ଜଣେ ସୁସାହିତ୍ୟିକ, ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗ, ଗଳ୍ପ, ଉପନ୍ୟାସ, ନାଟକ, କବିତା, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ଲେଖନୀ ଚାଳନା କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କର ସମାଲୋଚନାତ୍ମକ ପ୍ରବନ୍ଧମାନ ପ୍ରକାଶିତ ଏବଂ ପ୍ରଶଂସିତ ମଧ୍ୟ। ଆଜି ଆମେ ତାଙ୍କୁ, ଆଜିର ଅବସରରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ପ୍ରଫେସର ମଲ୍ଲିକଙ୍କୁ। ଏବଂ ଆଜିର ପାଠ୍ୟ ବିଷୟ ହେଉଛି ଯେ ଭାରତୀୟ ଭାଷା ପରିବାର। ମୁଁ ପ୍ରଫେସର ରମେଶ ଚନ୍ଦ୍ର ମଲ୍ଲିକ ସାର୍ଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ବିଷୟଟିକୁ ଉପସ୍ଥାପନ କରିବା ପାଇଁ ଅନୁରୋଧ କରୁଛି ପ୍ରଫେସର ରମେଶ ଚନ୍ଦ୍ର ମଲ୍ଲିକ ସାର। ନମସ୍କାର ନମସ୍କାର। ଏଇ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶା ଆନୁକୂଲ୍ୟରେ ଆଜି ଯେଉଁ ପାଠ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ବିଶେଷ କରି ୱେବିନାରରେ, ଆମେ ଆଜି ଯେଉଁ ଦୂରରେ ଥାଇକିରି ଆମେ ଯେଉଁ ପାଠପଢ଼ା ଆମେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ବିଶେଷ କରି ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇ ଅନୁଷ୍ଠାନକୁ, ଆଉ ପିଲାମାନଙ୍କୁ ସ୍ୱାଗତ କରୁଛି। ଆଉ ଘନଶ୍ୟାମ ବାବୁ, ଅମିତ ବାବୁ, ଆଉ ମ୍ୟାଡାମ ମାନଙ୍କୁ ମଧ୍ୟ, ସୁନୀତ ମ୍ୟାଡାମ, ଅନ୍ୟମାନେ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆମର ବିଷୟଟି ହେଉଛି ଭାରତୀୟ ଭାଷା ପରିବାର। ବନ୍ଧୁଗଣ ବା ପିଲାମାନେ, ଯେତେବେଳେ ଆମେ ଭାଷା ବିଷୟରେ କଥାବାର୍ତ୍ତା କରୁଛେ ଆଉ ଭାଷା ପରିବାର ବିଷୟରେ ଆମେ କଥାବାର୍ତ୍ତା କରୁଛେ, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେମିତି ମଣିଷର ଗୋଟେ ପରିବାର ଅଛି, ସେମିତି ଭାଷାର ମଧ୍ୟ ଗୋଟେ ପରିବାର ଅଛି। ତେବେ ଏ ପରିବାରର ପରିକଳ୍ପନା କାହିଁକି, ଆଉ ଏଇ ପରିବାର ସମ୍ପର୍କରେ ଆମେ ଜାଣିଲେ, ଭାଷାର ପରିବାର ସମ୍ପର୍କରେ ଆମର କ'ଣ ସବୁ ଉପକାର ଘଟିବ ଆମର ଯେଉଁ ଅଧ୍ୟୟନରେ, ବିଶେଷ କରି ଆମେ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏ ବିଷୟରେ ଆମେ ଯେଉଁ ଅଧ୍ୟୟନ କରୁଛେ, ଆମର କ'ଣ ଉପକାର ଘଟିବ ଯଦି ଆମେ ଭାରତୀୟ ଭାଷା ପରିବାର ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆଉ ଏ ବିଷୟରେ ଅଧିକ ଜାଣିବାକୁ ପାଇବା। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଏଇ ଯେଉଁ ଭାରତବର୍ଷ, ଭାରତବର୍ଷକୁ ଆମେ କହିଥାଉ ଗୋଟେ ଭାଷା ଭିତ୍ତିକ ବା ବହୁ ଭାଷାର ଦେଶ ହେଉଛି ଭାରତ। ତେଣୁ ବହୁ ଭାଷା ଭିତରେ ଯେଉଁ ବିବିଧତା ଭିତରେ ଏକତା, ଏଇ କଥାକୁ ଅନୁଧ୍ୟାନ କରିବା ପାଇଁ ଯେଉଁଭଳି ଭାବରେ ଗୋଟେ ସାଂସ୍କୃତିକ ପ୍ରେକ୍ଷାପଟରେ ଆମେ ପରସ୍ପର ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରି ଆଦିମ କାଳରୁ ଏ ଯାବତ ଆମେ ଜୀବନଯାପନ କରିଆସୁଛେ, ଏହାର ବିଶେଷତ୍ୱ ହେଉଛି କେବଳ ଭାଷା ଓ ଭାଷା ଭିତରେ ଥିବା ପାରସ୍ପରିକ ସମ୍ପର୍କ। ତେଣୁ ଏଇ ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ, ଏ ବିଷୟରେ ଆମକୁ ଅଧିକ ଜାଣିବା ପାଇଁ ଆମେ ଏ ପାଠଟି ପଢ଼ୁଛେ। ପ୍ରଥମ କଥା ହେଉଛି ପରସ୍ପର ଭିତରେ ଗୋଟିଏ ଭାଷା ଭିତରେ ଆଉ ଗୋଟିଏ ଭାଷାର ସମ୍ପର୍କ ବା ଯାକୁ ଆମେ କହୁଛୁ ସାମଞ୍ଜସ୍ୟ, ଆଉ ଅନ୍ୟ କ୍ଷେତ୍ରରେ ଦେଖିଲେ ତା ଭିତରେ ଥିବା ବୈଷମ୍ୟ। ତେଣୁ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଷାକୁ କିଭଳି ଭାବରେ ଭାଷାର ଗୋଟିଏ ଭାଷାର ଆଉ ଗୋଟିଏ ଭାଷାକୁ ଆଦାନ ପ୍ରଦାନ ଘଟିଛି, ଯାହାଫଳରେ ଆମେ ଗୋଟେ ବହୁଭାଷୀ ଦେଶରେ ଜୀବନଯାପନ କରୁଛେ। ଏବେ ମୁଁ ଆସୁଛି ପିଲାମାନେ ବା ବନ୍ଧୁଗଣ, ପିଲାମାନେ ତ କହିହବନି, ସମସ୍ତେ ମୋଠୁ ମଧ୍ୟ ଅଭିଜ୍ଞ ବନ୍ଧୁଗଣ ଅଛନ୍ତି, ତେଣୁ ମୁଁ ବନ୍ଧୁଗଣ ବୋଲି କହୁଛି ଆପଣମାନଙ୍କୁ ଯେ ଛାତ୍ରବନ୍ଧୁମାନେ ଏଟା ମନେ ରଖନ୍ତୁ ଯେ ଭାଷା ଗୋଟେ ସାଧାରଣ ଭାବରେ ଆମେ ବୁଝୁ ଯେ ଆମର କ'ଣ ନିଜର ଭାବକୁ ବିନିମୟ କରେ ଅନ୍ୟ ପାଖରେ, ଏଇଟା ହଉଛି ଗୋଟେ ଭାଷାର ଅତି ସାଧାରଣ ଆଉ ଗୋଟେ ସୂକ୍ଷ୍ମ ସଂଜ୍ଞା। କିନ୍ତୁ ଭାଷାର ଆଉ ଗୋଟେ ସଂଜ୍ଞା ହେଉଛି ଭାଷା ଆମର ପରିଚିତି, ଆମର ଆଇଡେଣ୍ଟିଟି। ଆଉ ତାକୁ ଯଦି ଭାଷା ବୈଜ୍ଞାନିକ ଦୃଷ୍ଟିରୁ ଭାଷାର ଆମେ ସଂଜ୍ଞା ନିରୂପଣ କରିବା, ତାହେଲେ ଏହାର ଗୋଟେ ସୂକ୍ଷ୍ମ ସଂଜ୍ଞା ହେବ ଅର୍ଥବୋଧକ ଧ୍ୱନି ଗୁଡିକର ସମାହାର ହଉଛି ଭାଷା। ଯୋଉ ଧ୍ୱନି ଅର୍ଥ ପ୍ରତିପାଦନ କରିବେ ତେବେ ଯାଇକି ତାକୁ ଯଦି ଆମେ ବୁଝିପାରିବା ତାହେଲେ ତାକୁ ଆମେ ଭାଷା ବୋଲି କହିପାରିବା। ଏଇଟା ହଉଛି ଭାଷାର ଗୋଟେ ସାଧାରଣ ସଂଜ୍ଞା। ଏବେ ଆସିବା ଭାଷା ପରିବାର କାହାକୁ କହିବା, ନା ମଣିଷର ଯେମିତି ଗୋଟେ ପରିବାର ଅଛି, ମୋର ଯେମିତି ହାତ ଗୋଡ଼ ମୁହଁ ନାକ ଯେମିତି ମଣିଷର ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଭାଷାର ମଧ୍ୟ ସେମିତି ଅଙ୍ଗ ଆଉ ପ୍ରତ୍ୟଙ୍ଗ ରହିଛି। ବିଶେଷ କରି ଭାଷାର କୋଉ ଗୁଡ଼ିକ ଆମର ଅଙ୍ଗ ମୁଖ୍ୟ ଅଙ୍ଗ, ନା ଭାଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଞ୍ଚଟି, ସେ କିଏ, ନା ପ୍ରଥମଟି ହେଉଛି ଧ୍ୱନି,
ଦ୍ୱିତୀୟଟି ହେଉଛି ଶବ୍ଦ, ତୃତୀୟଟି ହେଉଛି ପଦ, ଚତୁର୍ଥଟି ହେଉଛି ବାକ୍ୟ, ପଞ୍ଚମଟି ହେଉଛି ଅର୍ଥ, ଷଷ୍ଠଟି ହେଉଛି ଶୈଳୀ। ଯଦି ଏହିସବୁ ବିଷୟରେ ଆମର ସାଧାରଣ ଅବବୋଧ ରହିଥିବ ତେବେ ଭାଷା ପରିବାର ବିଷୟକୁ ଜାଣିବା ପାଇଁ ଆମକୁ ବେଶୀ କଷ୍ଟ ହେବ ନାହିଁ। ତେବେ ଧ୍ୱନି କ'ଣ? ଧ୍ୱନି ହେଉଛି ଆମେ ଯାହା ଉଚ୍ଚାରଣ କରୁଛେ, ଆମେ ଯାହା କହୁଛେ, ସେଟା ହେଉଛି ଧ୍ୱନି। କ'ଣ କହୁଛେ? ଆମେ ଯେତେବେଳେ କହୁଛେ ଯଦି ତାହା ଗୋଟେ ଅର୍ଥ ପ୍ରତିପାଦନ କରୁଛି ତାହେଲେ ଆମ କଥା ଅନ୍ୟ ଜଣେ ବୁଝିପାରୁଛି। ତାହେଲେ ଏଇ ଯୋଉ ଅର୍ଥବୋଧକ ଧ୍ୱନିର ସମାହାରଟି ହେଉଛି କ'ଣ? ନା ଶବ୍ଦ। ତେବେ ଧ୍ୱନି କ'ଣ? ଧ୍ୱନି ଆମେ ଯାହାକୁ ଉଚ୍ଚାରଣ କରୁଛେ ସେଟା ହେଉଛି ଧ୍ୱନି। ଆଉ ଏଇ ଉଚ୍ଚାରଣ ଧ୍ୱନିଟି ପୁଣି ତାକୁ ଗୋଟେ ଭାଗ କରି ଦିଆଯାଇପାରେ, ଗୋଟେ ହେଉଛି ସାର୍ଥକ ଧ୍ୱନି ଆଉ ଗୋଟେ ହେଉଛି ଅସାର୍ଥକ ଧ୍ୱନି। ଯିଏ ଅର୍ଥ ପ୍ରତିପାଦନ କଲା ସେ ସାର୍ଥକ, ଯିଏ ଅର୍ଥ ନ ପ୍ରତିପାଦନ କଲା ସେ ଅସାର୍ଥକ। ଯଦି ମୁଁ ଗୋଟେ କହିବି ଖା, ତମେ ବୁଝିପାରିବ। ଯଦି ମୁଁ କହି ଖାଲି କହିବି ଗ, ତମେ କିଛି ବୁଝିପାରିବନି। ଯଦି ମୁଁ କହିବି ଗଛ ତାହେଲେ ତମେ ବୁଝିପାରିବ। ଯଦି ମୁଁ କହିବି ଛଗ ତାହେଲେ ତମେ ବୁଝିପାରିବନି। ଏହାର କାରଣ ହେଉଛି ନାଇଁ, ଧ୍ୱନିର ଯଦି ସମାହାର ହବ ଆଉ ସେମାନେ ଗୋଟେ ଅର୍ଥ ପ୍ରତିପାଦନ କରୁଥିବେ, ତେଣୁ ସେଇଥିପାଇଁ ସାର୍ଥକ ଧ୍ୱନି ଆଉ ହେଉଛି ଅସାର୍ଥକ ଧ୍ୱନି। କିନ୍ତୁ ଆଉ ଟିକେ ବୃହତ୍ତର ଦୃଷ୍ଟିରୁ ବି ଆମର ତାକୁ କୁହାଯାଏ, ଗୋଟେ ହେଉଛି ଭାଷିକ ଧ୍ୱନି ଆଉ ଗୋଟେ ହେଉଛି ଭାଷଣ ଧ୍ୱନି। ହେଲେ ଭାଷିକ ବୋଲି କିଛି ନାହିଁ, ଆମର ବନ୍ଧୁମାନେ ଯୋଉ ସବୁ ଲେଖୁଛନ୍ତି ଏଟା ଗୋଟେ ପ୍ରମାଦପୂର୍ଣ୍ଣ ଗୋଟେ ଭ୍ରାନ୍ତି। କାହିଁକି ନା ଧ୍ୱନି ଯେତେବେଳେ ଉତ୍ପନ୍ନ ହେଇକି ବାହାରକୁ ଚାଲି ଆସିଲା, ଯୋଉ ମସ୍ତିଷ୍କର ଅବୟବ ବା ଏ ଯୋଉ ଫୁସ୍ଫୁସରୁ ଆରମ୍ଭ କରି ବା ଆମର ଯୋଉ ଶରୀରର ଭିତରୁ ଯାହାକୁ ଆମେ କୁହାଯାଏ ବାଗ୍ଯନ୍ତ୍ର ବୋଲି ଯୋଉ ରହିଛି, ଯେତେବେଳେ ବାୟୁଟା ଆସି ବିଭିନ୍ନ ସ୍ଥାନରେ ମାଡ଼ ହୋଇ ବା ବାଧାପ୍ରାପ୍ତ ହୋଇ ଯେତେବେଳେ ମୁଖଗହ୍ୱରରୁ ବାହାରି ଆସେ, ଯୋଉ ଧ୍ୱନି ଯୋଉ ପ୍ରକ୍ରିୟା ମାଧ୍ୟମ ଦେଇକିରି ଆସେ, ତାର ଯୋଉ ବିଧି ବ୍ୟବସ୍ଥା ଦେଇକିରି ଆସେ, ସେ ସମ୍ପର୍କରେ ବୈଜ୍ଞାନିକ ଅନୁଶୀଳନ କରୁଥିବା ବିଦ୍ୟାକୁ ଆମେ ଧ୍ୱନି ବିଜ୍ଞାନ କହୁ। କିନ୍ତୁ ପିଲାମାନେ ବା ବନ୍ଧୁଗଣ, ଯେତେବେଳେ ଆମେ କହିସାରୁ ସେତେବେଳେ ଆଉ ଏଇ ଧ୍ୱନି ବୈଜ୍ଞାନିକ ଅଧ୍ୟୟନର କିଛି ଆବଶ୍ୟକତା ନଥାଏ। ସେଠି କ'ଣ ଥାଏ ନା, ଯୋଉ ଧ୍ୱନି ଗୁଡାକ ଉତ୍ପନ୍ନ ହେଇଗଲା ସେ ବିଷୟରେ ତାକୁ ଆମେ ଧ୍ୱନି ନ କହି ତାକୁ ଆମେ ସ୍ୱନ କହିଥାଉ, ତାକୁ ହେଉଛି ଫୋନ୍ ବା ସ୍ୱନ। ତେଣୁ ଯୋଉ ଗୁଡାକ ଉତ୍ପନ୍ନ ହେଉଛି ଭିତରୁ ପ୍ରକ୍ରିୟା ଦେଇକିରି, ସେଇ ବିଦ୍ୟାକୁ ଆମେ ଧ୍ୱନି ବିଜ୍ଞାନ କହୁ। କିନ୍ତୁ ଯେତେବେଳେ ଉଚ୍ଚାରଣ ହେଇଗଲା, ସେ କେମିତି ଉଚ୍ଚାରଣ ହେଲା, କୋଉଠୁ ଉଚ୍ଚାରଣ ହେଲା, କୋଉଭଳି ପ୍ରକ୍ରିୟାରେ ଉଚ୍ଚାରଣ ହେଲା, କୋଉଠି ବାଧାପ୍ରାପ୍ତ ହେଲା, ସେଠି କେତେ ବାୟୁ ବାହାରିଲା, କେତେ ବାୟୁ ବାହାରିଲାନି, ତାକୁ ଧ୍ୱନି ବିଜ୍ଞାନ କହୁ। କିନ୍ତୁ ଯେତେବେଳେ ମୁଁ କଥାବାର୍ତ୍ତା କରୁଛି ବା ଆମେ କଥାବାର୍ତ୍ତା କରୁଛେ, ସେ କଥାବାର୍ତ୍ତାର ଧ୍ୱନି ବିଷୟରେ ଯେତେବେଳେ ଆମେ କଥାବାର୍ତ୍ତା କରୁ ତାକୁ ଆମେ ସ୍ୱନ କହୁ ବା ସ୍ୱନ ବୈଜ୍ଞାନିକ ଅଧ୍ୟୟନ କହୁ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱନ ବୈଜ୍ଞାନିକ ବା ସ୍ୱନ, ଯାହାକୁ ଆମେ ଧ୍ୱନି କହୁଛୁ ବା ଆମେ ଭାଷା ବିଜ୍ଞାନରେ ତାକୁ ସ୍ୱନ କହୁଛୁ। ତେଣୁ ସେତେବେଳେ ସ୍ୱନ ବିଷୟରେ ଆମେ ବା ଧ୍ୱନି ବିଷୟରେ ଆମେ କଥାବାର୍ତ୍ତା କରୁଛେ, ତାହେଲେ ଏ ଧ୍ୱନିଟା ଉଚ୍ଚାରଣ ହେଲା ପରେ କିଭଳି ପ୍ରକାରର ଉଚ୍ଚାରଣ ହେଉଛି ଆଉ କାଳକ୍ରମେ ସେ ଉଚ୍ଚାରଣର ପରିଣତି କେମିତି ଘଟିଛି ତାକୁ ଆମେ ଏଇ ଧ୍ୱନି ବୈଜ୍ଞାନିକ ପରିବର୍ତ୍ତନ ଦିଗରେ ଆମେ ଦେଖିଥାଉ। ଏଇ ଧ୍ୱନିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଭାଷା ପରିବାର ନିର୍ମାଣ କରିବା ପାଇଁ। କାହିଁକି ନା ଆମର ଯୋଉ ଭାଷାର ରହିଛି ରୂପ, ତାର ଗଢ଼ଣ ଆଉ ତାର ବୈଶିଷ୍ଟ୍ୟ, ସେଥିପାଇଁ ଏଇ ଯୋଉ ଫୋନୋଲୋଜି ଇଂରାଜୀରେ ଆମେ କହୁ ସ୍ୱନ ବିଜ୍ଞାନ, ସେ ସ୍ୱନ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ତାକୁ ଆମେ ଆସ୍ତେ ଆସ୍ତେ ଆଲୋଚନା କରିବା। ତାପରେ ଦ୍ୱିତୀୟଟି ହେଉଛି ଯୋଉ ଶବ୍ଦ ବା ଲେକ୍ସିକନ, କିନ୍ତୁ ଶବ୍ଦ ବିଷୟରେ ଶବ୍ଦଟା କେମିତି ଗଠନ ହେଉଛି, ଶବ୍ଦ ଗଠନ କରିବା ପାଇଁ ଓଡ଼ିଆରେ କ'ଣ ସବୁ କୌଶଳ ଆମେ ଅବଲମ୍ବନ କରୁଛେ ସେ ବିଷୟରେ ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ତାକୁ ଲେକ୍ସିକନ ବା ଲେକ୍ସିଲୋଲୋଜି ବା ତାକୁ କୋଷ ବିଜ୍ଞାନ ବା ଶବ୍ଦ ବୈଜ୍ଞାନିକ ଅନୁଶୀଳନ ଆମେ କହିଥାଉ। ତାପରେ ଆ ଶବ୍ଦଟା କ'ଣ ପିଲାମାନେ ବା ବନ୍ଧୁଗଣ ଜାଣିଲେ, ଯେଉଁ ଅର୍ଥବୋଧକ ଧ୍ୱନି ଯଦି ଏକରୁ ଏକାଧିକ ଧ୍ୱନି ସେଠି ସମାହାର ହେଲେ ତାହେଲେ ସେଇଟା ହେଲା ଶବ୍ଦ।
ଯେତେବେଳେ ସେ ଶବ୍ଦ ହେଇଗଲା, ଗଛ ଗୋଟିଏ ଶବ୍ଦ, ଘର ଗୋଟିଏ ଶବ୍ଦ, ପଦ ଗୋଟିଏ ଶବ୍ଦ, ହାତ ଗୋଟିଏ ଶବ୍ଦ, ନାକ ଗୋଟିଏ ଶବ୍ଦ, କାନ ଗୋଟିଏ ଶବ୍ଦ, ଓଠ ଗୋଟିଏ ଶବ୍ଦ, ଯିବା ଗୋଟିଏ ଶବ୍ଦ, ଆସିବା ଗୋଟିଏ ଶବ୍ଦ, ଏଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେବେ ତେବେ ଆମେ ତାର ପଦ ନିର୍ଦ୍ଧାରଣ କରିପାରିବା। ତାହେଲେ ପିଲେ ଏଇଠି ପଦଟି କ'ଣ, ଏଇଠି ଆସୁଛି ବ୍ୟାକରଣ କଥା। ସେ ପଦ ଗୁଡ଼ିକ ହେଉଛି ଆମର ବ୍ୟାକରଣିକ ପଦ। ସେ ବ୍ୟାକରଣିକ ପଦ କିଏ ନା, ବ୍ୟାକରଣିକ ପଦ ସହିତ ବ୍ୟାକରଣିକ ପଦ ଆମେ ଯେମିତି ବ୍ୟବହାର କରୁଛୁ, ସେ ବ୍ୟବହାରର ଯୋଉ ସ୍ନୁତ ବା ସଂଯୋଗ ସ୍ଥାପନ କେମିତି ଘଟୁଛି, ସେ ବିଷୟରେ ଯୋଉ ସବିଶେଷ ଅଧ୍ୟୟନ ବା ବୈଜ୍ଞାନିକ ଅଧ୍ୟୟନ, ତାକୁ ଆମେ କରୁଛୁ ପଦ ବିଜ୍ଞାନରେ ବା ରୂପ ବିଜ୍ଞାନରେ, ଯାହାକୁ ଇଂରାଜୀରେ ଆମେ କହୁଛୁ ମର୍ଫୋଲୋଜି। ତାହେଲେ ପଦ କ'ଣ ନା, ପଦ ବିଶେଷ ଗୋଟେ ପଦ, ବିଶେଷଣ ଗୋଟେ ପଦ, ସର୍ବନାମ ଗୋଟେ ପଦ, କ୍ରିୟା ଗୋଟେ ପଦ, କ୍ରିୟା ବିଶେଷଣ ଗୋଟେ ପଦ, ଅବୟ ଗୋଟେ ପଦ। ଏକୁ ଯେତେବେଳେ ଆମେ ବ୍ୟବହାର କରିକିରି ଦେଖୁଛୁ, କ'ଣ ଦେଖୁଛୁ ନା, ଆମର ଲିଙ୍ଗ ଦେଖୁଛୁ, କାରକ ଦେଖୁଛୁ, ବଚନ ଦେଖୁଛୁ, ବିଭକ୍ତି ଏଇ ସବୁ ଗୁଡ଼ାକ ଯେତେବେଳେ ଆମେ ବା ସର୍ବନାମ ଏଇ ସବୁ ଗୁଡ଼ାକ ଯେତେବେଳେ ଆମେ ବ୍ୟବହାରରେ ଦେଖୁଛୁ, ତାହେଲେ ଏ ପଦ ଭିତରେ ଏସବୁ ପାଠ ଆମେ ଆଲୋଚନା କରିଥାଉ, ଯାହାକୁ ଆମେ ପଦ ବିଜ୍ଞାନ କହୁ। ତାପରେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଦ କେମିତି, ଯୋଉ ଶବ୍ଦ କେମିତି ତିଆରି ହୁଏ, ଆଉ ପଦ ଭିତରେ ପଦର ସମ୍ବନ୍ଧ କେମିତି ଥାଏ, ପଦ ମଧ୍ୟ କେମିତି ଗଠନ ହୁଏ, ଯାହାକୁ ତମେ ସନ୍ଧି ସମାସ ଏଇ ଯୋଉ କଥା ସବୁ କହୁଛ, ଆଉ ପରାପଦ ଆଉ ପୂର୍ବପଦ କଥା କହୁଛ। ଏ କଥାଟା କାହିଁକି କହୁଛି ବନ୍ଧୁଗଣ, ମୁଁ ଯେତେବେଳେ ପରବର୍ତ୍ତୀ ଗୋଟିଏ ଭାଷା ପରିବାରର ବୈଶିଷ୍ଟ୍ୟ ଆଲୋଚନା କରିବି, ତାହେଲେ ଏଇ ଭିତ୍ତିରେ ଏଇ ପାଞ୍ଚଟି ଆଉ ଛଅଟି ଯୋଉ ଉପାଦାନ ମୁଁ ଆପଣମାନଙ୍କ ଆଗରେ ରଖୁଛି, ଧ୍ୱନି ଶବ୍ଦ ପଦ ଆଉ ବାକ୍ୟ ଶୈଳୀ ଆଉ ଅର୍ଥ, ୟାକୁ ହିଁ ନେଇକିରି ଏଇ ପାଞ୍ଚଟି ଉପାଦାନକୁ ଛଅଟି ଉପାଦାନକୁ ଆମେ ଆଧାର କରିକିରି ଗୋଟେ ଭାଷା ପରିବାରର ଯୋଉ ବୈଶିଷ୍ଟ୍ୟ ଆଉ ବୈଚିତ୍ର ଆମେ ତାକୁ ନିରୂପଣ କରିପାରିବା। ତେବେ ବାକ୍ୟ କ'ଣ ନା, ବାକ୍ୟ ହେଉଛି ପଦର ସମାହାର ନୁହଁ, ଗୋଟେ ସାର୍ଥକ ଉକ୍ତି ଆମେ ଯାହା କହୁଛୁ, ଯୋଉ ଯଦି ଉକ୍ତି ଆମର ଗୋଟେ ସାଧିତ ହେଲା, ତାହେଲେ ସେଟା ହେଉଛି ବାକ୍ୟ। ବହୁ ବନ୍ଧୁମାନେ କହୁଛନ୍ତି ପଦ ମିଶିକିରି, ଏକାଧିକ ପଦ ମିଶିକିରି ଗୋଟେ ଅର୍ଥ ପରିପ୍ରକାଶ କଲେ ବାକ୍ୟ। ମୁଁ କହିବି ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି, ଦେଖିଲେ କିଛି ବାଟ ପରେ ଗୋଟେ ଇଲେକ୍ଟ୍ରିକ ସବଷ୍ଟେସନ ଅଛି, ସେଠି ଲେଖା ହେଇଛି ବିପଦ। ଏ ବିପଦଟା ଗୋଟିଏ ଶବ୍ଦ, କିନ୍ତୁ ଏଇଟା ମଧ୍ୟ ଗୋଟିଏ ବାକ୍ୟ। ସେମିତି ଖା ଗୋଟିଏ ଶବ୍ଦ ଗୋଟିଏ ବାକ୍ୟ, ଆ ଗୋଟିଏ ଶବ୍ଦ ଗୋଟିଏ ବାକ୍ୟ, ଯା ଗୋଟିଏ ଶବ୍ଦ ଗୋଟିଏ ବାକ୍ୟ। ତେଣୁ ଏ ବାକ୍ୟର ଯୋଉ ସଂଜ୍ଞାଟି ନିରୂପଣ କରାଗଲା, ଯାହା ଆମର ଗୋଟେ ସାର୍ଥକ ଉକ୍ତି ସାଧିତ କଲା, ସେ ହେଉଛି ବାକ୍ୟ। ପୁଣି ବାକ୍ୟର ଗୋଟେ ପ୍ରକାର୍ଯ୍ୟ ଆଉ ହେଉଛି ଗଢ଼ଣ। ଗଢ଼ଣ ଦୃଷ୍ଟିରୁ ଆମେ ସରଳ, ଜଟିଳ, ଯୌଗିକ ଓ ଜଟିଳ ଏମିତି ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରକାର୍ଯ୍ୟ ଦୃଷ୍ଟିରୁ ମଧ୍ୟ ଭାଷାକୁ ବା ବାକ୍ୟକୁ ଆମେ ବିଭିନ୍ନ ପ୍ରକାରର ନାସ୍ତିବାଚକ, ଆସ୍ତିବାଚକ, ଆଦେଶମୂଳକ, ବିସ୍ମୟ ସୂଚକ ଏମିତି ଆମେ ବାକ୍ୟ କରିଛୁ। ତେଣୁ ଏଇ ଯେତେବେଳେ ବାକ୍ୟ, ଆଉ ଗୋଟେ ହେଉଛି ପିଲେ କ'ଣ ନା, ଅର୍ଥ। ଅର୍ଥଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶବ୍ଦ ଅଛି ମାନେ ତାର ଗୋଟେ ଅର୍ଥ ଅଛି, ଆଉ ସେ ଅର୍ଥର ପୁଣି ଅର୍ଥ ସମ୍ପ୍ରସାରିତ ହୁଏ, ଅର୍ଥ ସଙ୍କୋଚନ ହୁଏ, ତମେ ଏ ବିଷୟରେ ସବୁ ଜାଣିଥିବ ବୋଲି ମୋର ଧାରଣା। ଏବେ ଆସିବା ଏଇ ଯୋଉ ପାଞ୍ଚଟି ଅବୟବ ସମ୍ପର୍କରେ ଆମେ ଚର୍ଚ୍ଚା କଲେ, ଧ୍ୱନି ଶବ୍ଦ ପଦ ଆଉ ବାକ୍ୟ ଆଉ ଅର୍ଥ ଆଉ ରୂପ ଯାହାକୁ ପଦ ବୋଲି କୁହାଗଲା। ତେଣୁ ୟାର ସବୁ ବୈଶିଷ୍ଟ୍ୟ ବା ୟାର ବ୍ୟବହାର ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଆର ପ୍ରକାର୍ଯ୍ୟ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଗୋଟିଏ ଭାଷା ସହିତ ଆଉ ଗୋଟିଏ ଭାଷାକୁ ଯଦି ଆମେ ତୁଳନା କରିବା, ତାହେଲେ ଦେଖିବା ଗୋଟିଏ ଭାଷାର ଏଇସବୁ ବ୍ୟବହାର ଅନ୍ୟ ଭାଷାଠାରୁ କିଛି ସାମଞ୍ଜସ୍ୟ ରହିଛି, କିଛି ପାର୍ଥକ୍ୟ ରହିଛି। ଯେମିତି ମଣିଷର ଗୋଟେ ପରିବାର ଅଛି, ସେମିତି ସେ ପରିବାରରେ ଆମର ବ୍ୟକ୍ତି ବିଶେଷର ରୂପଗତ ସାମଞ୍ଜସ୍ୟ ଅଛି, ଆଉ ଗୁଣଗତ ମଧ୍ୟ ସାମଞ୍ଜସ୍ୟ ଅଛି। ରୂପଗତ ବୈଷମ୍ୟ ରହିଛି, ଆଉ ଗୁଣଗତ ମଧ୍ୟ ବୈଷମ୍ୟ ରହିଛି। ସେଇଥିପାଇଁ ଆମେ ଗୋଟେ ପରିବାର ଆମର ଆମେ ନିର୍ମାଣ କରିପାରିଛେ। ସେଇ ଏକା ପ୍ରକାରର ଗୋଟେ ଭାଷାର ରୂପ ଆଉ ଗୁଣ ଯଦି ଅନ୍ୟ ଭାଷାର ରୂପ ଆଉ ଗୁଣ ସେଥିରେ ମିଶିଲା, ତାହେଲେ ସେ ଗୋଟେ ଭାଷା ପରିବାର ହେଲା। ପିଲେମାନେ ଏଥରକ ବୁଝିଗଲେ
ଭାଷା କ'ଣ ଆଉ ଭାଷା ପରିବାର କ'ଣ। ଏବେ ଆସିବା ଭାରତୀୟ ପରିପ୍ରେକ୍ଷୀରେ ଭାଷା ପରିବାର କଥା। ମୁଁ ପୃଥିବୀ ପରିପ୍ରେକ୍ଷୀକୁ ଯାଉନି, ଯଦି ବିଷୟଟି ଆମର ରହିଛି ଯେହେତୁ ଭାରତୀୟ ଭାଷା ପରିବାର, ମୁଁ ସେ ଭାରତୀୟ ଭାଷା ପରିବାରକୁ କେନ୍ଦ୍ରିତ କରିକିରି ଆମେ ଆଲୋଚନା କରୁଛେ। ତମେ ଆମେ ସମସ୍ତେ ଦେଖିଛେ ବା ସମସ୍ତେ ଜାଣିଛେ ଭାରତରେ ବିଭିନ୍ନ ପ୍ରକାରର ଲୋକ ସବୁ ଅଛନ୍ତି, ଗୋରା ଅଛନ୍ତି, ଶ୍ରାବଣ ବର୍ଣ୍ଣର ଲୋକ ଅଛନ୍ତି, ମଧ୍ୟ କଳା ରହିଛନ୍ତି, ଡେଙ୍ଗା ରହିଛନ୍ତି, ଗେଡ଼ା ଲୋକ ରହିଛନ୍ତି। ତାଙ୍କର ସବୁ ଶାରୀରିକ ଅବୟବ ମଧ୍ୟ ଏକା ପ୍ରକାର ନୁହେଁ, ଭିନ୍ନ ଭିନ୍ନ। କିଏ ପାହାଡ଼ିଆ ଅଞ୍ଚଳରେ ରହୁଛି, କିଏ ସମତଳ ଅଞ୍ଚଳରେ ରହୁଛନ୍ତି, କିଏ ନଦୀ ଅବବାହିକାର ଉପରେ ରହୁଛନ୍ତି। ତେଣୁ ଏଇ ଯୋଉ ଆମର ବସତି ସ୍ଥାପନ ତା ସାଥିରେ ଭାଷାର ମଧ୍ୟ ଗୋଟେ ସମ୍ପର୍କ ରହିଛି। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ଭାରତରେ ମୁଖ୍ୟତଃ ପାଞ୍ଚଟି ଭାଷା ପରିବାର ଆମେ ଚିହ୍ନଟ କରିଛୁ, ମୁଖ୍ୟ ଭାଷା ପରିବାର। ଯେମିତିକି ଓଡ଼ିଶାରେ ମଧ୍ୟ ତିନୋଟି ଭାଷା ପରିବାର ରହିଛି। ତେଣୁ ସେ ପାଞ୍ଚଟି ଭାଷା ପରିବାର କିଏ, ତା ପ୍ରଥମ ହଉଛି ଇଣ୍ଡୋ ୟୁରୋପିଆନ। ସେ ଇଣ୍ଡୋ ୟୁରୋପିଆନକୁ ଆମେ ତିନି ଭାଗରେ ପୁଣି ବିଭକ୍ତ, ତିନୋଟି ଶାଖାରେ ବିଭକ୍ତ ହେଇଛି। ଗୋଟେ ହଉଛି ଇଣ୍ଡୋ ଆରିଆନ, ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହଉଛି ଇରାନିଆନ, ଇରାନୀୟ ଭାଷା, ଆଉ ଗୋଟିଏ ହଉଛି ଜର୍ମାନିକ ଭାଷା। ତେବେ ଭାରତୀୟ ଆର୍ଯ୍ୟ ଭାଷାର ହଉଛି ଆମ ଓଡ଼ିଆ ଭାଷାର ମୂଳଟି ରହୁଛି ସେ ଇଣ୍ଡୋ ୟୁରୋପିଆନ ଭାଷାର ଭାରତୀୟ ଆର୍ଯ୍ୟ ଭାଷା ଶାଖା ଭିତରୁ। ତେଣୁ ଭାରତୀୟ ଆର୍ଯ୍ୟ ଭାଷାର ଲୋକ ସଂଖ୍ୟା ଭାରତରେ ସବୁଠାରୁ ବେଶୀ। ଯଦି ମାନବ ସମ୍ବଳ ବିଭାଗ ଯୋଉ 2001ରେ ଯୋଉ ତାଙ୍କର ଗଣନା କରିଛନ୍ତି, ସେ ଗଣନା ଅନୁସାରେ ଭାରତରେ ପାଞ୍ଚଟି ମୁଖ୍ୟ ଭାଷା ପରିବାର ରହିଛି ଆଉ ତାର ଲୋକ ସଂଖ୍ୟା ହାରାହାରି 77% ଲୋକ ଆମର ଭାରତୀୟ ଆର୍ଯ୍ୟ ଭାଷା କୁହନ୍ତି। ତାହେଲେ ସେ ଭାରତୀୟ ଆର୍ଯ୍ୟ ଭାଷା କିଏ? ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଅହମିଆ, ପଞ୍ଜାବୀ, ନେପାଳୀ, ଏହିସବୁ ଭାଷା ଗୁଡ଼ିକ ହଉଛି ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଗତ। ଏମିତି 21ଟି ଭାଷା ଅଛି ପିଲାମାନେ। ତାପରେ ଆସୁଛେ ଆମେ ଇରାନିଆନ, ଇରାନୀୟ ଭାଷା ପରିବାରର ଭାଷା ଲୋକ ସଂଖ୍ୟା ମାତ୍ର ହଉଛି 23,000 ଭାରତରେ, ମାତ୍ର 23,000 ଭାଷା ଭାରତରେ। ଏ ମାନବ ସମ୍ବଳ ଯୋଉ ଅଛି ଆମର ମାନବ ସମ୍ବଳ ବିଭାଗର ଯୋଉ ତଥ୍ୟ ରହିଛି ସେ ତଥ୍ୟ ଅନୁସାରେ ମାତ୍ର 23,000 ଲୋକ କଥାବାର୍ତ୍ତା କରନ୍ତି ଇରାନିଆନ ଭାଷା। ସେ ଇରାନିଆନର ଦୁଇଟି ଭାଷାର ମୁଁ ଉଦାହରଣ ଦେବି, ଗୋଟେ ହଉଛି ଆରବିକ ଆଉ ଗୋଟେ ହଉଛି ପୋସ୍ତୋ। ତେଣୁ ସେ ଆରବିକ ଭାଷା ଆମ ଦେଶରେ ବହୁତ କମ୍ ଲୋକ କଥାବାର୍ତ୍ତା କରନ୍ତି। ଯୋଉ ପାର୍ସୀ ଲୋକମାନେ ଅଛନ୍ତି, ବିଶେଷ କରି ସେ ପାର୍ସୀ ଲୋକମାନେ, ପର୍ସିଆନ ଲୋକମାନେ ଆମର ଇରାନିଆନ ଭାଷା ପରିବାର ଅନ୍ତର୍ଗତ ଭାଷା ବ୍ୟବହାର କରନ୍ତି। ତାପରେ ଜର୍ମାନିକ, ବନ୍ଧୁଗଣ ମାନେ ଆମେ ଯୋଉ ଇଂରାଜୀ ଯାହାର ମାତୃଭାଷା, ସେ ଇଂରାଜୀ ମାତୃଭାଷା ଆମ ଦେଶରେ 226,000 ଲୋକ ଆମର କହୁଛନ୍ତି ଇଂରାଜୀ ତାଙ୍କର ମାତୃଭାଷା। ତେଣୁ ସେ ଇଂରାଜୀ କହୁଥିବା ଲୋକଙ୍କର ସେ ଯୋଉ ଭାଷା ପରିବାରଟି ହେଉଛି ଜର୍ମାନିକ। ଏବେ ଆସିବା ଆମେ ଇଣ୍ଡୋ ୟୁରୋପିଆନ ଭାଷା ପରିବାର ସମ୍ପର୍କରେ ସୂଚନା ଦେଲେ, ଏବେ ଆସିବା ଦ୍ୱିତୀୟ ଭାଷା ପରିବାରଟି ହେଉଛି ଦ୍ରାବିଡ଼। ତେଣୁ ଦ୍ରାବିଡ଼ ଭାଷା ସମ୍ପର୍କରେ ଯେତେବେଳେ ଆମେ କହୁଛେ, ତାହେଲେ ଆମେ ସମସ୍ତେ ଜାଣିଛେ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଏସବୁ ମୁଖ୍ୟ ମୁଖ୍ୟ ହେଉଛି ଦ୍ରାବିଡ଼ ଭାଷା। ସେଥିରେ ଆମ ଓଡ଼ିଶାରେ କୁଇ, କୁବି, ମଣ୍ଡା, ରେମୋ, ଏସବୁ ଗଦବା, ଇଏ ହେଉଛି ଗୋଟିଏ ଗୋଟିଏ ଦ୍ରାବିଡ଼ ମୂଳୀୟ ଭାଷାର ବା ଦ୍ରାବିଡ଼ ଭାଷାର ଉଦାହରଣ। ସେହିଭଳି ଭାବରେ ଦ୍ରାବିଡ଼ ଭାଷାକୁ ପୁଣି ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ସେ ହେଉଛି କ'ଣ, ଦକ୍ଷିଣ ଦ୍ରାବିଡ଼, ଉତ୍ତର ଦ୍ରାବିଡ଼ ଆଉ କେନ୍ଦ୍ର ଦ୍ରାବିଡ଼। ତେଣୁ ସେହିଭଳି ଆଉ ଗୋଟିଏ ଭାଷା ପରିବାର ହେଉଛି, ତେଣୁ ଦ୍ୱିତୀୟ ମାନେ ଦ୍ରାବିଡ଼ ଭାଷା ବିଷୟରେ ଯଦି କହିବା, ତାହେଲେ 17ଟି ଦ୍ରାବିଡ଼ ଭାଷା ଆମର ଭାରତରେ ରହିଛି, ମୁଖ୍ୟ ପ୍ରମୁଖ ଭାଷା 17, ତାପରେ ଗୌଣ ଭାଷା ଏକାଧିକ ଭାଷା ରହିଛି। ତେଣୁ ସେହିଭଳି ଆମେ ଅଷ୍ଟ୍ରୋ ଏସିଆଟିକ୍ ଗୋଟେ ହେଉଛି ଭାଷା ପରିବାର। ସେ ଯେଉଁ ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର, ସେଥିରେ 14ଟି ମୁଖ୍ୟ ଭାଷା ରହିଛି। ଯେଉଁ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ,
ଗୋଟେ ହେଉଛି ମୁଣ୍ଡା ଆଉ ଗୋଟେ ହେଉଛି ମନ୍ଥମେର। ସେ ମୁଣ୍ଡା ଆଉ ମନ୍ଥମେର ଏଇ ଯୋଉ ଉଭୟ ଭାଷା ସବୁ ରହିଛନ୍ତି, ସେତେବେଳେ ସାନ୍ତାଳ, ହୋ, କୋଲ୍ହ, ଏଇ ସବୁ ସଉରା ଏଇସବୁ ଭାଷା ହେଉଛି ଆମର କ'ଣ ନା ଅଷ୍ଟ୍ରିକ ବା ଦ୍ରାବିଡ଼ ବା ଭୁଲ କହିଲି ମୁଣ୍ଡା ଭାଷାର ପରିବାରର ଭାଷା। ଆଉ ଗୋଟିଏ ରହୁଛି ଟିବେଟୋ ବର୍ମାନ, ଯେଉଁ ଟିବେଟୋ ବର୍ମାନ ଭାଷା ସଂଖ୍ୟା ଆମର ଏକାଧିକ 66। ସେ ଟିବେଟୋ ବର୍ମାନ ଭାଷା ଭିତରେ ଆମର ରହିଛି ବୋଡ଼ୋ, ଆଉ ରହିଛି ଆମର ଆଦି ଆଙ୍ଗାମୀ ନାଗା, ଏଇସବୁ ଯେଉଁ ଭାଷା ରହିଛି ଆମର ନାଗାଲ୍ୟାଣ୍ଡରେ, ଯେଉଁ ତ୍ରିପୁରାରେ ଯେଉଁ ଭାଷା ସବୁ କଥାବାର୍ତ୍ତା କରନ୍ତି ଲୋକମାନେ, ସେମାନେ ସବୁ ହେଲେ ଏଇ ଟିବେଟୋ ବର୍ମାନ ଭାଷା ପରିବାର ଅନ୍ତର୍ଗତ। ଆଉ ଶେଷ ଭାଷା ପରିବାରଟେ ହେଉଛି ସେମିଟୋ ହେମାଟିକ, ଯେଉଁ ସେମିଟୋ ହେମାଟିକ ଭାଷା ଯେଉଁ ରହିଛି ସେ ଭାଷାଟି ପରିବାର ଯେଉଁ ରହିଛି ସେଥିରେ ମଧ୍ୟ ଆମର ଗୋଟିଏ ଭାଷା ଆମେ କଥାବାର୍ତ୍ତା କରୁଛୁ ଯେଉଁଟା ହେଉଛି ଆରବିକ। ତେଣୁ ଇରାଡିଆନରେ ଆଉ ସେମିଟୋ ହେମାଟିକ ଭିତରେ ମଧ୍ୟ ଗୋଟେ ସୁସମ୍ପର୍କ ଆମର ରହିଛି। ବୋଲେ ମାନେ ଏଇଟା ହେଲା ଗୋଟେ ସାଧାରଣ କଥା ଯେ ଭାରତରେ ଆମର 5ଟି ଭାଷା ପରିବାର ରହିଛି, ଆଉ ସେ 5ଟି ମୁଖ୍ୟ ଭାଷା ପରିବାରର ନାଁ ହେଉଛି ଇଣ୍ଡୋ ୟୁରୋପିଆନ, ଦ୍ରାବିଡ଼ିଆନ, ଅଷ୍ଟ୍ରୋ ଏସିଆଟିକ, ଟିବେଟୋ ବର୍ମିଜ, ସେମିଟୋ ହେମାଟିକ। ଏଇ 5ଟି ଭାଷା ପରିବାରରେ ସମୁଦାୟ ହେଉଛନ୍ତି 122ଟି ଭାଷା, ଯାହାକୁ ଆମର ସରକାରୀ ସ୍ୱୀକୃତ ମିଳିଛି। ଆଉ ତାଙ୍କୁ ଭିତରୁ 22ଟି ହେଉଛି ଆମର ସିଡ୍ୟୁଲ ଲାଙ୍ଗୁଏଜ ବା ସମ୍ବିଧାନର ଅନୁସୂଚୀରେ ଯୋଉ ରହିଛି ଅଷ୍ଟମ ଅନୁସୂଚୀରେ ତାକୁ ଆମେ ରଖିଛେ। ତେଣୁ ଆଉ 100ଟି ହେଉଛି ନନ୍ ସିଡ୍ୟୁଲ, ସେମାନେ ଅଣ ଅନୁସୂଚିତ ଆଉ ହେଉଛି ସୂଚିତ, ଯାହାକୁ ଆମେ କହୁଛୁ ସାମ୍ବିଧାନିକ ଭାଷା 122। 122ରୁ 22ଟିକୁ ଆମେ ଯୋଉ ଆଧୁନିକ ମଡର୍ନ ଇଣ୍ଡିଆନ ଲାଙ୍ଗୁଏଜ ଭାବରେ ଆମେ ସ୍ୱୀକୃତ ପ୍ରଦାନ କରିଛେ, ଯୋଉ ବିଷୟରେ ତମେମାନେ ଜାଣିଛ, ଯୋଉଟା ଆସାମିଜ, ବେଙ୍ଗଲୀ, ବୋଡ଼ୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀରୀ, କାନାଡ଼ା, କୋଙ୍କଣୀ, ମୈଥିଳୀ, ମାଲାୟାଲାମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ, ଏଇଗୁଡ଼ାକ ଯୋଉ ରହିଲେ ଆମର ଏଇସବୁ ଭାଷା, ଏମାନେ ରହିଲେ 22ଟି ଆମର କ'ଣ ନା ସିଡ୍ୟୁଲ ଲାଙ୍ଗୁଏଜ, ଯୋଉ ସମ୍ବିଧାନ ସ୍ୱୀକୃତ ଭାଷା, ଆଉ ଯୋଉ ଭାଷାରେ ଆମର ସବୁ ଅଫିସର କାର୍ଯ୍ୟକ୍ରମ ବା ଆମେ ସବୁ ଆମର ଟେଲିଭିଜନ ଆଉ ଆମର ଦୂରଦର୍ଶନ ବା ରେଡିଓ, ଖବରକାଗଜ, ବହି ଲେଖାପଡ଼ା ସବୁ ଏହି ଭାଷାରେ ଆମେ କରୁଛୁ, ବା ପ୍ରଶାସନ ଏହି ଭାଷାରେ ସବୁ ଚାଲିବା ପାଇଁ ନୀତି ନିୟମ ସବୁ ରହିଛି। ତେଣୁ ଏବେ ଆସିବା ଆମେ ଓଡ଼ିଶା ପରିପ୍ରେକ୍ଷୀରେ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖୁଛେ ତାହେଲେ ଓଡ଼ିଶାରେ ଯୋଉ ପଣ୍ଡିତ ନୀଳକଣ୍ଠ ଦାସ, ବିଜୟ ପ୍ରସାଦ ମହାପାତ୍ର, ପ୍ରଫେସର ପଞ୍ଚାନନ ମହାନ୍ତି, ଏମାନେ ଯୋଉ ଗବେଷଣା, ଏଇ ଗବେଷଣାରୁ ସେମାନେ କହୁଛନ୍ତି ଯେ ଯେ ଓଡ଼ିଶାରେ ଗୋଟେ ତ୍ରିବେଣୀ ସଙ୍ଗମ ଘଟିଛି। ସଙ୍ଗମଟା ଥିଲେ କ'ଣ ନା ତିନିଟା ମହା ସାଂସ୍କୃତିକ ସ୍ରୋତ ଆଉ ତାଙ୍କର ଭାଷା ପରିବାର ଓଡ଼ିଶାରେ ଚିହ୍ନଟ କରାଯାଇଛି। ସେ 3ଟି ମୁଖ୍ୟ ଭାଷା ପରିବାର ହେଉଛି ସେ ଇଣ୍ଡୋ ୟୁରୋପିଆନ ବା ଇଣ୍ଡୋ ଆରିଆନ, ଭାରତୀୟ ଆର୍ଯ୍ୟ ଭାଷା ଯୋଉ ଓଡ଼ିଆ ଭାଷା ଆମେ କଥାବାର୍ତ୍ତା କରୁଛେ, ଆଉ ଗୋଟିଏ ହେଉଛି ଦ୍ରାବିଡ଼ ଭାଷା ଯୋଉଟା କୁଇ, କୁବି, ରେମୋ, ଗଦବା, ମଣ୍ଡା ଏଇସବୁ ଭାଷା ଓଡ଼ିଶାରେ ବିଶେଷ କରି କୋରାପୁଟ ଅଞ୍ଚଳରେ, ରାୟଗଡ଼ା ଅଞ୍ଚଳରେ ଆମେ କଥାବାର୍ତ୍ତା କରୁଛେ। ଆଉ ଗୋଟେ ରହୁଛି ଅଷ୍ଟ୍ରୋ ଏସିଆଟିକ ବା ମୁଣ୍ଡା ଭାଷା, ଯୋଉଟା ସାନ୍ତାଳ, ହୋ, କୋଲ୍ହୋ, ଭୂମିଜ ଏଇସବୁ ଭାଷା, ସଉରା ଏଇ ଯୋଉ ଭାଷା ସବୁ ଆମର ରହିଲା, ବା ପାରେଙ୍ଗା ଏଇ ଯୋଉ ଭାଷା ରହିଲା। ତେଣୁ ତାହେଲେ ତ୍ରିବେଣୀ ସଙ୍ଗମଟା କ'ଣ, ଏଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଚରା ଉଚରା କରିବା। ତେବେ ଏବେ ଆମେ ଯେତିକି ଆମେ ପଢ଼ିଲେ ତା ଭିତରୁ କ'ଣ ଆପଣମାନେ ନ ବୁଝିପାରୁଛନ୍ତି ଗୋଟିଏ ଦୁଇଟା ପ୍ରଶ୍ନ ମୋତେ ପଚାରନ୍ତୁ, ତାପରେ ମୁଁ ଯିବି ଭାଷା ପରିବାରର ବୈଶିଷ୍ଟ୍ୟ ବା ବୈଚିତ୍ର୍ୟ ବିଷୟରେ ଆମେ ସବୁ ଆଲୋଚନା କରିବା, ପୁରା ଶେଷରେ ଆଲୋଚନା କରିବା। ସାର୍ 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 ଗୋଟେ ସେକେଣ୍ଡ ସାର୍, ପ୍ରଫେସର ରମେଶ ସାର୍, ସାର୍ ଆମେ ଆଲୋଚନା ପରେ ଯାଇ ଡିସ୍କସ୍ କରିବା ଶେଷରେ, ଶେଷରେ ଆମେ ଠିକ୍ ଅଛି, ଚାଲ ଆଜ୍ଞା ସାର୍, ହଁ ଠିକ୍ ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆମେ ଶେଷରେ ଏ ବିଷୟରେ ଆମେ ଆଲୋଚନା କରିବା, ଆମେ ପାଠ୍ୟକ୍ରମ ଶେଷରେ ଯାହା ପିଲାଙ୍କର ପ୍ରଶ୍ନ ଥିବ ତାକୁ ଡିସ୍କସ୍ କରିବା ସାର୍। ହଁ ଆଜ୍ଞା ସାର୍, ହଁ ତେବେ
ପିଲା ମାନେ ଏଇ ଯୋଉ ଭାଷା ସମ୍ପର୍କରେ ମୁଁ ପରିଚୟ ଦେଲି, ଭାଷା ସମ୍ପର୍କରେ କହିଲି, ତେଣୁ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉ ପାଞ୍ଚଟି ଛଅଟି କଥା କହିଲି, ସେମାନଙ୍କର ଧ୍ୱନି, ସେମାନଙ୍କର ଶବ୍ଦ, ସେମାନଙ୍କର ବାକ୍ୟର ଯୋଉ ଗଠନ, ତାଙ୍କର ଯୋଉ ରୂପ ବା ପଦବୈଜ୍ଞାନିକ ଯୋଉ ନୀତି ନିୟମ ଶୃଙ୍ଖଳା, କେମିତି ଗୋଟିଏ ଭାଷା ଠାରୁ ବା ଗୋଟିଏ ଭାଷା ପରିବାର ଠାରୁ ଆଉ ଗୋଟିଏ ଭାଷା ପରିବାରର ବୈଚିତ୍ର୍ୟ ବା ସ୍ୱତନ୍ତ୍ର ପ୍ରତିପାଦନ କରେ। ଏକଥା ଜାଣି ପିଲାମାନେ ଯେତେବେଳେ ଏଇଠି ମୁଁ ଉଦାହରଣ ଗୋଟେ ଦୁଇଟା ଦେଇକିରି ତା ଭିତରକୁ ଆମେ ପ୍ରବେଶ କରିବା। ଓଡ଼ିଆରେ ଗୋଟେ ପିଲା ଶବ୍ଦକୁ ଆମେ ନେବା, ଯଦି ପିଲା ଶବ୍ଦଟିକୁ ଆମେ ଦେଖିବା ତାହେଲେ ପିଲା ଶବ୍ଦଟି ଆମେ ଓଡ଼ିଆର ଯିଏ ଭଉଣୀ ଭାଷା ସବୁ ରହିଛନ୍ତି, ଭଗ୍ନୀ ଭାଷା ରହିଛନ୍ତି, ଯାହାକୁ ଆମେ କହୁଛୁ କଗ୍ନେଟ୍, ସେ ଓଡ଼ିଆର ଭଗ୍ନୀ ଭାଷା ହେଲେ ବଙ୍ଗଳା, ଅହମିଆ, ମୈଥିଳୀ, ଏ ତିନୋଟି ହେଉଛି ଓଡ଼ିଆର ଭଗ୍ନୀ ଭାଷା। ତେଣୁ ଏ ପିଲା ଶବ୍ଦଟି ତମେ ବଙ୍ଗଳାରେ ପାଇବନି, ତମେ ଅହମିଆରେ ପାଇବନି, ତମେ ମୈଥିଳୀରେ ପାଇବନି, ତାହେଲେ ଏ ଓଡ଼ିଆକୁ ଏ ପିଲା ଶବ୍ଦଟା ଆସିଲା କୁଆଡ଼ୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଇ ଶବ୍ଦଟା ଆସିଲା ଆମେ କେମିତି ଦେଖିବା? ୟାକୁ ଯେତେବେଳେ ଆମର ପଡ଼ୋଶୀ, ଆମର ଦକ୍ଷିଣରେ ଥିବା ଭାଷା ବା ଆମ ଓଡ଼ିଶାରେ କହୁଥିବା ଜନଜାତିଙ୍କର ଭାଷା ସହିତ ଯଦି ଆମେ ତୁଳନା କରିବା ତାହେଲେ ଦେଖିବା କୁହିରେ ପିଲା ଶବ୍ଦ ଅଛି, କୁଭିରେ ପିଲା ଶବ୍ଦ ଅଛି, ତେଲୁଗୁରେ ପିଲା ଶବ୍ଦ ଅଛି, ମଣ୍ଡାରେ ପିଲା ଶବ୍ଦ ଅଛି, ତାମିଲରେ ପିଲା ଶବ୍ଦ ଅଛି, ମାଲାୟାଲମରେ ପିଲା ଶବ୍ଦ ଅଛି, କନ୍ନଡ଼ରେ ପିଲା ଶବ୍ଦ ଅଛି, ତାହେଲେ ଆମର ଗୋଟେ ସ୍ପଷ୍ଟ ଧାରଣା ହେଇଗଲା ଯେ ଏ ଶବ୍ଦଟା ଯେହେତୁ ଏଇ ପରିବାରର ବା ଦ୍ରାବିଡ଼ ପରିବାରର ବହୁ ଭାଷାରେ ବ୍ୟବହୃତ ହେଉଛି, ତାହେଲେ ଏ ନିଶ୍ଚିତ ଭାବରେ ଆମର ଧାର ଉଦ୍ଧାର ସୂତ୍ରରେ ଆମର ଓଡ଼ିଆ ଭାଷାକୁ ପ୍ରବେଶ କରିଛି। ଯଦି ଏହାର ମୂଳଟା ସଂସ୍କୃତ ହେଇଥାନ୍ତା ତାହେଲେ ଏ ଓଡ଼ିଆରେ ଯେମିତି ରହିଛି ସେମିତି ଅହମିଆ, ସେମିତି ମୈଥିଳୀ, ସେମିତି ବଙ୍ଗଳା, ଏ ସବୁ ଭାଷାରେ ଥାନ୍ତା। ତେଣୁ ଏଇ ଯୋଉ ପଦ୍ଧତିକୁ ଭାଷା ବିଜ୍ଞାନରେ କୁହାଯାଏ ତୁଳନାତ୍ମକ ପଦ୍ଧତି ବା କମ୍ପାରେଟିଭ ମେଥଡ। ତେଣୁ ଏଇ ତୁଳନାତ୍ମକ ପଦ୍ଧତିକୁ ଅବଲମ୍ବନ କରି ଯୋଉ 1860-70ରୁ 80 ଶତକରେ ଚାର୍ଲସ ବର୍ନର, ଜାକବ ଗ୍ରିମ୍ସ, କ୍ରାସମ୍ୟାନ ଆଉ ରାସ୍ତ ମସ୍କ ରାସ୍କ, ଏଇ ଯୋଉ 4 ଜଣ ଗୋଟେ ଧ୍ୱନି ବିଜ୍ଞାନର ନିୟମ ସବୁ ପ୍ରଣୟନ କରିଥିଲେ। ଏହାର ମୁଖ୍ୟ ପୁରୋଧା ଥିଲେ ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସ ଯେତେବେଳେ ଶକୁନ୍ତଳାକୁ କାଳିଦାସଙ୍କର ଇଂରାଜୀକୁ ଅନୁବାଦ କଲେ, ସେ ଦେଖିଲେ ବହୁତ ସଂସ୍କୃତ ଶବ୍ଦ ସାଥିରେ ଇଂରେଜୀ ଶବ୍ଦର ବା ଗ୍ରୀକ୍ ଶବ୍ଦର ସମତୁଲ୍ୟ ବା ସମାନ ଭାବର ସବୁ ସମତୁଲ୍ୟତା ରହିଛି। ଯେତେବେଳେ ସେ ଦେଖିଲେ ଏ ସମତୁଲ୍ୟତା ରହିଛି, ତାର ପରବର୍ତ୍ତୀ କାଳରେ ଯୋଉ ନୂତନ ବ୍ୟାକରଣକାର ମାନେ ଯେତେବେଳେ ୟୁରୋପରେ ସେମାନେ ଆଲୋଚନା ଆରମ୍ଭ କଲେ ବା ଜର୍ମାନରେ ଆରମ୍ଭ କଲେ, ଏଇମାନେ ଆମର ଜାକବ ଗ୍ରିମ୍ସ ବା ଚାର୍ଲସ ବର୍ନର ଆଉ ଗ୍ରାସମ୍ୟାନ, ଏଇମାନେ ସବୁ ଭାରତୀୟ ଆର୍ଯ୍ୟ ଭାଷାର ଧ୍ୱନି ନିୟମ ସବୁ ପ୍ରଣୟନ କଲେ। ଯେମିତି କ ତ କ ଫ ଥ ଖରେ ପରିଣତ ହବ, ଫ ଥ ଖ ବ ଦ ଗରେ ପରିଣତ ହବ, ଯେତେବେଳେ ଧ୍ୱନି ଯେତେବେଳେ ପରିବର୍ତ୍ତନ ସବୁ ହେଉଛି। ଏଠି ଗୋଟେ ଉଦାହରଣ ଦେଲେ ହବ ଯେ ସଂସ୍କୃତର ପିତର ଏ ଯୋଉ ପଟା ଇଂରାଜୀକୁ ଫରେ ପରିଣତ ହେଲା, ଯୋଉଟା ହେଲା ଫାଦର। ସେମିତି ଇଂରାଜୀ ସଂସ୍କୃତର ତ୍ରୟ ଯୋଉ 3 କହୁଛ ସେଟା ତଟା ଇଂରାଜୀରେ 3, ଏ ତଟା ଥରେ ପରିଣତ ହେଲା। କାହିଁକି ହେଲା? ନା ଆଖର ସବୁ ଯୋଉ ରହିଛି ଅଘୋଷ ଆଉ ଅଳ୍ପ ପ୍ରାଣ, ସଘୋଷ ଅଳ୍ପ ପ୍ରାଣ ଆଉ ସଘୋଷ ମହାପ୍ରାଣ ଆଉ ଅଘୋଷ ମହାପ୍ରାଣ, ଏଇ ଯୋଉ କେମିତି ଧ୍ୱନି ଉଚ୍ଚାରଣ ହଉଛି, କୋଉ ଧ୍ୱନି ଉଚ୍ଚାରଣ ହେଲେ କେତେ ସେ ବାୟୁ ବା ତାର ଯୋଉ ନିଷ୍କାସନ ହଉଛି, ତେଣୁ ଏଇସବୁ ନିୟମକୁ ଦେଖିକିରି ସେମାନେ କଣ କଲେ, ଏଇ ଯୋଉ ଧ୍ୱନି ବୈଜ୍ଞାନିକ ନିୟମ ବା ଧ୍ୱନି କେମିତି ପରିବର୍ତ୍ତନ ହଉଛି ସେଇ ନିୟମ ସବୁ କଲେ। ତେଣୁ ଏହାକୁ ଆଧାର କରିକି ଯେତେବେଳେ ଭାରତୀୟ ଆର୍ଯ୍ୟ ଭାଷାର ଏ ଯୋଉ ଧ୍ୱନି ନିୟମ ନିର୍ଦ୍ଧାରିତ ହେଲା,
ସେହିଭଳି ଭାବରେ ଦ୍ରାବିଡ଼ ଭାଷାରେ ମଧ୍ୟ ଧ୍ୱନିର ବ୍ୟବହାର ରହିଛି, ସେହିଭଳି ମଧ୍ୟ ଆମର ମୁଣ୍ଡା ଭାଷାର ଧ୍ୱନିର ବ୍ୟବହାର ରହିଛି। ସେଇ ବ୍ୟବହାର ଭିତରେ ଯେଉଁ ବିଶେଷତ୍ୱ ତାଙ୍କ ଭିତରେ ରହିଲା, ସେଇ ବିଶେଷତ୍ୱ ଗୁଡ଼ିକ ଆଜି ଆମେ ଏଠି ଆଲୋଚନା କଲେ କ'ଣ ହବ ନା, ଗୋଟିଏ ଭାଷାର ଯେଉଁ ବୈଶିଷ୍ଟ୍ୟ କାହିଁକି ଅନ୍ୟ ଭାଷା ଠାରୁ, ଗୋଟିଏ ଭାଷାର ବିଶେଷତ୍ୱ ଅନ୍ୟ ଭାଷା ଠାରୁ କାହିଁକି, ସେ କଥା ସ୍ପଷ୍ଟ ହେଇଯିବ। ସମସ୍ତେ ତମେ ଜାଣିଛ ଯେ ଓଡ଼ିଆରେ ଯେତେବେଳେ ଆମେ ଲିଙ୍ଗ ବିଷୟରେ କଥାବାର୍ତ୍ତା କରୁଛେ, ତାହେଲେ ଆମେ କହୁଛେ ସୁନ୍ଦର ପୁଅ ଆଉ ସୁନ୍ଦର ଝିଅ। କିନ୍ତୁ ଯେତେବେଳେ ହିନ୍ଦୀରେ ଏଇଭଳି କଥା ଘଟୁଛି, ତାହେଲେ ଆମେ ଯଦି ଓଡ଼ିଆରେ କହୁଛେ ରାମ ଗୋଟିଏ ପିଲା ସୀତା ଗୋଟିଏ ପିଲା, ବା ରାମ ଯାଉଛି ସୀତା ଯାଉଛି, କିନ୍ତୁ ହିନ୍ଦୀରେ ଏ କଥା ହବନି। ହିନ୍ଦୀରେ ରାମ ଯାତା ହେ ସୀତା ଜାତି ହେ, ତେଣୁ ଏ ଯୋଉ ସୀତା ପାଇଁ ତାଙ୍କର କ୍ରିୟାରେ ମଧ୍ୟ, ତେଣୁ ଏଇ ନୀତି ଏହାର ସମ୍ଭବ ନୀତି ନିୟମ ଗୋଟେ ଶୃଙ୍ଖଳା ରହିଛି, କେହି ବେନିୟମ କୋଉଠି ଘଟେ ନାହିଁ। ତେଣୁ ଭାରତୀୟ ଆର୍ଯ୍ୟ ଭାଷାର ଯୋଉ ବିଶେଷତ୍ୱ, ଏବେ ସେଇ ବିଶେଷତ୍ୱ ଗୁଡିକ ଆମେ ଆଜି ଆଲୋଚନା କରିବା। ତମର ଯୋଉ ପାଠ୍ୟକ୍ରମରେ ଦିଆଯାଇଛି ବିଶେଷ କରି ଭାରତୀୟ ଆର୍ଯ୍ୟ ଭାଷାର ବିଶେଷତ୍ୱ ସମ୍ପର୍କରେ ବେଶୀ ଉଦାହରଣ ଦିଆଯାଇଛି, କିନ୍ତୁ ଦ୍ରାବିଡ଼ ମୁଣ୍ଡା ଆଉ ଯୋଉ ରହିଛି ଆମର ଟିବିଟୋ ବର୍ମାନ ଆଉ ସେମିଟୋ ହାମେଟିକର କୌଣସି ଉଦାହରଣ ଏ ସମ୍ପର୍କରେ ଦିଆଯାଇ ନାହିଁ। ତେବେ ମୁଁ ସେଇ ବିଷୟରେ ବେଶୀ ଆଲୋଚନା କରିବି। ଏବେ ଆମେ ଗୋଟିଏ କଥା ଦେଖିବା ଯେ ଭାରତୀୟ ଆର୍ଯ୍ୟ ଭାଷା ଯେତେବେଳେ ତାର ଉତ୍ପତ୍ତି ଘଟୁଛି, ତାହେଲେ ତାର ତିନୋଟି ଶାଖା ଦେଇକିରି ସେ ଆସୁଛି। ଗୋଟିଏ ସମସ୍ତେ ଜାଣିଛ ପିଲାମାନେ, ଯେମିତି ମଣିଷର ଗୋଟେ ବୟସ ରହିଛି, ମଣିଷ ଯେତେବେଳେ ଜନ୍ମ ହଉଛି ଶିଶୁ ପିଲା, ତାର କ୍ରମେ କ୍ରମେ ସେ ଆସିକିରି ପିଲା, ପିଲାରୁ ତାର କିଶୋର ଅବସ୍ଥା ହେଲା, ତାର ଯୁବକ ଅବସ୍ଥା ହବ, ଯୁବକରୁ ପ୍ରୌଢ, ପ୍ରୌଢରୁ ବାର୍ଦ୍ଧକ୍ୟ, ସବୁ ବିଭିନ୍ନ ଅବସ୍ଥା ରହିଛି। ସେମିତି ଭାଷା ଯେତେବେଳେ ତାର ଉତ୍ପତ୍ତି ଘଟେ, ତାର ବିଭିନ୍ନ ସ୍ତର ଦେଇକିରି ସେ ଆସେ। ତେଣୁ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ଦେଇକିରି ତାକୁ ଆମେ ଆଲୋଚନା କରି ଆସିଛେ। ଆମର ଭାଷା ବିଜ୍ଞାନୀ ମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ବିଶେଷ କରି ପ୍ରଫେସର କାରେଡ଼ନା, ଆମର ଓଡ଼ିଆର ଜଣେ ଖ୍ୟାତନାମା ପ୍ରଫେସର ସତ୍ୟସ୍ୱରୂପ ମିଶ୍ର, ଏବେ ଯୋଉ ଆଜିର ଦିନରେ ଯୋଉ ଇଣ୍ଡୋ ଆର୍ୟନ ଭାଷା ବା ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ସବିଶେଷ ଆଲୋଚନା ହଉଛି, ସେ କାରେଡ଼ନା ଆଉ ମାସିକା ଏ ଦୁଇ ଜଣ ଯାକ ହଉଛନ୍ତି ବିଖ୍ୟାତ ଲୋକ। ତାଙ୍କ ଭିତରେ ଆହୁରି ବହୁତ ବଡ ଲୋକ ବି ଅଛନ୍ତି, ତେଣୁ ଏ ଦୁଇ ଜଣ ତାଙ୍କର ଆଲୋଚନା ଆଜି ପର୍ଯ୍ୟନ୍ତ ବା ଏବେ ପ୍ରସ୍ତାବିତ ତାଙ୍କ ମତକୁ କେହି ଖଣ୍ଡନ କରିନାହାନ୍ତି। ତେଣୁ ସେମାନେ କ'ଣ କରିଛନ୍ତି, ଏକ ତିନି ଭାଗରେ ବିଭକ୍ତ କଲାବେଳେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ସେମାନେ ଖ୍ରୀଷ୍ଟପୂର୍ବ 500, ସେଇ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ସେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ଆଉ ଖ୍ରୀଷ୍ଟାବ୍ଦ 1000ରୁ ଏପର୍ଯ୍ୟନ୍ତ ଏଇଟା ହେଉଛି ଆମର ଆଧୁନିକ ଭାଷା। ତେଣୁ ଏଇ ଯୋଉ ତିନୋଟି ସ୍ତର ଆସିଛି, ପ୍ରଥମ ସ୍ତରଟି ହେଉଛି ବୈଦିକ ସଂସ୍କୃତ ବା ସଂସ୍କୃତ ବା ଲୌକିକ ସଂସ୍କୃତ, ତାପରେ ଆସୁଛି ଯୋଉ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ସେଥିରେ ଆସୁଛି ପାଲି ଆଉ ଅପଭ୍ରଂଶ। ତେଣୁ ପାଲି ଆଉ ଅପଭ୍ରଂଶ ଇଏ ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ତାପରେ ଆସୁଛି ଓଡ଼ିଆ, ଅହମିଆ, ବଙ୍ଗଳା, ମୈଥିଳୀ ଆଉ ଅନ୍ୟାନ୍ୟ ସବୁ ଭାଷା, ସେମିତି ତାଙ୍କର ପର ନିଜ ନିଜର ପ୍ରାକୃତରୁ ସେମାନେ ଆଧୁନିକ ଭାଷା ହେଇଛନ୍ତି। ତେବେ ଏଇ ଯୋଉ ପାଠକୁ ଆମେ ଯେତେବେଳେ ଅଧ୍ୟୟନ କରୁଛୁ, ଆମର ଜଣେ ଭାଷା ବିଜ୍ଞାନୀଙ୍କ ନାଁ ଏଠି କହିଲେ ବେଶୀ ପ୍ରଯୁଜ୍ୟ ହେବ, ସେ ହେଉଛନ୍ତି ଫର୍ଡିନାଣ୍ଡ ଡି ସସୁର। ସସୁର ଏଇ ଯୋଉ ଭାଷା କେମିତି ଅଧ୍ୟୟନ କରିବ ତା ପାଇଁ ଦୁଇଟି ସୂତ୍ର ସେ ଆମକୁ ପ୍ରଦାନ କଲେ। ସେ ସୂତ୍ର ଗୁଡିକ ଦୁଇଟି ଯାକ ହଉଛି, ଗୋଟେ ସିଙ୍କ୍ରୋନିକ ଷ୍ଟଡି ଆଉ ଗୋଟେ ହଉଛି ଡାଇକ୍ରୋନିକ ଷ୍ଟଡି। ଏଇ ଯୋଉ ସିଙ୍କ୍ରୋନିକ ଷ୍ଟଡି ହେଉଛି ଗୋଟିଏ ଭାଷାର ସମକାଳିକ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟଖଣ୍ଡ ଭିତରେ ରଖି ଗୋଟେ ଭାଷାର ବୈଜ୍ଞାନିକ ଅନୁଶୀଳନ କରାଯିବ। ସେମିତି ଗୋଟେ ଭାଷାର ଯୋଉ କାଳାନୁକ୍ରମିକ ଆଲୋଚନା କରାଗଲେ ତାକୁ ଆମକୁ କୁହାଯିବ କ'ଣ ନା, ଡାଇକ୍ରୋନିକ ବା କାଳାନୁକ୍ରମିକ। ଯଦି ଆମେ ଓଡ଼ିଆ ଭାଷାର ଯୋଉ
ପ୍ରାଚୀନରୁ ଆଜି ପର୍ଯ୍ୟନ୍ତ ତାର କ୍ରମ ବିକଶିତ ରୂପକୁ ଅଧ୍ୟୟନ କରି ଆସିବା ତାହେଲେ ସେ ବିଭାଗଟି ଯିବ କ'ଣ ନା ଗୋଟେ ଐତିହାସିକ କ୍ରମ ବିବର୍ତ୍ତନ ଡାଇକ୍ରୋନିକ ଅଧ୍ୟୟନ ହବ କିନ୍ତୁ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧିର ଭିତରେ ରଖିକି ଧରାଯାଉ ପ୍ରାଚୀନ ସମୟ ଭିତରେ ରଖିଲେ ଯେଉଁ ଚର୍ଚ୍ଚା ଗୀତିକା ସମ୍ପର୍କରେ ରଖିଲେ ସେଇଟା ହେଉଛି ଏକକାଳିକ ଯଦି ଆଜିର ଭାଷା ସମ୍ପର୍କରେ ଚର୍ଚ୍ଚା କଲେ ସେଇଟା ମଧ୍ୟ ଏକକାଳିକ ଯଦି ଭଞ୍ଜ ଯୁଗର ଭାଷା ସମ୍ପର୍କରେ ଚର୍ଚ୍ଚା କଲେ ସେଇଟା ମଧ୍ୟ ଏକକାଳିକ ପଞ୍ଚଶଖା ଯୁଗର ଭାଷା ଆଲୋଚନା କଲେ ତାକୁ ମଧ୍ୟ ଆମେ ଏକକାଳିକ ବା ସମକାଳିକ ବା ସାରଳାଙ୍କ ସମୟରେ ରଖିଲେ ତାକୁ ମଧ୍ୟ ଏକକାଳିକ ବା ସମକାଳିକ କୁହାଯିବ କିନ୍ତୁ ପ୍ରଥମରୁ ଏପର୍ଯ୍ୟନ୍ତ ତାର ଯଦି କ୍ରମ ବିକଶିତ ଯଦି ଆଲୋଚନା କରାଯିବ ବୈଜ୍ଞାନିକ ଅନୁଶୀଳନ ତାକୁ ତାହେଲେ କୁହାଯିବ ଡାଇକ୍ରୋନିକ ଷ୍ଟଡି ତେଣୁ ଏବେ ଏଇ ଯୋଉ ଡାଇକ୍ରୋନିକ ଆଉ ସିଙ୍କ୍ରୋନିକ ଏଇ ଦୁଇଟାର ପଦ୍ଧତିକୁ ଅବଲମ୍ବନ କରି ଯେତେବେଳେ କଥିତ ଭାଷାକୁ ଆଧାର କରିକିରି ଯୋଉ ଆଲୋଚନା ସବୁ ଆରମ୍ଭ ହେଲା ଯୋଉ ଭାଷା ବିଜ୍ଞାନୀ ମାନେ ଯେତେବେଳେ ଆଲୋଚନା କଲେ ସେ ଆଲୋଚନାରେ ସେମାନେ କ'ଣ ଦେଖିଲେ ନା ଆର୍ଯ୍ୟ ଭାଷାରେ ଭାରତୀୟ ଆର୍ଯ୍ୟ ଭାଷାରେ ଅଘୋଷ ଅଳ୍ପ ପ୍ରାଣ ଅଘୋଷ ମହାପ୍ରାଣ ସଘୋଷ ଅଳ୍ପ ପ୍ରାଣ ଓ ସଘୋଷ ମହାପ୍ରାଣ ଅର୍ଥାତ୍ ଓଡ଼ିଆରେ ମୁଁ କହି ରଖେ କ ଖ ଗ ଘ ଏଇ ଯୋଉ ଉଚ୍ଚାରଣ କରୁଛ ଯୋଉ ଧ୍ୱନି ସେଇ ଧ୍ୱନି ଗୁଡିକ ଭାରତୀୟ ଆର୍ଯ୍ୟ ଭାଷାରେ ଦେଖିବାକୁ ମିଳିଲା ତେଣୁ ସେଥିରେ ଆଉ କ'ଣ ଦେଖିବାକୁ ମିଳିଲା ନା ଯେତେବେଳେ ଏଇ ଯୋଉ କକୁ ନେଇକିରି ଉଚ୍ଚାରଣକୁ ନେଇକିରି ଯୋଉ ଧ୍ୱନି ଗୁଡିକ ସବୁ ଆମେ ଉଚ୍ଚାରଣ କରୁଛେ ତାକୁ କହିଦେଲେ କେନ୍ତୁମ୍ ଆଉ ଯୋଉ ଗୁଡିକ ସକୁ ନେଇକିରି ଉଚ୍ଚାରଣ କଲା ଯୋଉ ତାଳବ୍ୟ ସହ ମୃଦନ୍ୟ ସହ ଦନ୍ତ୍ୟ ସହ ଆମର ତାଳବ୍ୟ ଆଉ ମୃଦନ୍ୟ ଏହାର ପାର୍ଥକ୍ୟ ସଂସ୍କୃତରେ ଥିଲେ ମଧ୍ୟ ଆଜିର ଓଡ଼ିଆରେ ନାହିଁ ତେଣୁ ଏଇ ଯୋଉ କଥା ଗୁଡାକ ଦେଖାଗଲା ତାକୁ ସେ ସମୟରେ ଯେତେବେଳେ ପ୍ରାଚୀନ ଏଇ ଯୋଉ ଉଚ୍ଚାରଣକୁ ବା ସହର ଯୋଉ ଉଚ୍ଚାରଣ ପାର୍ଥକ୍ୟ ତାକୁ ସତମ ବୋଲି କହିଲେ କିନ୍ତୁ ଆଉ ସତମ ଏମିତି ଦୁଇ ଭାଗରେ ସେମାନେ ବିଭକ୍ତ କରିନେଲେ ଆଉ କ'ଣ ଦେଖିଲେ ନା ଅଘୋଷ ସଘୋଷ ଏହା ଭିତରେ ମଧ୍ୟ ପାର୍ଥକ୍ୟ ରହିଛି କୋଉଥିରେ ନା ଭାରତୀୟ ଆର୍ଯ୍ୟ ଭାଷାରେ ତେଣୁ ଓଡ଼ିଆରେ ଉଦାହରଣ ଦେବା ହେଲେ ପାଟ କହିଲେ ଯାହା ବୁଝୁଛି ପାଟ କହିଲେ ଆମେ ସେୟା ବୁଝୁନେ ତେଣୁ ପାଟ ଆଉ ବାଟ ତେଣୁ ଦିଟା ଦିଟା ଅଲଗା କିନ୍ତୁ ଏଇ ପାଟଟା ଯଦି ଅଘୋଷ ଏଇ ବାଟଟା ବଟା ହଉଛି ସଘୋଷ ତେଣୁ ସେଇ ଅଘୋଷ ଧ୍ୱନି ବ୍ୟବହାର ହେଲା ସଘୋଷ ଧ୍ୱନି ମଧ୍ୟ ବ୍ୟବହାର କରାଗଲା ସେମିତି ତାନ ଦାନ ପଣ ବଣ ଯୋଉ ସଘୋଷ ଅଘୋଷ ଏକା ମାନେ ସଘୋଷ ଧ୍ୱନି ଭାରତୀୟ ଆର୍ଯ୍ୟ ଭାଷାରେ ଦେଖିବାକୁ ମିଳିଲା ଅଘୋଷ ଧ୍ୱନି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଦେଖିବାକୁ ମିଳିଲା ଭାରତୀୟ ଆର୍ଯ୍ୟ ଭାଷାରେ କ'ଣ ଦେଖିବାକୁ ମିଳିଲା ଆଉ ନା ଯୁକ୍ତ ସ୍ୱର ଯାହାକୁ ଆମେ ଡିପ୍ ଥଙ୍ଗ ବୋଲି କହୁଛୁ କିନ୍ତୁ ସେ ଡିପ୍ ଥଙ୍ଗର ପାଇଁ ସେମାନେ ଲିପି ମଧ୍ୟ ରହିଲା ଯାହାକୁ ଅଇ ଔ ତମେ କହୁଛ କିନ୍ତୁ ଓଡ଼ିଆରେ ଏସବୁ କଥା ଦେଖାଗଲା ନାହିଁ କାହିଁକି ନା ସେଇ ଯୋଉ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କଥା ପାଲି କଥା ଆମେ ଆଲୋଚନା କଲେ ସେ ପାଲି ବା ପ୍ରାକୃତରେ କ'ଣ ହେଇଗଲା ଯୋଉ ଗୌରବ ଗୌରବ କୌରବ କୌରବ କୌଣସି କୌଣସି ସେଇଭଳି ପ୍ରକାର ଔଷଧ ଔଷଧ ବା ଔଷଧ ଏଇ ଯୋଉ ଧ୍ୱନି ଗୁଡାକରେ ଯୋଉ ଯୁକ୍ତ ଧ୍ୱନି ସେମାନେ ସରଳୀକରଣ ହେଇକିରି ସବୁ ଏକକ ଧ୍ୱନିରେ ପରିଣତ ହେଲେ ତେଣୁ ସେଇଥିପାଇଁ ଓଡ଼ିଆରେ ଆଜି ସଂଯୁକ୍ତ ସ୍ୱର ନାହିଁ ଏହାର ଐତିହାସିକ ପ୍ରମାଣ ରହିଛି କାହିଁକି ନା ଆଜିର କଥା ନୁହେଁ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଭିତରେ ଯେତେବେଳେ ପାଲି ସାହିତ୍ୟ ଲେଖା ହେଉଛି ପାଲିରେ ଗଦା ଗଦା ସାହିତ୍ୟରେ ସେଥିରେ ଅଇ ଆଉ ଔ ଏ ଦୁଇଟା ଧ୍ୱନିର ଉଚ୍ଚାରଣ ଆମକୁ ଦେଖିବାକୁ ମିଳେ ନାହିଁ ଯୋଉଟାର ଉଦାହରଣ ଚର୍ଚ୍ଚା ଗୀତିକା ମଧ୍ୟ ସାରଳା ମହାଭାରତ ମଧ୍ୟ ସାରଳାଙ୍କ ମହାଭାରତରେ କୌରବ କୌରବରେ ପରିଣତ ହେଇଛି ଯେମିତି ମୌନ ମୌନରେ ପରିଣତ ହେଇଛି ଏମିତି ଅନେକ ଉଦାହରଣ ଆମର ରହିଛି ସାରଳା ମହାଭାରତରେ କିନ୍ତୁ କିଛି ବନ୍ଧୁ ଆଜିକା ଦିନରେ ଦୃଢ଼ତାର ସହିତ କୌଣସି ଭାଷା ବୈଜ୍ଞାନିକ ଅଧ୍ୟୟନ ନକରି ଧ୍ୱନି ବୈଜ୍ଞାନିକ ଅଧ୍ୟୟନ ନକରି ସେମାନେ କହୁଛନ୍ତି ଓଡ଼ିଆରେ ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱର ଅଛି ଏ କଥାଟି ଆଦୌ ଗ୍ରହଣୀୟ ହେଉନାହିଁ ଆମେ ସମସ୍ତେ ଯଦି ଉଚ୍ଚାରଣ କରି ଦେଖିବା ଆମେ କେହି ଐରାବତ ଉଚ୍ଚାରଣ କରିକିରି ପାରିବା ନାହିଁ ସମସ୍ତେ ଅଇଟା
ଇଏରେ ହର୍ଷେଇକାର ତା ଭିତରେ ଗୋଟେ ଇଏଟା ଆସିବ ଅ ଇ ସେମିତି ଔଷଧଟା ଅ ଉ ଏଇଟା ହେଉଛି ଗୋଟେ ସ୍ୱରର ଅନୁକ୍ରମ ତେଣୁ ଏ ବିଷୟରେ ବିଶେଷ ଚର୍ଚ୍ଚା କରିବା ପାଇଁ ସମୟ ମିଳିବନି ତେଣୁ ଏଇ ଯେଉଁ ପାର୍ଥକ୍ୟଟା ଆଜି ଓଡ଼ିଆରେ ଦେଖାଯାଉଛି ତାର ପ୍ରାଚୀନ ରୂପ ରହୁଛି ଆମର ସେହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ ଆମର ଏଇ ଗଲେଣି ଆଉ କ'ଣ ହେଉଛି ନା ଯୁକ୍ତ ଧ୍ୱନି ମୁଁ ଧ୍ୱନି ବିଷୟରେ କଥାବାର୍ତ୍ତା କରୁଛି ପିଲେ ମୁଁ ଶବ୍ଦ ବିଷୟରେ କଥାବାର୍ତ୍ତା କରୁନାହିଁ କି ଲିପି ବିଷୟରେ କଥାବାର୍ତ୍ତା କରୁନାହିଁ ମୁଁ କେବଳ ଧ୍ୱନି ଯୁକ୍ତ ଧ୍ୱନି ଯୋଉ ସ୍କ ଯୋଉ ଅବ୍ଦ ଯୋଉ ଏଇ ଯୋଉ ସବୁ ଯୁକ୍ତ ଧ୍ୱନି ରହିଛି କ ଖ ଏଇ ଯୋଉ ସବୁ ଯୁକ୍ତ ଧ୍ୱନି ସବୁ ଆମର ରହିଛି ଅସ୍ଖ ଏଇ ଯୋଉ ସବୁ ଯୁକ୍ତ ଧ୍ୱନି ଆମର ସବୁ ରହିଛି ଏହା ମଧ୍ୟ କ'ଣ ଭାରତୀୟ ଆର୍ଯ୍ୟ ଭାଷାରେ ଥିଲା ଆମର ମଧ୍ୟ ରହିଛି ଆଉ ଗୋଟେ ବିଶେଷତ୍ଵ ଏଇଟା ଧ୍ୱନି କଥା ଗଲା ଏବେ ଯଦି ଆମେ ପଦ କଥା ବିଚାରଣ କରିବା ତାହେଲେ ଯୋଉ ପ୍ରପରା ଅପ୍ ସମ ଯୋଉ ତୁମେ କହୁଛ ଉପସର୍ଗ ଏଇ ଉପସର୍ଗ ପୂର୍ବ ପଦ ଲଗେଇକିରି ପରପଦ ଲାଗିକିରି ଆମର ରହିଛି କୋଉଠି ଭାରତୀୟ ଆର୍ଯ୍ୟ ଭାଷାର ଶବ୍ଦ ଗଠନର ଗୋଟେ ସବୁଠାରୁ ବିଶେଷତ୍ଵ ସବୁଠାରୁ ବୈଶିଷ୍ଟ୍ୟ ହେଉଛି ପୂର୍ବ ପଦ ଆଉ ପରପଦ ଲଗେଇକିରି ପଦ ଗଠନ କରିବା ଯେମିତି ତମମାନେ ଅନେକ ଓଡ଼ିଆରେ ଯୋଉ ଶବ୍ଦ ଗଠନ ହେଉଛି ସବୁ ପୂର୍ବ ପଦ ଆଉ ପରପଦ ଲାଗିକିରି ଆମେ କରୁଛେ ଜୟ ବିଜୟ ବି ଲଗେଇଦେଲା ବେଳକୁ ଉପସର୍ଗ ସେଠି ଆମର ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ତିଆରି ହେଇଗଲା ସେମିତି ପରପଦ ଗାଈ ଗାଇଆଳ ଏମିତି ଅନେକ ଉଦାହରଣ ଓଡ଼ିଆରେ ମିଳିପାରିବ ପାଣି ଲଗେଇକିରି ବହୁତ ଶବ୍ଦ ଆମର ତିଆରି ହେଇପାରୁଛି ସେମିତି ଗିରି ଲଗେଇକିରି ଦାଦାଗିରି ଗୁଣ୍ଡାଗିରି ଏବେ ଏ ଗିରି ଲଗେଇକିରି ମଧ୍ୟ ଆମର କ'ଣ ଶବ୍ଦ ତିଆରି କରିପାରୁଛେ ସେହିଭଳି ପଣ ଲଗେଇକିରି ଆମେ ଶବ୍ଦ ତିଆରି କରିପାରୁଛେ ସେମିତି ସଂସ୍କୃତର ଅନେକ ଯୋଉ ପୂର୍ବପଦ ଆଉ ପରପଦ ଯାହାକୁ ତମେ ଉପସର୍ଗ ବୋଲି କହୁଛ ତାକୁ ପୂର୍ବସର୍ଗ ଆଉ ପରସର୍ଗ ବା ପୂର୍ବପଦ ପରପଦ ଲଗେଇକିରି ଆମେ ଅନେକ ଉଦାହରଣ ଆମ ଭାଷାରେ ରହିଛି ଆଉ ଆମେ ମଧ୍ୟ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ ଆଉ ଗୋଟେ କଥା ବଡ଼ ବିଶେଷତ୍ଵ ହେଉଛି ବାକ୍ୟ କ୍ଷେତ୍ରରେ ଆସିଲେ ଦେଖିବା ବାକ୍ୟରେ ଏଠି ଆଉ ଗୋଟେ କଥା ବି ମୁଁ କହିରଖେ ଯେତେବେଳେ ବାକ୍ୟ ଆମେ ବ୍ୟବହାର କରୁଛେ ବାକ୍ୟରେ ଦୁଇ ପ୍ରକାରର କ୍ରିୟା ଆମେ ବ୍ୟବହାର କରୁଛେ ଗୋଟେ ସମାପିକା କ୍ରିୟା ଆଉ ଗୋଟେ ଅସମାପିକା କ୍ରିୟା କିନ୍ତୁ ଭାରତୀୟ ଆର୍ଯ୍ୟ ଭାଷାରେ ଉଭୟ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ଥିଲା ମୁଁ ଭାତ ଖାଇଲି ବା ମୁଁ ଭାତ ଖାଉଛି ଏଠି ଖାଉଛିଟା ସମାପିକା କ୍ରିୟା କିନ୍ତୁ ମୁଁ ଯାଉ ଯାଉ ପଡ଼ିଗଲି ବା ମୁଁ ଦେଖି ଦେଖି ସେ ମାନେ ରେଳରେ ଚିଲିକା ଦେଖି ଦେଖି ଯାଉଛି ଏ ଯୋଉ ଅସମାପିକା କ୍ରିୟା ଦେଖି ଦେଖି ଏସବୁ କଥାଟି କୋଉଠି ଥିଲା ନା ଆମର ସେ ଯୋଉ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଗୋଟେ ବିଶେଷତ୍ଵ ଥିଲା ଏଇଟା ହଉଛି ଆମେ ତାକୁ କହୁଛୁ ରୂପ ବୈଜ୍ଞାନିକ ବିଶେଷତ୍ଵ ପୁଣି ଆହୁରି କ'ଣ ବିଶେଷତ୍ଵ ଥିଲା ନା କ୍ରିୟାହୀନ ବା କ୍ରିୟାଯୁକ୍ତ ଯେତେବେଳେ କ୍ରିୟାକୁ ନେଇକିରି ସେମାନେ ବାକ୍ୟ ଗଠନ କରୁଥିଲେ କିନ୍ତୁ ଓଡ଼ିଆରେ ଗୋଟେ ବଡ଼ ବିଶେଷତ୍ଵ ହେଉଛି ଆମର କ୍ରିୟା ପାଇଁ ବା କ୍ରିୟାଟା ନିହାତି ଦରକାର ଗୋଟେ ବାକ୍ୟ ପାଇଁ ନୁହେଁ କାହିଁକି ନୁହେଁ ନା ମୋତେ ପଚାରି ପାରନ୍ତି ବା ମୁଁ ତାର ଉତ୍ତର ଏଇଠି ରଖୁଛି ମୋର ବହୁତ ବନ୍ଧୁ ବା ଛାତ୍ରମାନେ ଥିବେ ସମ୍ବଲପୁର ଅଞ୍ଚଳର ସମ୍ବଲପୁର ଅଞ୍ଚଳରେ ବା ଆମର ଏଇ ମାନକ ଓଡ଼ିଆରେ ଉଭୟରେ ଆମେ ବହୁ ଦୈନନ୍ଦିନ ଜୀବନରେ କ୍ରିୟା ନଥିବା ବାକ୍ୟ ବ୍ୟବହାର କରୁ ମୋ ନାଁ ରମେଶ ଚନ୍ଦ୍ର ଏଥିରେ କ୍ରିୟା ଜମା ନାହିଁ ମୋ ଘର କଟକ ଏଥିରେ ଜମା କ୍ରିୟାର ନାହିଁ ମିତାର ମାମୁଁ ଡାକ୍ତର ଏଇ ମିତାର ମାମୁଁ ଡାକ୍ତର ଏଇଟା ସମ୍ବଲପୁରୀ ବ୍ୟାକରଣରେ ଏ ଉଦାହରଣଟା ଦିଆହେଇଛି ଯୋଉଟା ପ୍ରଫୁଲ୍ଲ ତ୍ରିପାଠୀ ଆଉ ଅନ୍ୟମାନେ ଲେଖିଛନ୍ତି ସେଥିରେ ଲେଖିଛନ୍ତି ମିତାର ମାମୁଁ ଜଣେ ଡାକ୍ତର ତାଙ୍କ ଘର କଟକ ତେଣୁ ଏଇ ଯୋଉ ଉଦାହରଣଟି
ଏଇଟା ମଧ୍ୟ ମାନବ ଓଡ଼ିଆରେ ମଧ୍ୟ ବ୍ୟବହୃତ ହେଉଛି। ମୋ ନାଁ ରମେଶ ଚନ୍ଦ୍ର, ମୋ ଘର କଟକ, ମୋ ମାମୁଁ ଡାକ୍ତର, ମୋ ମଉସା ପୋଲିସ ଅଫିସର, ତେଣୁ ଏଥିରେ କୌଣସି କ୍ରିୟାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରାଚୀନ ଯେଉଁ ଭାରତୀୟ ଆର୍ଯ୍ୟ ଭାଷାରେ ଏ କ୍ରିୟା ନିଶ୍ଚିତ ଭାବରେ ଦରକାର ଥିଲା, କ୍ରିୟା ନଥିଲେ ବାକ୍ୟ ଗଠନ ହେଇପାରିବ ନାହିଁ। ତେଣୁ ଏ ଯେଉଁ ଓଡ଼ିଆର ଏଇ ଯେଉଁ ବୈଚିତ୍ର୍ୟ କେଉଁଠୁ ଆସିଲା, ଏହାର ନିଶ୍ଚିତ ଭାବରେ ଗୋଟେ ଅନ୍ୟ ଭାଷା ପରିବାରର ପ୍ରଭାବରେ ଏସବୁ କଥା ଘଟିଛି, ଯାହାର ଉତ୍ତର ହେଉଛି ଦ୍ରାବିଡ଼ ଭାଷାର ପ୍ରଭାବ। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଇଟା ହେଉଛି ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ବିଶେଷତ୍ଵ ରହିଛି, ଏଇ ଯେଉଁ ସାତଟି ବିଶେଷତ୍ଵ, ଯେଉଁ ଧ୍ୱନି, ପଦ ଆଉ ବାକ୍ୟ, ଏଇ ଯେଉଁ ବିଶେଷତ୍ଵ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଭଳି ଭାବରେ ଆମେ ବିଚାର କରିବା ଯେ ଦ୍ରାବିଡ଼ ଭାଷାର ବିଶେଷତ୍ଵ କ'ଣ। ବୋଲେ ଦ୍ରାବିଡ଼ ଭାଷାରେ ମହାପ୍ରାଣ ଧ୍ୱନି ନାହିଁ, ସେଥିରେ ଜମା ଆଦୌ ମହାପ୍ରାଣ ଧ୍ୱନି ନାହିଁ। ଆମେ ଯେମିତି ଘ ଉଚ୍ଚାରଣ କରୁଛେ, ସେ ଘ ଉଚ୍ଚାରଣର ଧ୍ୱନି ତାଙ୍କର ନାହିଁ। ତାଙ୍କର ଆଉ କ'ଣ ନାହିଁ ନା, ଆମେ ବ ଆଉ ଭ ଦୁଇଟା ଉଚ୍ଚାରଣ କରିପାରିବା, ସିଏ ଆଦୌ ଭ ଉଚ୍ଚାରଣ କରିପାରିବେ ନାହିଁ। ସେ ଭକୁ ସଦାବେଳେ ବ ଉଚ୍ଚାରଣରେ ସେମାନେ କ'ଣ କରିବେ, ଉଚ୍ଚାରଣ କରିବେ। ସେ ଭଟାକୁ ସାଙ୍ଗେ ସାଙ୍ଗେ ବରେ ପରିଣତ କରିବେ। କିଏ ନା ଦ୍ରାବିଡ଼ ଭାଷା ପରିବାର। ଦ୍ରାବିଡ଼ ଭାଷା ପରିବାର କିଏ ନା, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, କୁଇ, କୁବି, ମଣ୍ଡା, ତୁମର ପରଜା, ଏଇସବୁ ଭାଷାଭାଷୀର ଲୋକମାନେ। ତାହେଲେ ଏଇ ଯେଉଁ ପ୍ରଭାବଟା କାହାର ଆସିଲା, ଏଇ ଯେଉଁ ଦ୍ରାବିଡ଼ ମାନେ ଯେଉଁ ମହାପ୍ରାଣ ଧ୍ୱନି ଏଇଟା ନାହିଁ ଆଉ ବା ନଥିଲା, ବା ସେମାନେ ଭଧ୍ୱନିଟାକୁ ବରେ ପରିଣତ କରୁଛନ୍ତି, ଏଇଟା ହେଉଛି ଆମର ପ୍ରଭାବ ବା ଆର୍ଯ୍ୟ ଭାଷାର ପ୍ରଭାବ ତାଙ୍କ ଉପରେ। ଆଉ ତାମିଲରେ କ'ଣ ହେଉଛି ନା, କ ଠାରୁ ନ ପର୍ଯ୍ୟନ୍ତ ଯାହା ଓ ତମେ ଯାହାକୁ କହୁଛ ବା ଆମେ ଯାହାକୁ ଓ ବୋଲି କହୁଛୁ, ତାର ଉଚ୍ଚାରଣ ହେଉଛି ବା ସେଟା ତାକୁ ତାର ଉଚ୍ଚାରଣ ଓ ଜମା ନୁହେଁ। ସେମିତି ପ ଠାରୁ ମ ପର୍ଯ୍ୟନ୍ତ ତାଙ୍କର ଲିପି ଅଛି ବା ତାଙ୍କର ଯେଉଁ ଧ୍ୱନି କଥା କୁହାଯାଉଛି, ଏ ଧ୍ୱନି ଗୁଡ଼ିକ ଆଦୌ ନାହିଁ। ଆମର ଖ ଗ ଘ ଯେମିତି ଅଛି, ତାଙ୍କର ସେମିତି ଧ୍ୱନି ନାହିଁ। ଏଇଟା ହେଉଛି ତାମିଲର ବା ଯେଉଁ ଦ୍ରାବିଡ଼ ଭାଷାର ଗୋଟେ ବଡ଼ ବିଶେଷତ୍ଵ। ତାଙ୍କର ଳ ଧ୍ୱନି ଅଛି, ଲ ଧ୍ୱନି ନାହିଁ। ସେମାନେ କହିବେ ତାମିଳ, ତାମିଲ ନୁହେଁ। କିନ୍ତୁ ଆମର ସେଇଭଳି ଯଦି ଓଡ଼ିଆ ସହିତ, ମୁଁ କାଲି ଆଲୋଚନା କରିବି, ଓଡ଼ିଆ ସହିତ ବା ମାନକ ଓଡ଼ିଆ ସହିତ ସମ୍ବଲପୁରୀର ଯଦି ତୁଳନା କରାଯାଏ, ତାହେଲେ ଆମର ଳ ଧ୍ୱନି ଥିଲାବେଳେ ସମ୍ବଲପୁରୀ ଆଞ୍ଚଳିକ ଓଡ଼ିଆରେ ସେଟା ଲ ବେଶୀ ବ୍ୟବହାର କରାଯାଏ। ଯେମିତି ସେମିତି ଆମର ଯେଉଁ ଦ୍ରାବିଡ଼ ଭାଷାରେ ଳ ବେଶୀ ବ୍ୟବହାର କରାଯାଏ, ଲ ଆଦୌ ବ୍ୟବହାର କରାଯାଏ ନାହିଁ। କାରଣ ତାଙ୍କର ସବୁ ସଘୋଷ ଧ୍ୱନି ନଥିଲା, ଆମର ଯେମିତି ଘ ଭଳିଆ ଯେଉଁ ଧ୍ୱନି, ତାଙ୍କର ସେସବୁ ଧ୍ୱନି ନଥିଲା। ଆଉ କ'ଣ ତାଙ୍କର ବିଶେଷତ୍ଵ ନା, ଦ୍ରାବିଡ଼ ଭାଷାର ସବୁଠାରୁ ବଡ଼ ବିଶେଷତ୍ଵ ହେଉଛି ଆମର ମୃଦୁନ୍ୟ ଧ୍ୱନି। ଏ ଯେଉଁ ମୃଦୁନ୍ୟ ଧ୍ୱନି କିଏ ନା, ଟ ଠ ଡ ଢ ଣ, ଏଇ ଯେଉଁ ନାସିକ ଧ୍ୱନି ନଅଟା, ଏଠି ନାସିକ ଯେଉଁ ଟ ଠ ଡ ଢ ବା ଳ, ଏଇ ଯେଉଁ ମୃଦୁନ୍ୟ ଧ୍ୱନି, ଏହାର ବ୍ୟବହାର ପ୍ରଚୁର ଭାବରେ ଦ୍ରାବିଡ଼ ଭାଷାରେ ରହିଛି। ଆଉ ଆଉ କ'ଣ ରହିଛି ନା, ଯୁକ୍ତ ସ୍ୱର ନାହିଁ ତାଙ୍କର। ଯେମିତି ମୁଁ କହିଲି ଔ ଆଉ ଐ, ଏ ଦୁଇଟା ପ୍ରାଚୀନ ଆର୍ଯ୍ୟ ଭାଷାରେ ଥିଲା, କାଳକ୍ରମେ ଅପଭ୍ରଂଶ ବେଳକୁ, ପ୍ରାକୃତ ବେଳକୁ ତା ଲୋପ ପାଇଗଲା। କିନ୍ତୁ ଦ୍ରାବିଡ଼ ଭାଷାରେ ଆଦୌ ଇଏ ସଂଯୁକ୍ତ ସ୍ୱର ଜମା ନାହିଁ, ଯେଉଁଟା ଇଂରେଜରେ ଅଛି, ଯାହାକୁ ଆମେ କହୁଛୁ ଡିପ୍ ଥ, ଯୁକ୍ତ ସ୍ୱର। ଆଉ ଗୋଟେ ବଡ଼ ବିଶେଷତ୍ଵ ହେଉଛି, ବୋଲେ ଶ୍ରୋତା ଆଉ ବକ୍ତା ଅନ୍ତର୍ଭୁକ୍ତ, ଆଉ ଶ୍ରୋତା ଆଉ ବକ୍ତା ବହିର୍ଭୁକ୍ତ। ତେଣୁ ଆମର ଓଡ଼ିଆରେ ଏଇ ଯେଉଁ ବିଶେଷତ୍ଵଟି, ଏ ବିଶେଷତ୍ଵଟି ଦ୍ରାବିଡ଼ ଭାଷାରେ ଅଛି। ଧରାଯାଉ ମୁଁ ଉଦାହରଣ ଦେଲି, ଆମେ ଖାଇବୁ ଆମେ ଖାଇବା, ଆମେ ଯିବୁ ଆମେ ଯିବା। ମୁଁ ଯେତେବେଳେ କହୁଛି ଆମେ ଯିବୁ, ସେତେବେଳେ ମୁଁ ଯାହାକୁ କହୁଛି ସେ ଶ୍ରୋତା ସେଥିରେ ଅନ୍ତର୍ଭୁକ୍ତ ନୁହନ୍ତି, ସେ ଆମ ସାଥିରେ ଯିବେନି। କିନ୍ତୁ ଯେତେବେଳେ ମୁଁ କହିବି ଆମେ ଯିବା, ତାହେଲେ ସେ ନିଶ୍ଚିତ ଭାବରେ ଆମ ଭିତରେ ଅଛନ୍ତି। ତେଣୁ ଆମେ ଯିବୁ ଆମେ ଯିବା, ଗୋଟିଏ ତାରେ ଶ୍ରୋତା ଓ ବକ୍ତା ଅନ୍ତର୍ଭୁକ୍ତ ଆଉ ଶ୍ରୋତା ଓ ବକ୍ତା ବହିର୍ଭୁକ୍ତ,
এই যে কথাটি বা আমি খাইবু আমি খাইবা ইয়া ভিতরে যে পার্থক্য অনিপ্ত হচ্ছে এই পার্থক্য যে নির্ধারিত হচ্ছে অনিপ্ত নুহে পার্থক্য যে নির্ধারিত হচ্ছে ইয়া হচ্ছে দ্রাবিড় ভাষার বিশেষত্ব আউ দ্রাবিড় ভাষার বিশেষত্ব কোণ না হচ্ছে ক্রিয়াহীন বাক্য এই যে কথা মু কইলি যদি প্রাচীন ওড়িয়া সাহিত্য দেখিব চর্যা গীতিকা নগর বাহিরে ডম্বি তোহিরি কুড়িয়া এতিরে জমা ক্রিয়া নাহি বা রুদ্র সুধানিধিরে যদি দেখিব অনেক দেখিবে সেতিরে ক্রিয়া নাহি সেমতি সারলা ভাগবতর যদি গোটিয়ে দেখিবে উদাহরণ ধামনা কাঠর ধনু কণ্ঠা বাহেশ্বর গুণ এই যে বাক্য মু কহিলি সেমতি ভাগবতর যদি মধ্যে দেখিবে অনেক সময়রে আমার ক্রিয়া হীন বাক্য বা ক্রিয়া নথিবার বাক্য আমি দেখি পারুছু তেমন এটা কাহিকি ঘটুছি না দ্রাবিড় ভাষার এই যে গোটিয়ে বাক্য পাই ক্রিয়ার আবশ্যকতা তাহা নাহি তেমন বন্ধুগণ আমি ভারতীয় আর্য ভাষার বিশেষত্ব আউ দ্রাবিড় ভাষা পরিবারর বিশেষত্ব আমি দেখিলে এবে আমি আসিবা মুন্ডা ভাষা পরিবারর বিশেষত্ব কোন মু অলগা বিষয় কহিবাকু আসিলে তোমার যে পারম্পরিক ভাবে যে পাঠ্যক্রম দিয়া যাইছি সেতিরে ভাষা পরিবারর খালি ভাষা গুড়িকর না লোক সংখ্যা লেখা হয়েছে কিন্তু আশ্চর্য হেউছি যে ভাষা পরিবারর বিশেষত্ব যেটা নিহাতি দরকার সেটা মতে মিললানি তেমন সেই বিষয়ে আমি বেশি আলোচনা করা উচিত তেমন মুন্ডা ভাষার সবুঠার বড় বিশেষত্ব হচ্ছে স্বর দীর্ঘতা তাহলে মতো এটি পচারিব স্বর দীর্ঘতা কন না যেতবে গোটিয়ে স্বরধ্বনি উচ্চারণ আমি করু যদি তাকে আমি টিকি লম্বা করে উচ্চারণ করু তাহলে সেটি স্বর দীর্ঘতা ঘটে এটি মু ওড়িয়ার গোটে উদাহরণ দেবি কন দেবি না তুমি বস তু বস তু বস তুমি বস তেমন তু বসরে যেভাবে আমি অর উচ্চারণ কলু বস তুমি বসরে সেইভাবে হেলা না তেমন বসরে সে অটা টিকে দীর্ঘ ঘটিলা তেমন এই যে স্বর দীর্ঘতা কথা আমি কহুছু ভাষার তেমন এই স্বর দীর্ঘতাটা আমার মুন্ডা ভাষার বা সবু মুন্ডা ভাষা গুড়িকর বা সবু মুন্ডা ভাষার বা মুন্ডা ভাষা গুড়িকর এই গোটিয়ে বড় বিষয় আউ গোটিয়ে বিশেষত্ব কোণ না তাঙ্কর যুক্ত স্বর না ডিপ্থ যেমতি দ্রাবিড় ভাষায় না সেইভাবে ভাবে মধ্য মুন্ডা ভাষায় না এতে সবুঠার আউ গোটে বড় বৈচিত্র্য যেটা আমার নিহাতি জাঁয়া দরকার গোটা হচ্ছে সজীব আউ নির্জীব এই সজীব নির্জীব বাক্যের যেতবে আমি ব্যবহার করুছু সে যে বাক্যের অন্যূত তাহা আমার ঘটুছি কেউ ভাষার না মুন্ডা ভাষার এটি ওড়িয়া ভাষার গোটে উদাহরণ দেবি যেতবে আমি কুচু যে রাস্তার বহুত লোক যাচ্ছি বা রাস্তার লোক মানে যাচ্ছি রাস্তার গোটিয়ে লোক যাচ্ছি রাস্তার লোক মানে যাচ্ছি রাস্তার গোটিয়ে গাড়ি যাচ্ছি রাস্তার গাড়ি গুড়িক যাচ্ছি আমি কেহি কহুনু রাস্তার গাড়ি গুড়িক যাচ্ছি তার কারণ হচ্ছে সজীব আউ নির্জীব যেহেতু গাড়ি গুড়িক নির্জীব সেই এক বচনের যে ক্রিয়া বহু বচন সেই ক্রিয়া আমি ব্যবহার করছু এর কারণ হচ্ছে ওড়িয়া ভাষার মুন্ডা ভাষার প্রভাব একথা মু কহুনি প্রফেসর পঞ্চানন মহান্তি বিজয় প্রসাদ মহাপাত্র নিষ্ঠাপর সহকারে বিজ্ঞান সমাপ্ত ভাবে উদাহরণ দেইকি এক প্রমাণ করছেন তেমন তা পূর্বরু মধ্য এ বিষয়ে বিশেষ গবেষণা হইলে মধ্য বিজয় প্রসাদ মহাপাত্রঙ্কর যদি ওড়িয়া ভাষা বি দেখিব পঞ্চানন মহান্তিঙ্কর যদি বৃত্তি এবং পোষে কুটুম্ব দেখিব বা ঝঙ্কারের প্রকাশিত ওড়িয়া ভাষা উপরে দ্রাবিড় আউ মুন্ডা গোষ্ঠীর যে অবদান রয়েছে এ প্রবন্ধ গুড়িক ভারি গুরুত্বপূর্ণ পুরী ও নীতিয়ানি ওড়িয়ার নিয়া লাগিলা এইসব প্রবন্ধের দেখিব ওড়িয়ার মামু এতে দেখিব যে দ্রাবিড় আউ যে মুন্ডা র অবদান গুড়িক কেমতি ওড়িয়া ভাষার তার ব্যাকরণের কেমতি রয়েছে সে প্রমাণ করছেন তেমন এ সজীব নির্জীব কথাটি সেই
ଆମର ମୁଣ୍ଡା ଭାଷାର ପ୍ରଭାବରେ ଆସୁଛି। ତାହାର ଜୁଳନ୍ତ ଉଦାହରଣ ଆମର ଓଡ଼ିଆ ବଚନରେ ଘଟୁଛି, ଆମ ଓଡ଼ିଆ ଲିଙ୍ଗରେ ଘଟୁଛି, ଆମ ଯେଉଁ ବ୍ୟାକରଣରେ ଘଟୁଛି। ଆଉ ଗୋଟେ କ'ଣ ହବ ନା ପିଲାମାନେ, ଆମର ଯଦି ଯେଉଁ ଗଣନ ସଂଖ୍ୟାକୁ ଆମେ ଯିବା, ଯେଉଁ ସଂଖ୍ୟାବାଚକ ଯେଉଁ ଶବ୍ଦ ରହିଛି, ଆମେ ଯେଉଁ ସଂଖ୍ୟା ସବୁ ରହିଛି 1, 2, 3, 4, 5 ଯେଉଁ ଯେଉଁ ଆମେ ଯେଉଁ ଗଣୁଛେ ଆମେ, କିନ୍ତୁ ମୁଣ୍ଡା ଭାଷାରେ ତାର ବଡ଼ ବିଶେଷତ୍ଵ ହେଉଛି ଏଥିରେ 1.5, 2.5, 3, 4, 5, 7 ଆମେ ଯେଉଁ ଓଡ଼ିଆରେ କହୁଛେ ସେଇ ରାଜ୍ୟରେ ଯେଉଁଟା ଭାରତୀୟ ଆର୍ଯ୍ୟ ଭାଷାରେ ଅଛି ସେଇ ଗୁଡ଼ାକ କ'ଣ ମୁଣ୍ଡା ଭାଷାରେ ନାହିଁ। ମୁଣ୍ଡା ଭାଷାରେ ତାଙ୍କର କୋଡ଼ି, 1 କୋଡ଼ି, 2 କୋଡ଼ି, 4 କୋଡ଼ି, 5 କୋଡ଼ି, ସେମାନେ 1 ଠାରୁ 20 ପର୍ଯ୍ୟନ୍ତ ଗଣି ଆସିବେ, 20 ଠାରୁ ଆଉ 21, 22 ନ କହିବି, 1 କୋଡ଼ି 1, 1 କୋଡ଼ି 2, 1 କୋଡ଼ି 3 ଏଇଭଳି ପ୍ରକାରର ତାଙ୍କର ଗଣନ ପ୍ରକ୍ରିୟା। ଆଉ ସେ 2.5 ଆମେ ଯେଉଁ କହୁଛେ 1.5, 1.5 ଏଇସବୁ କଥା ଗୁଡ଼ାକ ତାର ଆମର ନାହିଁ। ତେବେ ଆଉ ଗୋଟେ ସବୁଠାରୁ ଏଠି ମୁଁ ଆଉ 2ଟି ଭାଷା ପରିବାର ସମ୍ପର୍କରେ କହିଦିଏ, ଟିବିଟୋ ବର୍ମାନ ଆଉ ଗୋଟେ ସେମିଟୋ ହେମେଟିକ। ତେଣୁ ଟିବିଟୋ ବର୍ମାନ ଯେଉଁ ଆମର ଅଛି ନାଗା ଭାଷା ବା ଯେଉଁ ଚାଇନିଜ, ଏସବୁ ଭାଷାରେ ଯେଉଁ ତାଙ୍କର ବିଶେଷତ୍ଵ ଗୋଟେ ହେଉଛି ଟୋନାଲ, ତାଙ୍କର ଭାଷାରେ ଏ ଯେଉଁ ସ୍ୱର ଲହର ବା ଯେଉଁ ଟୋନାଲିଟି ସେଟା ଗୁରୁତ୍ୱପୂର୍ଣ୍ଣ। ଆମର ଭାରତୀୟ ଆର୍ଯ୍ୟ ଭାଷାରେ କେବଳ ପଞ୍ଜାବୀରେ ଅଛି କିନ୍ତୁ ଅନ୍ୟ କେଉଁ ଭାଷାରେ ନାହିଁ, ତେଣୁ ପଞ୍ଜାବୀକି ଆମେ ଟୋନାଲ ଲାଙ୍ଗୁଏଜ ବୋଲି କହୁଛୁ। ସେମିତି ଟିବିଟୋ ବର୍ମାନ ଭାଷାରେ ଯେଉଁ ବୋଡ଼ ବା ଆମେ ଯେଉଁ ଗାରୋ ବା ଆଦି ବା ଆଙ୍ଗାମୀ ଏଇ ଯେଉଁଗୁଡ଼ା ରହିଛି, ଆଓ ଆଉ ଭୋତିଆ ଆଉ ଭଲ୍ତି ଏଇସବୁ ଭାଷାରେ ଏହାର ବିଶେଷତ୍ଵ ବେଶୀ ଆମକୁ ଦେଖିବାକୁ ମିଳେ। ଆଉ ତାଙ୍କର ବାକ୍ୟ ଗଢ଼ଣ ମଧ୍ୟ ଆମ ଭଳି ଆମଠାରୁ ପାର୍ଥକ୍ୟ। ତେଣୁ ସେମିତି ଆଉ ଗୋଟେ ରହିଲା ଯେଉଁ ପର୍ସୋ ଆରବିକ, ମୁଁ ଯେଉଁ ଯାହା ଯେଉଁ କଥା କହିଲି ଜର୍ମାନିକ ବା ଆମେ ଯେଉଁ କହୁଛେ ଇଂରାଜୀର, ଇଂରାଜୀ ଭାଷାର ଯେଉଁ ବିଶେଷତ୍ଵ ରହିଛି ବା ଯାହାକୁ ଆମେ କହୁଛୁ ଯେଉଁ ଜର୍ମାନିକ ବା ଇରାନିଆନ ବା ଜର୍ମାନିକ ଭାଷା ପରିବାର ଭିତରେ ଯେଉଁ ଇଂରାଜୀ କଥା କହୁଛୁ, ଇଂରାଜୀରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜେ କନଷ୍ଟ୍ରକ୍ସନ୍ ବା ଦ୍ୟାଟ୍, ଆଇ ସେଡ୍ ଦ୍ୟାଟ୍ ହି ୱୋଣ୍ଟ କମ୍, ମୁଁ କହିଲି ଯେ ସେ ଆସିବନି, ଏ ଜେ କି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କ'ଣ ନା ବାକ୍ୟ ସବୁ ଯେଉଁ ବଦଳା ବଦଳି ଅତି ସହଜରେ ହେଇପାରିବେ, ଜନ୍ କିଲ୍ ମ୍ୟାରି, ମ୍ୟାରି କିଲ୍ ଜନ୍, ବା ଯେଉଁ ଆକ୍ଟିଭ ପାସିଭ, ଯେଉଁ ଆମର ଯେଉଁ ଆକ୍ଟିଭ ପାସିଭ କଥା ଆମେ କହୁଛୁ, ରାମ କିଲ୍ ରାବଣ, ରାବଣ ୱାଜ୍ କିଲ୍ଡ ବାଇ ରାବଣ। ତେଣୁ ଏଇସବୁ କଥା ହେଉଛି ଆମର କେଉଁ ଭାଷାର ଯେଉଁ ଇଂରାଜୀ ଭାଷାର ଆମର ବିଶେଷତ୍ଵ। ଆଉ ଆରବ ଆଉ ଗୋଟେ ଶେଷଟି ହେଉଛି ଯେଉଁଟା ସେମିଟିକ କଥା ଆମେ ଆଲୋଚନା କରୁଥିଲେ, ସେ ଯେଉଁ ସେମିଟିକ ଭାଷା ଭିତରେ ଆମର ଯେଉଁ ରହିଛି, ସେମିଟିକ ଭାଷା ଭିତରେ ଯେଉଁ ଆରବିକ କଥା ରହିଛି, ଆରବିକର ଲିଖନ ପ୍ରଣାଳୀଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ବାଉଁଆ ଲେଖିଲା ବେଳକୁ ସେମାନେ ଡାହାଣୁଆ ଲେଖୁଛନ୍ତି, ବୋଲେ ଏଇ ସବୁ ହେଉଛି ଆମର ଭାଷା ସମ୍ପର୍କରେ ବା ଯେଉଁ ଆମର 5ଟି ଗୁଣ ଆଉ ଚରିତ୍ର ବା ତାଙ୍କର ଯେଉଁ ଧ୍ୱନି ଶବ୍ଦ ପଦ ବାକ୍ୟ ଅର୍ଥ ଏଇ ଯେଉଁର ସବୁ ବୈଚିତ୍ର୍ୟ ଏହାରି ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେ ଯେଉଁ ପାର୍ଥକ୍ୟ ଗୁଡ଼ିକ ପରସ୍ପରର ଭିତରେ ପାର୍ଥକ୍ୟ ଓ ବୈଶିଷ୍ଟ୍ୟ ଏହାକୁ ସେ ପ୍ରତିପାଦନ କରୁଛନ୍ତି। ତେଣୁ ଏହାରି ଉପରେ ଆମେ ଆଉ ଟିକେ ଦୀର୍ଘ ଯଦି ଆଲୋଚନା କରିବା ତାହେଲେ ଆମେ ଦେଖିବା ପରସ୍ପରର ଯେଉଁ ଆଦାନ ପ୍ରଦାନଟା ହେଉଛି ହେଲେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରସ୍ପରର ଆଦାନ ପ୍ରଦାନ କେମିତି ଘଟେ, ଯେତେବେଳେ ଭାଷା ସହିତ ଆଉ ଗୋଟେ ଭାଷାର ଯେଉଁ ସଙ୍ଗମ ଘଟେ ତା କେମିତି ଘଟେ, ତାହା ହୁଏତ ସ୍ଥାନାନ୍ତରିତ ଯୋଗୁଁ ହୁଏ, ଯଦି ମହାମାରୀ ହେଲା ସେଥିପାଇଁ ହୁଏ, ଯୁଦ୍ଧ ପାଇଁ ହୁଏ, ଗୋଟେ ରାଜ୍ୟ ପ୍ରଶାସନ ଯଦି ଗୋଟେ ରାଜା ଆଉ ଗୋଟେ ରାଜ୍ୟ ଜୟ କଲା ସେଥିପାଇଁ ହୁଏ, କ'ଣ ହୁଏ ନା ଗୋଟେ ଭାଷା ଭାଷୀ କହୁଥିବା ରାଜା ଆଉ ଗୋଟେ ଭାଷାକୁ ସେ କ'ଣ କରେ ଯେ ସେ କରଗତ ବା ସେ
अधीनस्थ करनी जिते अधीनस्थ करनी तेज कौन घटे ना से अधीनस्थ करगले कौन हम ना से भाषाटा गोटे प्रभाव पकेब तेनाली भाषाटी प्रभाव पकेले सी से भाषा संस्पर्श आसवे से भाषा संस्पर्श आसिले प्रथम भाषार ध्वनि गुड़ाक आग से परिचित हे से ध्वनि गुड़ाक शुणे कहीं जो पाटी जन्म हो पा आग से शुणब शुणी सारा पर अनुकरण कर शिखब तेणु यही कथाटी जब सत्य जेतु शिशु प्रथम ध्वनि को शुणे से शुणी शुणी मन रखे से मन रखी सारा से निजे कह चेष्टा कै से जी गोटे भाषा संस्पर्श से आउ गोटे भाषा आसला तेल प्रथम से ध्वनि सहित परिचित हे तापर से शिक्षित लोक मैंने शब्द पद वाक्य सहित परिचित हेलापर कौन हम से भाषा प्रभाव में निजे से भाषा को व्यवहार करने लगे से भाषा को व्यवहार करले निजे जो शिखि मूल भाषा निजे जो जानी जो मूल भाषा से मूल भाषार जो रही जो व्याकरणिक पद्धति बा तार जो ध्वनिगत प्रक्रिया से प्रक्रिया भीतर को प्रवेश करी से किसी परिवर्तन घटे तेणु आम जो सब आज देखुचे जो वैचित्र वैषम्य से सब यही सूत्र रु घटी आउ सब बड़ जे भाषार धार उधार बा नबा आउ दबा जहाँ को आम कहू बा गिव टेक एंड गिव बा जड़े हूँ डोनर आउ जड़े हूँ रिसीवर जड़े दब आउ जड़े ग्रहण कर पिला शब्द टी आम से द्राविड़ सूत्र न आनी था ताहले से आम भाषा व्यवहार हो न था आमर आवश्यकता है आम तक आणले एपाई कहीं जड़े लोक शब्द उद्धार कर शब्द धार उद्धार कर तार दुईट कारण गोटे हूँ तार सम्मान गोटे हूँ तार प्रेस्टेज आजिकल आपण मैंने जो इंग्रजी शब्द सब मोबाइल लैपटॉप जो आप हार्ड डिस्क पेन पेंसिल आपणकर जो वाईफाई बॉटल ये जो सब इंग्रजी शब्द ओडिया भितर को प्रवेश करमी आम सब नुआ उद्भावन निजरा जो प्रेस्टीज ताकू सुरक्षा करिया पाई आमे भाषार शब्द गुड़ाक ग्रहण करुचे से आम ध्वनि प्रक्रिया रे से इंग्रजी शब्द गुड़ाक आम ओडिया ध्वनि अनुसार उच्चारित होने इंग्रजी ध्वनि अनुसार उच्चारित होना तेना आम ओडिया कर सारे ओडिया शब्द कहले कि अत्युक्ति हेब ना जो ध्वनि जो शब्द तार निजर मौलिक उच्चारण को परिवर्तन करी आउ गोटे भाषा भितर प्रवेश करीगला से भाषा हो गला जदि मुझे पेनसिल पेनसिलटा ओडिया तुम तक इंग्रजी कहीं इंग्रजी पेनसिल पेनसिल उच्चारण ओडिया पेनसिल उच्चारण दुटा जगह पार्थक्य तेणु ये जो सूक्ष्म कथाटी रही आम हृदयंगम करने पड़ो बुझे पड़ो या बुझे आम कौन करू ना आम भाषार दक्षता आम बढ़े पार आनीपर आम हाथ पहांत सब घटू आकु ही नहींक्री आम लिखिपर सूत्र आकार लिखिपर जड़े सैकल कहले जड़े बैसेकल तेणु बैसेकल आपने सैकल तेणु यो बा हस्पिटाल तुम ओडिया हस्पताल कहते तुम स्टेशन आउ स्टेशन ये जो प्रकार सब उच्चारण घटू कवर्ड बा जो कवर्ड यो सब कथा कह जी गोलक विहारी धड़ंगर इंग्रेजी उच्चारण शिक्षा बहुत पढ़व यार जो पार्थक्य तुम जानी पार ये जो पार्थक्य ध्वनि घटू बड़ विशेषत्व हूँ
ଗୋଟେ ଭାଷିକ ବା ଗୋଟେ ଭାଷାଭାଷୀ ବ୍ୟକ୍ତି ପାଇଁ ସେ କ'ଣ କରେ ନା, ଯେତେବେଳେ ଅନ୍ୟ ଭାଷାରୁ ସେ ଆଣେ ତା ନିଜ ଧ୍ୱନି ପ୍ରକ୍ରିୟାରେ ତାକୁ ସେ ସଦାବେଳେ ଚେଷ୍ଟା କରେ ତାକୁ ଭାଙ୍ଗିକିରି ନିଜ ଇଚ୍ଛା ମୁତାବକ ଉଚ୍ଚାରଣ କରିବା ପାଇଁ। ଏଇ ପ୍ରକ୍ରିୟାରେ ଯେତେବେଳେ ଭାଷା ସହିତ ଭାଷାର ଗୋଟେ ସଂଯୋଗ ଘଟେ, ତାପରେ ସେ କ'ଣ ହୁଏ ତାର ତାର ସାଂସ୍କୃତିକ ବିଭବକୁ ସେ ଆପଣେଇ ନିଏ। ସଂସ୍କୃତିକୁ ସେ ଆପଣେଇ ନେଲା, ସଂସ୍କୃତିରେ ଘଟୁଥିବା ଯୋଉ ସବୁ କାର୍ଯ୍ୟକଳାପ ଯେତେବେଳେ ଭାଷାରେ ପ୍ରତିଫଳିତ ହେଇକିରି ଯାଏ, ତାହେଲେ ସେ ତାର ବ୍ୟାକରଣଟାକୁ ଆସ୍ତେ ଆସ୍ତେ ସେ ଆପଣେଇ ନିଏ। ଏକଥା କହିବା ଉଚିତ ହେବ ଯେ ବ୍ୟାକରଣ ବହିରେ ନଥାଏ, ବ୍ୟାକରଣଟା ଆମର ମସ୍ତିଷ୍କରେ ଥାଏ। ଆମେ ଯେଉଁଭଳି ପ୍ରକାରର ଭାଷା ବ୍ୟବହାର କରୁ ସେଇଟା ହେଉଛି ଆମର ବ୍ୟାକରଣ। ତେଣୁ ଭାଷା ସହିତ ଯୋଉ ସଂସ୍କୃତିର ଯୋଉ ସମନ୍ୱୟ, ଏ ଦୃଷ୍ଟିରୁ ଅନେକ କଥା ଆମେ ପାଇଁ ସହଜ ଆଉ ସୁଗମ ହେଇଯାଏ। ଏଠି ଗୋଟେ ଉଦାହରଣ ଦେବାକୁ ପଡ଼ିବ, ଆମେ ଯେତେବେଳେ ଓଡ଼ିଆରେ ଲିଙ୍ଗ କଥା ଆମେ ବିଚାର କରୁଛୁ, ଆମେ ସମସ୍ତେ କହୁଛୁ ଓଡ଼ିଆରେ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଆଉ କିଳିଙ୍ଗ ଲିଙ୍ଗ, ଏ ତିନିଟା ଲିଙ୍ଗ ଅଛି। କିନ୍ତୁ ଯେତେବେଳେ ଆମେ ବ୍ୟବହାର କରୁଛୁ, ଆମେ ବ୍ୟବହାରରେ ତ ଏ ତିନିଟାକୁ ପ୍ରମାଣିତ କରିପାରୁନୁ। ଆମେ କହୁଛୁ ହିନ୍ଦୀରେ ଯେମିତି କୁହାଯାଉଛି ରାମ ଜାତା ହେ ସୀତା ଜାତି ହେ, କିନ୍ତୁ ଓଡ଼ିଆରେ ରାମ ଯାଉଛି ସୀତା ଯାଉଛି। ତେଣୁ ହିନ୍ଦୀରେ ଯାହା ଘଟୁଛି ଓଡ଼ିଆରେ ତାହା ଘଟୁନି। ତେଣୁ ଏଠି କୁହାଯିବ ଯେ ବା କହିଛନ୍ତି ଆମର ଭାଷା ବିଜ୍ଞାନୀ ମାନେ, ବିଶେଷ କରି ପ୍ରଫେସର ପଞ୍ଚାନନ ମହାନ୍ତି ଆଉ ବିଜୟ ପ୍ରସାଦ ମହାପାତ୍ର ମାନେ ଦୃଢ ପ୍ରମାଣ ମଧ୍ୟ ଦେଇଛନ୍ତି ଯେ ଓଡ଼ିଆରେ ବ୍ୟାକରଣିକ ଲିଙ୍ଗ କାହିଁକି ନାହିଁ। ସମସ୍ତେ କହିଛନ୍ତି ଓଡ଼ିଆରେ ବ୍ୟାକରଣିକ ଲିଙ୍ଗ ନାହିଁ, କାହିଁକି ନାହିଁ ଓଡ଼ିଆରେ ବ୍ୟାକରଣିକ ଲିଙ୍ଗ, ସେ କଥାଟା ପ୍ରତିପାଦନ କରୁଛନ୍ତି ପ୍ରଫେସର ପଞ୍ଚାନନ ମହାନ୍ତି, ତାଙ୍କ ପରେ ବିଜୟ ପ୍ରସାଦ ମହାପାତ୍ର। ମୁଁ ଏଠି ଗୋଟିଏ ଉଦାହରଣ ଦଉଛି, ଆପଣ ବାଘ ପାଇଁ ବାଘୁଣୀ ବ୍ୟବହାର କରୁଛନ୍ତି, ନାଗ ପାଇଁ ନାଗୁଣୀ ବ୍ୟବହାର କରୁଛନ୍ତି, ସେମିତି ଗଧ ପାଇଁ ଗଧୁଣୀ ଆପଣ ବ୍ୟବହାର କରୁନାହାନ୍ତି କାହିଁକି। ଆପଣ ଅନ୍ୟ ଛେଳି ପାଇଁ ଛେଳୁଣୀ ବ୍ୟବହାର କାହିଁ କରୁନାହାନ୍ତି, ଅନ୍ୟ ପଶୁଙ୍କ ପାଇଁ ଘୁଷୁରୀ ପାଇଁ ଘୁଷୁରୁଣୀ କାହିଁ ବ୍ୟବହାର କରୁନାହାନ୍ତି। ଏହାର ବ୍ୟବହାର ନ କରିବାର ବଡ଼ କାରଣ ମଧ୍ୟ ରହିଛି। ଆର ବଡ଼ କାରଣଟା ହେଉଛି ଯାହା ପ୍ରଫେସର ପଞ୍ଜାନନ ମହାନ୍ତିଙ୍କର ମନ୍ତବ୍ୟ ଯେ ବାଘକୁ ଆମେ ମଣିଷ ସ୍ଥାନକୁ ଉନ୍ନୀତ କରୁଛେ, ବାଘ ଆମର ମାମୁଁ, ସେଇଭଳି ଭାବରେ ବାଘ ଆମର ଦେବତା। ତେଣୁ ନାଗର ସ୍ତ୍ରୀ ନାଗୁଣୀ, ବାଘର ସ୍ତ୍ରୀ ବାହୁଣୀ। ଯେତେବେଳେ ଆମେ ଗଧ ପାଇଁ ଗଧୁଣୀ ବ୍ୟବହାର କରୁଛୁ, ସେଠି ଗଧର ସ୍ତ୍ରୀ ପାଇଁ ଆମେ ଗଧୁଣୀ ବ୍ୟବହାର କରୁନା, ଆମେ ଗଧ ଆମେ କହୁଛୁ ଗୋଟିଏ ପିଲାଟା ଗଧୁଣୀ ପିଲାଟା, ଏଟା ଗୋଟେ ଗଧି ପିଲାଟା ବା ଗଧୁଣୀ ପିଲାଟା, ଗୋଟେ ଝିଅକୁ ଆମେ ନିର୍ଦ୍ଦିଷ୍ଟ ଗୋଟେ ପିଲାକୁ ଆମେ ସେ କଥା କହୁଛୁ। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ଆମେ ଦେଖିବା ଯେ ଓଡ଼ିଆରେ ଆମର ବ୍ୟାକରଣିକ ଲିଙ୍ଗ ନାହିଁ, ଓଡ଼ିଆରେ ଯୋଉ ଲିଙ୍ଗଟା ନିର୍ଦ୍ଧାରଣ କରାଯାଏ ସେଟା ସଜୀବ ଆଉ ନିର୍ଜୀବ, ଆଉ ସେଟା ବିଶେଷ କରି ଲିଙ୍ଗକୁ ନେଇକିରି, ଅର୍ଥ ପୁରୁଷ ଆଉ ସ୍ତ୍ରୀକୁ ନେଇକିରି ଆମର ଲିଙ୍ଗ ନିର୍ଦ୍ଧାରଣ କରାଯିବ। ଯେମିତି ଆମର ଫୁଲରେ, ଏଟା ଆପଣମାନେ ହାସ୍ୟାସ୍ପଦ ହେଇପାରନ୍ତି ବା ହସିପାରନ୍ତି ମୋ କଥାରେ, କିନ୍ତୁ ଏ ଫୁଲରେ ଆମର ମାଈ ଅଣ୍ଡିରା ସମ୍ପର୍କ ଅଛି। ଯଦି ପୋଟଳ, ଯଦି ମାନେ ଯୋଉ ଚାଷୀମାନେ ପୋଟଳ କରନ୍ତି ସେମାନେ ଜାଣନ୍ତି, ବା ଅମୃତଭଣ୍ଡା ଯୋଉମାନଙ୍କର ବାଡ଼ିରେ ଥିବ ସେମାନେ ଜାଣନ୍ତି, ତେବେ ମାଈ ଫୁଲ ହେଲେ ଅମୃତଭଣ୍ଡା ଫଳିବ, ଅଣ୍ଡିରା ଫୁଲ ହେଲେ ଅମୃତଭଣ୍ଡା ଫଳିବ ନାହିଁ। ପୋଟଳ କିଆରୀରେ ଯଦି ଅଣ୍ଡିରା ଫୁଲ ଖାଲି ହବ ତାହେଲେ ଫଳିବ ନାହିଁ, ଖାଲି ମାଈ ଫୁଲ ହେଲେ ମଧ୍ୟ ପୋଟଳ ଫଳିବ ନାହିଁ, ତାର ପରାଗ ଦରକାର ପଡ଼ିବ। ତେଣୁ ସେଇଭଳି ଭାବରେ ଏଇଟା ଯେତେବେଳେ ଆମର ସଂସ୍କୃତିରେ ଘଟୁଛି, ଯେତେବେଳେ ଆମର ପ୍ରକୃତିରେ ଘଟୁଛି, ଏ କଥାଟି ଆମର ବ୍ୟାକରଣରେ ଘଟୁଛି। ଏ କଥାଟା ପ୍ରଫେସର ପଞ୍ଚାନନ ମହାନ୍ତି ଏହାକୁ ପ୍ରସ୍ତାବିତ କରିଛନ୍ତି। ଏହାର କହିବାର କାରଣ ହଉଛି ନା, ଗୋଟିଏ ଭାଷା ସହିତ ଗୋଟେ ଭାଷାର ଯୋଉ ସମ୍ପର୍କ ଘଟିଲେ, ଭାଷା ପରିବାରରେ କେମିତି ଭାଷାର ବୈଚିତ୍ର ପ୍ରତିପାଦିତ ହୁଏ। ତେଣୁ ସେଇଭଳି ଆପଣମାନେ ନହେଲେ କହିବେ ଯଦି ଇଂରେଜୀର ଏତେ ଶବ୍ଦ ଆମେ ବ୍ୟବହାର କଲୁଣୁ ଓଡ଼ିଆକୁ, ଆଉ କିଛି ଦିନ ଗଲେ ଇଂରାଜୀର ଗୋଟେ ଉପଭାଷା ବୋଲି ବା ଓଡ଼ିଆର ଗୋଟେ ଆଞ୍ଚଳିକ ଭାଷା ବୋଲି ଯୋଉ ସୂତ୍ରରେ ଆମର ବ୍ୟାକରଣକାର ମାନେ ଲେଖି ଆସୁଛନ୍ତି ତାକୁ କହିବାକୁ ପଡ଼ିବ, କିନ୍ତୁ ଆଦୌ ସେଇଟା ସମ୍ଭବ ନୁହେଁ। କାରଣ ଆମେ ବୈଦେଶିକ ବୋଲି ଆମ ପାଖରେ କିଛି ଜିନିଷ ଆଜି ଆଉ ନାହିଁ, ଆମେ ବିଦେଶରେ ଯେମିତି ସେମାନେ ଉଚ୍ଚାରଣ କରୁଛନ୍ତି ଆମେ ସେମିତି ଉଚ୍ଚାରଣ କରୁନି।
ଆମର ଯୋଉ ପାରମ୍ପରିକ ଭାବରେ ଶବ୍ଦର ବିଭାଜନଟି ଏଇଟା ହେଉଛି ଗୋଟେ ସମସ୍ୟା ମୂଳକ। ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ, ପୁଣି ତା ଭିତରେ ରହିଗଲା ଯାବନିକ। ଯାବନିକ ବୋଲି କିଛି ଗୋଟେ ଭାଷା ନାହିଁ। ଏଇ ଯୋଉ ଭାଷା ପରିବାର କଥା ଆମେ ଆଲୋଚନା କଲେ, ଏଇଟା ଯାବନିକ ବୋଲି କୋଉଠି ଭାଷା ଲେଖା ହେଇନି, କୌଣସି ଭାଷା ବିଜ୍ଞାନୀ ଲେଖି ନାହାନ୍ତି। ଏଇଟା କେବଳ ଓଡ଼ିଆ କ୍ଷେତ୍ରରେ ଘଟିଛି। କାହିଁକି ଘଟିଛି, ତାର ଇତିହାସ କ'ଣ, ସେ ସମ୍ପର୍କରେ ମୁଁ ଆଜି କହିପାରିବି ନାହିଁ ବା କହିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁନି। କିନ୍ତୁ ଭାଷା ନାଁ ହେଉଛି ଆରବିକ, ଭାଷା ନାଁ ହେଉଛି ପର୍ସିଆନ, ଯୋଉଟା ଇରାନିଆନ ଭାଷା ପରିବାରର ଭାଷା। ତେଣୁ ପର୍ସୋ ଆରବିକ ଏଇଟା ହେଉଛି ଗୋଟେ ଭାଷା ପରିବାର, ଇଣ୍ଡୋ ୟୁରୋପିଆନ ଭାଷା ପରିବାରର ଗୋଟେ ଶାଖା। ତେଣୁ ଓଡ଼ିଶାରେ ଏଇ କଥାଟି ହେଇପାରିବ କ'ଣ ନା, ପାର୍ସି ଆଉ ଆରବିକର ଭାଷାର ପ୍ରଭାବ। ତେଣୁ ୟାକୁ ଯଦି ଇଂରାଜୀକୁ ଆପଣ ବୈଦେଶିକ କହିବେ ତାହେଲେ ଦେଶୀ ହେବ କ'ଣ, ଯଦି ସଂସ୍କୃତରୁ ଯାହା ଆସିଲା ତାକୁ ଯଦି କହିବେ ତତ୍ସମ ତାହେଲେ ଇଂରାଜୀରୁ ଯାହା ଆସିଲା ସେଇଟା ପୁଣି କ'ଣ। ତେଣୁ ଏଥି ଭିତରେ ଗୋଟେ ସମସ୍ୟା ରହିଛି, କିନ୍ତୁ ପିଲାମାନେ ବା ଆପଣମାନଙ୍କ ପାଇଁ ସମସ୍ୟା କିଛି ନାହିଁ। ତାର ଅର୍ଥ ଯେତେବେଳେ ଭାଷାରୁ ଶବ୍ଦ ଆସେ ସେଟା ହେଉଛି ଗୋଟେ ଭାଷାର ଗୋଟେ ନିୟମ, ସହଜାତ ପ୍ରବୃତ୍ତି। ଗୋଟେ ଭାଷାଭାଷୀ ଅନ୍ୟ ଭାଷାରୁ ସେ ଶବ୍ଦ ଉଦ୍ଧାର କରିବ, ଶବ୍ଦ ଆଣିବ, ଯେମିତି ଆମେ ଆଜି ଇଂରାଜୀରୁ ଆଣୁଛେ। ଆମର ଅତୀତରେ ମୋଗଲମାନଙ୍କ ସମୟରେ ଆମେ ପର୍ସିଆରୁ ଆଉ ଆରବରୁ ଯୋଉ ସବୁ ଆସିଥିଲେ ମୁସଲମାନ ମାନେ ତାଙ୍କଠାରୁ ଆମେ ଶବ୍ଦ ମଧ୍ୟ ଆଣିଛେ, ତାଙ୍କ ପ୍ରଶାସନର ପ୍ରଭାବ ମଧ୍ୟ ଆମ ଉପରେ ଘଟିଛି। ଯେତେବେଳେ ଇଂରେଜମାନଙ୍କର ପ୍ରଭାବ ଘଟିବାରୁ ଇଂରାଜୀ ଯେତେବେଳେ ଆମର ହେଇଗଲା ପାଠ୍ୟ ପୁସ୍ତକର ଭାଷା, ଆମର ରାଜର ପ୍ରଶାସନର ଭାଷା, ସେ ସୂତ୍ରରେ ଆମେ ଇଂରାଜୀକୁ ଗ୍ରହଣ କରୁଛେ। ତେଣୁ ଏଠି ବୈଦେଶିକ କଥା ଆସୁଛି କେଉଁଠି, ତାହେଲେ ଯଦି ଏଗୁଡ଼ାକ ବିଦେଶ ହବ ତାହେଲେ ଦେଶୀଟା ପୁଣି କ'ଣ। ଯଦି ଆପଣ ମୋବାଇଲଟା ଯଦି ହେଇଗଲା ବିଦେଶୀ ଶବ୍ଦ, ତାହେଲେ ଓଡ଼ିଆ ଭିତରକୁ ଯେତେବେଳେ ଆସିଲା ତାକୁ ଲେଖିଲେ ତାକୁ ଓଡ଼ିଆ କାହିଁକି କହିବେନି। ଯଦି ଇଂରେଜୀରେ ଆଡଭାନ୍ସ ଲର୍ଣ୍ଣର ଡିକ୍ସନାରୀରେ ରସଗୋଲା ଶବ୍ଦଟାକୁ ସେମାନେ ଇଂରାଜୀ ବୋଲି ଗ୍ରହଣ କଲେଣି, ଇଟିଲିକି ଗ୍ରହଣ କଲେଣି, ସମ୍ବରକୁ ଗ୍ରହଣ କଲେଣି, ଜଗନ୍ନାଥକୁ ଗ୍ରହଣ କଲେଣି, ତାହେଲେ ତାଙ୍କ ଶବ୍ଦ ଗୁଡ଼ାକୁ ବୈଦେଶିକ କହିବା ଆମର କିଛି ଆବଶ୍ୟକତା ନାହିଁ। ଏଭଳି ମାନସିକତା ଆମେ ରଖିବା ଅନୁଚିତ। ଏହା ଯାହା ଆମ ଭାଷାକୁ ସମୃଦ୍ଧ କରୁଛି ତାକୁ ଆମେ ଏମିତି ହତାଧାର ଦୃଷ୍ଟିରେ ଦେଖିବା ଅନୁଚିତ କାହିଁକି। ତାର କାରଣ ଗୁଡାକ ମୁଁ ବୁଝିଲି। ତତ୍ସମ ମାନେ କାହା ସେଥିରେ ସମାନ, ତମେ କାହିଁକି ସଂସ୍କୃତ ସେଥିରେ ସମାନ କରିବ, କୋଉଠି ଲେଖା ଅଛି ସଂସ୍କୃତ ସେଥିରେ ସମାନ ହେଲେ ହବ ତତ୍ସମ। ତଦ୍ଭବ, ତଦ୍ଭବ ମାନେ ସଂସ୍କୃତର ଉଦ୍ଭବ କାହିଁକି। ମୁଁ କହିବି ବେପରୁଆ, ବେପରୁଆ କ'ଣ ସଂସ୍କୃତରୁ ତିଆରି ହେଇଛି, ବେପରୁଆଟା ହଉଛି ପର୍ସ ଆରବିକ, ବେଖୁର୍ଦ୍ଦ, ବଦମାସ, ବେଇମାନ, ମାନ ବେଇମାନ, ବେ ପୂର୍ବପଦ ଲାଗିଲା, ମାନ ହଉଛି ପର୍ସ ଆରବିକ ଶବ୍ଦ। ତେଣୁ ଏଇ ଯୋଉ ପର୍ସ ଆରବିକ ଶବ୍ଦ ତିଆରି ହେଲା ଇଏ ତ ସଂସ୍କୃତରେ ନାହିଁ, ତାହେଲେ ୟାକୁ କ'ଣ କହିବେ, ତଦ୍ଭବ କହିବେ ନା ତତ୍ସମ କହିବେ ନା ଦେଶଜ କହିବେ ନା ଓଡ଼ିଆ କହିବେ। ମୋ ମତରେ ଏ ସବୁକୁ ଆମେ ଓଡ଼ିଆ ବୋଲି ଗ୍ରହଣ କରି ନେବା ଉଚିତ। ସେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତାହେଲେ ଦେଶଜ କ'ଣ, ଯଦି ସେଇଟା ତତ୍ସମ ଏଇଟା ଯଦି ହେଲା ତଦ୍ଭବ ତାହେଲେ ପୁଣି ଦେଶଜଟା କୋଉଟା, ତାହେଲେ ଆମ ପାଖରେ ଦେଶଜ ବୋଲି କିଛି ପ୍ରମାଣ କରିବାକୁ ଆମ ପାଖରେ ମାପକାଠି ନାହିଁ। କିନ୍ତୁ ସେଇ ଦୃଷ୍ଟିରୁ ଆମେମାନେ ସବୁକୁ ବୁଝିବା ଯେ ଓଡ଼ିଆ, ତାର କହିବାର ଅର୍ଥ ହେଉଛି ଆମେ ଓଡ଼ିଆ ଉଚ୍ଚାରଣ ବା ଓଡ଼ିଆ ଧ୍ୱନି ନିୟମ ଅନୁସାରେ ଆମେ ସବୁ ଉଚ୍ଚାରଣ କରୁଛେ। ଆଉ ପୁଣି ଉଚ୍ଚାରଣରେ ପୁଣି ପାର୍ଥକ୍ୟ ପୁଣି ରହୁଛି, ଯେମିତି ଦେଶକେ ବାଙ୍କ, ନଈକେ ଫାଙ୍କ ଅନୁସାରେ। ତେଣୁ ଏଇ ଯୋଉ ଭାଷା ପରିବାରର ବିଶେଷତ୍ଵ ଆମେ ନିହାତି ପଢ଼ିବା ଦରକାର। ଆଉ କେଉଁଥିପାଇଁ ପଢ଼ିବେ ଭାଷା ପତ୍ର ବିଶେଷତ୍ଵ, ଭାଷା ପରିବାରର ବିଶେଷତ୍ଵ ଆମକୁ ଜାଣିଲେ କ'ଣ କ'ଣ କରିହେବ ସେ ବିଷୟରେ ଆମେ ଟିକେ ଆଲୋଚନା ଏବେ କରିବା। କ'ଣ କରିହେବ ନା ଗୋଟେ ତୁଳନାତ୍ମକ ଅଧ୍ୟୟନ କରିହେବ। ମୁଁ ଯଦି ଗୋଟେ ଦ୍ରାବିଡ଼ ଭାଷା ଜାଣିଛି, ମୁଁ ଯଦି ଗୋଟେ ଆର୍ଯ୍ୟ ଭାଷା ଜାଣିଛି, ତାହେଲେ ଦ୍ରାବିଡ଼ ଭାଷାର ଯଦି ବିଶେଷତ୍ଵ ଜାଣିଛି, ଯଦି ଆର୍ଯ୍ୟ ଭାଷାର ଯଦି ବିଶେଷ ଜାଣିଛି, ତାହେଲେ ଦ୍ରାବିଡ଼ ସଂସ୍କୃତିକୁ ଭଲ ଭାବରେ ଜାଣିପାରିବି। ଆର୍ଯ୍ୟ ସଂସ୍କୃତି ତ ମୁଁ ଜାଣିଛି, ଦ୍ରାବିଡ଼ ସଂସ୍କୃତି ମଧ୍ୟ ଭଲ କରି ଜାଣିପାରିବି। ମୁଁ ଯଦି ସାନ୍ତାଳ ଭାଷା ଭଲ କରି ଜାଣିଛି ବା ମୁଁ ଯଦି ମୁଣ୍ଡା ଭାଷା ମୁଣ୍ଡାରୀ ଭାଷା ଜାଣିଛି, ଯଦି ମୁଁ କୋଲ ଭାଷା ଜାଣିଛି, ଯଦି ମୁଁ କିଷାନ ଭାଷା ଜାଣିଛି, ତାହେଲେ ମୁଁ କ'ଣ କରିବି, ତାଙ୍କ ସଂସ୍କୃତିକୁ ଭଲ ଭାବରେ ଜାଣିପାରିବି। ଆଉ ତାଙ୍କ ସଂସ୍କୃତିକୁ ଜାଣିଲେ କ'ଣ କରିବି ନା, ତାଙ୍କ ସଂସ୍କୃତିରେ ଯୋଉ ପାରମ୍ପରିକ ଜ୍ଞାନ ଅଛି
ସେ ପାରମ୍ପରିକ ଜ୍ଞାନ ବିଷୟରେ ମୋର ଅବଧାରଣା ଘଟିବ। ଆଉ ମୁଁ ନ ଜାଣିଲେ କ'ଣ ହବ ନା ସେ ସଂସ୍କୃତିର ଜ୍ଞାନଟା ମୁଁ ମୋ ପାଖରୁ ମରିଯିବ ଅପସରି ଯିବ। ତେଣୁ ଭାଷାରେ ରହିଛି ସଂସ୍କୃତି, ସଂସ୍କୃତିରେ ରହିଛି ଜ୍ଞାନ, ଆଉ ଜ୍ଞାନଟା ହଉଛି ଶକ୍ତି। ତେଣୁ ଭାଷା ହଉଛି, ସେଇଥିପାଇଁ ବର୍ଣ୍ଣାଢ୍ୟ କୋନ୍ କହିଲେ ଭାଷା ହଉଛି ଶକ୍ତି, ଆଉ ଭାଷା ହଉଛି ଜ୍ଞାନର ଭଣ୍ଡାର। ତେଣୁ ଭାଷା ହଉଛି ସଂସ୍କୃତିର ଆଧାର ସ୍ତମ୍ଭ। ଭାଷାକୁ ଛାଡ଼ିଲେ ସଂସ୍କୃତି ଅଧ୍ୟୟନ ହେଇପାରିବନି, ଭାଷାକୁ ଛାଡ଼ିଲେ ତମେ ସାହିତ୍ୟ ଅଧ୍ୟୟନ କରିପାରିବନି। ମୁଁ ଯଦି କହିବି ପରଜା ଗୋଟିଏ ହଉଛି ଆଦିବାସୀ ବା ଜନଜାତି ଭିତ୍ତିକ ଉପନ୍ୟାସ, ପରଜାକୁ ପଢ଼ିବାକୁ ଗଲେ ତମେ ଯଦି ଜନଜାତିର ଗଦବା ଶବ୍ଦ ଗୁଡ଼ିକ ନ ଜାଣିଛ ବା ଗଦବା ସଂସ୍କୃତିକୁ ନ ଜାଣିଛ, ତମେ ଯେମିତି ବୁଝିବ ଜଣେ ଲୋକ ସେ ସଂସ୍କୃତିକୁ ନ ଜାଣି ସେ ଶବ୍ଦ ଗୁଡ଼ାକୁ ନ ଜାଣି ସେମିତି ବୁଝିପାରିବ ନାହିଁ। ତାର ଅର୍ଥ ସାହିତ୍ୟ ଅଧ୍ୟୟନ ପାଇଁ ମଧ୍ୟ ଏଇ ଯୋଉ ଭାଷା ପରିବାର ବିଷୟରେ ତମର ନିହାତି ଜ୍ଞାନର ଆବଶ୍ୟକତା ରହିଛି। ତାହେଲେ କାହିଁକି ଆବଶ୍ୟକତା ରହିଛି ନା, ଭାଷାର ତର୍କମୂଳକ ଭାଷା ହେଉଛି ସାହିତ୍ୟ। ଭାଷା ଯାହା ସାହିତ୍ୟ ସେୟା ନୁହଁ, ଭାଷା ହେଉଛି ମୂଳ, ସାହିତ୍ୟ ହେଉଛି ଭାଷାକୁ ନେଇକିରି ସାହିତ୍ୟ ତିଆରି ହେଉଛି। ଯାହାର ଭାଷାରେ ଦକ୍ଷତା ବେଶୀ ସେ ସାହିତ୍ୟ ଅଧ୍ୟୟନ ଭଲ କରି କରିପାରିବ, ସାହିତ୍ୟରେ ରହିଛି ସାହିତ୍ୟିକତା। ତେଣୁ ଭାଷା ଭଲ କରି ଜାଣିଲେ ସେ ସାହିତ୍ୟକୁ ଜାଣିପାରିବ, ସଂସ୍କୃତି ଅଧ୍ୟୟନ କରିପାରିବ, ଆଉ କ'ଣ କରିପାରିବ ନା ତୁଳନାତ୍ମକ ବ୍ୟାକରଣ ରଚନା କରିପାରିବ, କମ୍ପାରେଟିଭ ଗ୍ରାମାର ଯୋଉଟା କାର୍ଡୱେଲ ଆରମ୍ଭ କରିଥିଲେ ବା ଜନ୍ ବିମ୍ସ ଆରମ୍ଭ କରିଥିଲେ, ତୁଳନାତ୍ମକ ବ୍ୟାକରଣ ଯାହାକୁ ଆମେ ଆଜିର ଦିନରେ କହୁଛୁ ଟାଇପୋଲୋଜିକାଲ ଷ୍ଟଡି, ଯୋଉ ଭାଷା ବିଜ୍ଞାନରେ ଆମେ ଏରିଆଲ ଲିଙ୍ଗୁଇଷ୍ଟିକ୍ସ ବା ଟାଇପୋଲୋଜିକାଲ ଲିଙ୍ଗୁଇଷ୍ଟିକ୍ସ ଯୋଉ ପାଠଟି ଏବେ ବିକଶିତ ହେଉଛି, ତାକୁ ଯଦି 10ଟା ଭାଷା ମୁଁ ନ ଜାଣିଛି ତାହେଲେ ଏ ଭାଷାର ବ୍ୟାକରଣକୁ ସେ ଭାଷାର ବ୍ୟାକରଣ ସହିତ ତୁଳନା କରିକିରି ମୁଁ ଟାଇପୋଲୋଜିକାଲ ଷ୍ଟଡି କରିପାରିବି ନାହିଁ। ତେଣୁ କ'ଣ ହବ ନା, ତୁଳନାତ୍ମକ ସାହିତ୍ୟ ରଚନା ହେଇପାରିବ, ତୁଳନାତ୍ମକ ବ୍ୟାକରଣ ରଚନା ହେଇପାରିବ, ଆଉ କ'ଣ କରିପାରିବ, ତମେ ଅନୁବାଦ ଭଲ ଭାବରେ କରିପାରିବ। ଗୋଟିଏ ଭାଷାରୁ ଯେତେବେଳେ ଆଉ ଗୋଟେ ଭାଷାକୁ ଅନୁବାଦ କରୁଛ, ଯଦି ତମେ ସେ ଭାଷା ପରିବାରର ଗୁଣ ଆଉ ବୈଶିଷ୍ଟ୍ୟ ଜାଣିଛ, ତାହା ତମେ ସେ ଭାଷାକୁ ମଧ୍ୟ ଭଲ ଭାବରେ ଅନୁବାଦ କରିବାର ତମର କ୍ଷମତା ରହିବ। ଆଉ କ'ଣ କରିପାରିବ ନା, ଅଭିଧାନ ପ୍ରଣୟନ କରିପାରିବ। ଆଉ କ'ଣ କରିପାରିବ ନା, ସେ ଭାଷା ଶିଖିପାରିବ, ସେ ଭାଷା ସମ୍ପୃକ୍ତ ଯୋଉ ଛୋଟ ଛୋଟ ଭାଷା ସବୁ ଥିବେ ତାକୁ ମଧ୍ୟ ଶିଖିପାରିବ। ଆଉ କ'ଣ କରିପାରିବ ନା, ଭାଷା ଶିକ୍ଷା ସମ୍ପୃକ୍ତ ପୁସ୍ତକ ରଚନା କରିପାରିବ, ଯାହାକୁ କହୁଛୁ ଆମେ ଲାଙ୍ଗୁଏଜ୍ ଟିଚିଂ ବା ଲାଙ୍ଗୁଏଜ୍ ଲର୍ଣ୍ଣିଂ ମେଟେରିଆଲ ବା ପେଡାଗୋଜିକାଲ ମେଟେରିଆଲ ବା ଯାହାକୁ କହୁଛୁ ଲାଙ୍ଗୁଏଜ୍ ରିଡର, ଭାଷା ଶିକ୍ଷାର ଯୋଉ ପୁସ୍ତକ ସବୁ ରହିଛି ତାକୁ ମଧ୍ୟ ତମେ କ'ଣ କରିପାରିବ, ନିଜେ ତିଆରି କରିପାରିବ, ନିଜେ ଅତି ବୈଜ୍ଞାନିକ ପଦ୍ଧତିରେ ତିଆରି କରିବ, ତାକୁ କେହି ସମସ୍ତେ ଆଦରର ସହକାରେ ପଢ଼ିବେ। ଆଉ କ'ଣ କରିପାରିବ ନା, ତାଙ୍କର ଯୋଉ ପ୍ରାଚୀନ ସାହିତ୍ୟର ଯୋଉ ଐତିହ୍ୟ ରହିଛି ତାକୁ ମଧ୍ୟ ଅଧ୍ୟୟନ କରିବାରେ ତମକୁ ସାହାଯ୍ୟ କରିବ। ଆଉ ସବୁଠାରୁ ବଡ କଥା କରିବ, ତମ ଭାଷା ଯୋଉ ସମୃଦ୍ଧ ହେଉଛି ସେଥିରେ ଅନ୍ୟ ଭାଷାର ଅବଦାନ କେତେ, ଅନ୍ୟ ସଂସ୍କୃତିର ଅବଦାନ କେତେ, ଅନ୍ୟ ଭାଷାର ରୂପ ଆଉ ଗୁଣ ତମ ଭାଷାରେ କେତେ ପରିମାଣରେ ରହିଛି, ସେଇଟା ହେଉଛି ଗୋଟେ ଭାଷା ସମୃଦ୍ଧିର କାରଣ, ଆଉ ଗୋଟେ ଭାଷାର ବୈଚିତ୍ର୍ୟ। ଆଉ ୟାକୁ କ'ଣ କରିବ ଏସବୁ ଜାଣିଲେ ନା, ଭାଷାର ମୃତ୍ୟୁ ସଙ୍କଟରୁ ଆମେ ଉଦ୍ଧାର ପାଇବା। ଆଜି ଯୋଉ ହଜାର ହଜାର ଭାଷା ପୃଥିବୀ ପୃଷ୍ଠରୁ ଲୋପ ହେଇଯାଉଛି, ସେ ଆଉ ଲୋପ ହେଇପାରିବନି। ଭାଷାକୁ ଡକୁମେଣ୍ଟେସନ, ଭାଷାର ଯୋଉ ତାକୁ ସଂରକ୍ଷଣ କରି ଭାଷାକୁ ରଖିବା ପାଇଁ ଯୋଉ ବିଦ୍ୟା ଦରକାର, ସେଇ ବିଦ୍ୟା ଏଇ ଯଦି ଭାଷା ପରିବାରର ଗୋଟେ ତୁଳନାତ୍ମକ ଅଧ୍ୟୟନ, ତାର ଯୋଉ ବୈଶିଷ୍ଟ୍ୟ ତାର ବୈଚିତ୍ର ତମେ ଯଦି ନ ଜାଣିପାରିବ ତାହେଲେ ଏଇ କଥା ମଧ୍ୟ ଭାଷା ସଂରକ୍ଷଣ ହେଇପାରିବ ନାହିଁ। ତେଣୁ ଏଇ ଯୋଉ କାରଣ ଗୁଡ଼ିକୁ କହିଲି, ଏଇ କାରଣ ଗୁଡ଼ିକ ହେଉଛନ୍ତି ପ୍ରମୁଖ କାରଣ ଆମର କ'ଣ କରିବା ପାଇଁ ନା, ଭାଷା ଯୋଉ ପରିବାରର ଅଧ୍ୟୟନ କରିବା ପାଇଁ। ଏବେ ମୁଁ ଓଡ଼ିଶା ସମ୍ପର୍କରେ ଟିକେ ଚର୍ଚ୍ଚା କରିବି, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ଓଡ଼ିଶାରେ ଆପଣମାନଙ୍କର ଧାରଣା ଯେ ଓଡ଼ିଆ ଭାଷାଟି ଆମର ଗୋଟେ ସଂସ୍କୃତ ମୂଳୀୟ ଭାଷା, ଆମ ସମସ୍ତଙ୍କର ଧାରଣା, କିନ୍ତୁ ପ୍ରକୃତ ପକ୍ଷରେ ଆମର ବ୍ୟବହାର ଦୃଷ୍ଟିରୁ ଆମେ ଯେଉଁ ଭାଷା ଓଡ଼ିଆ ବ୍ୟବହାର କରୁଛେ ତ
ତାହା ଆଦୌ ସଂସ୍କୃତ ଯୋଉ ସହିତ ସମତୁଲ୍ୟ ନୁହେଁ। ତାହେଲେ କାହା ସହିତ ସମତୁଲ୍ୟ? ମୁଁ କହିଲି ଆମର ଅଧିକାଂଶ ଲୋକ ଯୋଉ ଜନଜାତି ସବୁ ରହିଛନ୍ତି ସେମାନଙ୍କର ଯୋଉ କ୍ରମରେ ଯୋଉ ଜନସଂଖ୍ୟା ତାଙ୍କର ଯୋଉ ରହିଛି ଯୋଉ ପ୍ରତିଶତ ସେମାନେ ଅତି କମରେ 40% ଆମର ହେଉଛନ୍ତି ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଲୋକ। ସେମାନେ ଯୋଉ ଭାଷା ବ୍ୟବହାର କରନ୍ତି ସେମାନଙ୍କର ଭାଷା ମାତୃଭାଷା ଆମ ମାତୃଭାଷା ଓଡ଼ିଆ ଠାରୁ ଅଲଗା। ହେଲେ ସେ ଭାଷା କାହିଁକି ଅଲଗା? ନା ଆମ ଭିତରେ ତାଙ୍କ ଭିତରେ ଗୋଟେ ବୋଧଗମ୍ୟତା ନାହିଁ, ଯୋଉଟା ଆମେ କାଲି ଏ ବିଷୟରେ ବିକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ସେଇଥିପାଇଁ ସାନ୍ତାଳୀ ଗୋଟେ ଭାଷା ହଉ, ଗୋଟିଏ ଭାଷା କୋଲ, ଗୋଟିଏ ଭାଷା କୁଇ, ଗୋଟେ ଭାଷା କୁଭି, ଗୋଟିଏ ଭାଷା ଗଣ୍ଡ, ଗୋଟେ ଭାଷା ମଣ୍ଡା, ଗୋଟେ ଭାଷା ରେମ, ଗୋଟେ ଭାଷା ଟେଙ୍ଗ, ଗୋଟେ ଭାଷା ପାରାଙ୍ଗା, ଗୋଟେ ଭାଷା ଡିଡ଼ାଇ, ଗୋଟେ ଭାଷା, ଏଇସବୁ ହଉଛନ୍ତି ଭାଷା। ତା ଭିତରେ ପୁଣି ଗୋଟେ ବୈଚିତ୍ର୍ୟ ରହିଛି। କ'ଣ ବୈଚିତ୍ର ତା ଭିତରେ ରହିଛି? ଭାଷାର ନାଁ, ଜାତିର ନାଁ ଗୋଟେ, ଭାଷାର ନାଁ ପୁଣି ଗୋଟେ ଅଲଗା। ତା ଭିତରେ ତାକୁ ଆମେ କାଲି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି କେବଳ ସୂଚନା ପ୍ରଦାନ କରୁଛି। ପୁଣି ଗୋଟିଏ ଭାଷାଗୋଷ୍ଠୀ ଭିତରେ ବା ଗୋଟିଏ ପରିବାର ଭିତରେ ଦୁଇ ଦୁଇଟା ଭାଷା ପରିବାରର ଭାଷା ମଧ୍ୟ ଚିହ୍ନଟ କରାଯାଇଛି ଓଡ଼ିଶାରେ। ଯୋଉ ଭାଷା ସମ୍ପର୍କରେ, ଓଡ଼ିଶାର ଭାଷା ସମ୍ପର୍କରେ ବେଶୀ ଗବେଷଣା କରିଛନ୍ତି ପ୍ରଫେସର ଖଗେଶ୍ୱର ମହାପାତ୍ର ଆଉ ପ୍ରଫେସର ରାମକୃଷ୍ଣ ରେଡ୍ଡି। ରାମକୃଷ୍ଣ ରେଡ୍ଡି ଯେ ଆମର ଥିଲେ ଓସମାନିଆ ବିଶ୍ୱବିଦ୍ୟାଳୟର ଭାଷା ବିଜ୍ଞାନର ପ୍ରଫେସର, ଦ୍ରାବିଡ଼ିଆନ ବିଶ୍ୱବିଦ୍ୟାଳୟ କୁପମର ସେଥିରେ ରେଜିଷ୍ଟର ସେ ଏବେ ଅଛନ୍ତି। ଆଉ ଜଣେ ହେଉଛନ୍ତି ରମେଶ କୁମାର, ଯିଏ ରେମୋ ଭାଷା ବଣ୍ଡା ଭାଷା ବିଷୟରେ କାମ କରିଛନ୍ତି। ଆଗରୁ ତ ନର୍ମାନ ଜାଇଡ୍ ଆଉ ଡାଭିଡ୍ ଷ୍ଟାମ୍ ଏ ଦୁଇ ଜଣ ବହୁତ କାମ କରି ବହୁତ କାମ ସେମାନେ କରିଛନ୍ତି। ତେଣୁ ଏ କଥା କହିବାର କାରଣଟା ହେଉଛି ପିଲାମାନେ ଯେ କୋରାପୁଟକୁ ଗୋଟେ ଭାଷା କ୍ଷେତ୍ର ଭାବରେ ପ୍ରମାଣିତ କରୁଛନ୍ତି ଖଗେଶ୍ୱର ମହାପାତ୍ର, ଯାହାର ଦକ୍ଷିଣାଞ୍ଚଳ ଓଡ଼ିଆ ବୋଲି। ମୁଁ ଏଇଟା କହିବାର କାରଣ ହେଉଛି ନା କୋରାପୁଟ ଗୋଟିଏ ଅଞ୍ଚଳ ଯେଉଁଠି ତିନୋଟି ଭାଷା ପରିବାର ରହିଛି, ବା ଗୋଟେ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଯେଉଁ ପ୍ରାଚୁର୍ଯ୍ୟ ପରା ସାଂସ୍କୃତିକ ପ୍ରାଚୁର୍ଯ୍ୟରେ ଆମେ ଯେଉଁ ମହିମାମଣ୍ଡିତ ହେଇଛି, ଏହାର ଗୋଟିଏ କାରଣ ହେଉଛି ଏଠି ତ୍ରିବେଣୀ ସଙ୍ଗମ ଘଟିଛି, ତିନୋଟି ଭାଷା ପରିବାର ଆମର ରହିଛି। ଗୋଟେ ପଟେ ମୁଣ୍ଡା ଭାଷା ପରିବାର, ଗୋଟେ ପଟେ ଦ୍ରାବିଡ଼ ଭାଷା ପରିବାର, ଗୋଟେ ପଟେ ଆର୍ଯ୍ୟ ଭାଷା ପରିବାର। ଏଇ ଭାଷାର ଆ ମଧ୍ୟରେ ଯେଉଁ ବୈଚିତ୍ର୍ୟ ମୁଁ ସବୁ କହିଆସିଲି, ଏଗୁଡ଼ାକ ସବୁ ଓଡ଼ିଆରେ ପରିଲକ୍ଷିତ ହେବାର କାରଣ ହେଉଛି ଏଇ ସୂତ୍ରରେ। ମୁଁ ଏଇ କଥାଟି କହିବା ପାଇଁ ମୁଁ ଆପଣମାନଙ୍କୁ ଏଇ ଯେଉଁ ଓଡ଼ିଶାର ଭାଷା ପରିବାର ସମ୍ପର୍କରେ ମୁଁ ସୂଚନା ପ୍ରଦାନ କଲି। ତେଣୁ ଓଡ଼ିଶାର ଯେଉଁ ଭାଷା ପରିବାର ରହିଛି, ତିନୋଟି ଭାଷା ପରିବାର ରହିଥିବାରୁ ଆମେ ଗୋଟିଏ ପ୍ରାଚୁର୍ଯ୍ୟ ଭରା ସାଂସ୍କୃତିକ ପ୍ରେକ୍ଷାପଟରେ ଜୀବନଯାପନ କରୁଛେ। ତେଣୁ ତାପରେ ଆସୁଛେ ମୁଁ ଆଉ କିଛି କଥା କହିକିରି ଆମ ପ୍ରଶ୍ନକୁ ଆସିବା। କଥା ହେଉଛି ଭାଷା, ଆଉ ଗୋଟେ ହେଉଛି କଥିତ ଭାଷା, ଆଉ ଗୋଟେ ହେଉଛି ଲିଟେରାରି ଲାଙ୍ଗୁଏଜ୍ ସାହିତ୍ୟିକ ଭାଷା। ଯେଉଁ 120 ଭାଷା ବା 122 ଭାଷା ଯେଉଁ ସମ୍ବିଧାନ ଆମର ସିଡ୍ୟୁଲ୍ଡ ଆଉ ନନ୍ ସିଡ୍ୟୁଲ୍ଡ କଥା କହିଲେ, ସେ ସମ୍ପର୍କରେ ଟିକେ ଆଲୋଚନା ନକଲେ ଏ ଆଲୋଚନାଟି ସମ୍ପୂର୍ଣ୍ଣ ହେଇପାରିବନି ବୋଲି ମୁଁ ଭାବୁଛି। ତା ଭିତରେ 22 ଭାଷାକୁ ଆମେ ସ୍ୱୀକୃତ ପ୍ରଦାନ କଲେ, ଯେଉଁ 22 ଭାଷାରେ ଆମର ରାଜକୀୟ ବା ଯେଉଁ ପ୍ରଶାସନର ଭାଷା ଭାବରେ ସେ ବ୍ୟବହୃତ ହେବ। ଆଉ ଯେଉଁ ଅନ୍ୟାନ୍ୟ 100 ରହିଲେ ତାଙ୍କ ଭିତରୁ ଅନେକ ଭାଷା ରହିଲେ ସାହିତ୍ୟର ଭାଷା। ତା ଅର୍ଥ ହେଉଛି ଭାଷା ଯେତେବେଳେ ବିକଶିତ କରୁଛୁ, ଗୋଟେ ମାନଙ୍କ ଭାଷାକୁ ଆସିବା ପାଇଁ ପ୍ରଚେଷ୍ଟା କରୁଛି ବା ଗୋଟେ ସିଡ୍ୟୁଲ୍ ଲାଙ୍ଗୁଏଜ୍ ହବା ପାଇଁ, ଗୋଟେ ପ୍ରଶାସନ ଭାଷା ହବା ପାଇଁ ଆସୁଛି, ତାର ମଧ୍ୟ ବିଭିନ୍ନ ସ୍ତର ଦେଇକି ଓଡ଼ିଶାର ସବୁଠାରୁ ତାର ବଡ଼ ଉଦାହରଣ ହେଉଛି ଆମର କୁଇ ଭାଷା ଆଉ ସମ୍ବଲପୁରୀ ଭାଷା। କୁଇ ଭାଷାରେ ଓଡ଼ିଆ ଲିପି କିନ୍ତୁ ଭାଷା ହେଉଛି କୁଇ, ସେଥିରେ ବାଇବେଲ ଅନୁବାଦ ହେଇଛି ବହୁ ପୁରୁଣା କାଳରୁ 1774-75 କାଳରୁ। ଆଜି ମଧ୍ୟ ଆମର ବଡ଼ ଆନନ୍ଦର କଥା, ଆମେ ସମ୍ବଲପୁରୀ ଭାଷାରେ ଗୀତ ରଚନା କରାଯାଉଛି, ସମ୍ବଲପୁରୀ ଭାଷାରେ ସିନେମା ତିଆରି ହେଉଛି, ସମ୍ବଲପୁରୀ ଭାଷାରେ ମଧ୍ୟ ଆମର ଉପନ୍ୟାସ, ଗଳ୍ପ, ନାଟକ, ପତ୍ରପତ୍ରିକା ଏଗୁଡ଼ା ସବୁ ରଚନା ହେଲେ।
ତେଣୁ ଏଇଟା ହେଉଛି ଗୋଟେ ଭାଷା ପାଇଁ ଗୋଟେ ଶୁଭ ଲକ୍ଷଣ। କେଉଁଥିପାଇଁ ନା ଗୋଟେ ଭାଷାର ବିକାଶ ପାଇଁ। ଆଉ ସେ ଯେଉଁ ଭାଷାର ବିକାଶ କ'ଣ ନା ସାହିତ୍ୟିକ ଭାଷାର ଗୋଟେ ବିକାଶ ସେ ଲାଭ କରୁଛି। ତେଣୁ ଯେଉଁ ଭାଷାର ଯେଉଁ ସ୍ତର ରହିଛି ଗୋଟେ ଅନ୍ୟ ଭାଷା ଠାରୁ କିଭଳି ଭାବରେ ବା ଅନ୍ୟ ଭାଷା ସହିତ ତାର ସମ୍ପର୍କକୁ ସ୍ଥାପନ କରି ବା ତାର ଯେଉଁ ବୋଧଗମ୍ୟତାକୁ ସ୍ଥାପନ କରି ସେ ଏ ଯେଉଁ ଲେଖନୀ ଚାଳନା କରିପାରୁଛି। ତେଣୁ ଏଇ ଯେଉଁ ଲିଟରାରୀ ଲାଙ୍ଗୁଏଜ ପରେ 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 ଆସ୍ତେ ଆସ୍ତେ ସେ ବିକଶିତ ଘଟିବ। ଆଉ ଘଟିକିରି ସେ କ'ଣ ହବ ନା ଗୋଟେ ସାହିତ୍ୟିକ ଭାଷାରେ ପରିଣତ ହବ। ସେଇଭଳି ଭାବରେ ହେଲେ କ'ଣ ହବ ନା ଗୋଟେ ଭାଷା ସଂରକ୍ଷଣ ହେଇପାରିବ। ଗୋଟେ ଭାଷା ସଂରକ୍ଷଣ ହେଇପାରିବ, ଭାଷାର ଯେଉଁ ସଂରକ୍ଷଣ କଲେ କ'ଣ ହବ ନା ତାଙ୍କ ସଂସ୍କୃତିଟାକୁ ସଂରକ୍ଷଣ ହେଇକିରି ରହିପାରିବ। ଯାହା ପାଇଁ ଆମେ ଯେଉଁ ଆଶଙ୍କା କରୁଛେ ଭାଷା ମୃତ୍ୟୁ ସଙ୍କଟକୁ ଯେଉଁ ଆଶଙ୍କା କରୁଛେ, ଭାଷା ଯେଉଁ ଯେଉଁ ବିପଦ ସଙ୍କୁଳ ପରିସ୍ଥିତି ଦେଇ ଯେଉଁ ଗତି କରୁଛି ତାହା ଅପସରି ଯିବ। ତେଣୁ ପିଲାମାନଙ୍କୁ ମୁଁ ଭାବୁଛି ବିଶେଷ କିଛି ଯଦି ପ୍ରଶ୍ନ ଆମେ ଆଲୋଚନା କରିବା, ତାପରେ ଯଦି କିଛି ପ୍ରଶ୍ନ ଥାଏ। ଧନ୍ୟବାଦ ସାର୍, ଧନ୍ୟବାଦ। ଆଜିର ଯୋଉ ବିଷୟ ଥିଲା ଆପଣ ଖୁବ ସୁନ୍ଦର ଭାବରେ ଉପସ୍ଥାପନ କଲେ। ବର୍ତ୍ତମାନ ଆମର ବିଦ୍ୟାର୍ଥୀମାନେ କେତେଗୁଡ଼ିଏ ପ୍ରଶ୍ନ ଚାଟବକ୍ସରେ ଲେଖିଛନ୍ତି। ମୁଁ ପ୍ରଥମ ପ୍ରଶ୍ନ ହଉଛି ଯେ ଜଣେ ବିଦ୍ୟାର୍ଥୀ କହୁଛନ୍ତି ସଘସ ଓ ଅଘସ କ'ଣ? ପାଟିରୁ ହାତ ଦିଅ, ପାଟିରୁ ହାତ ଦେଇ କୁହ କହ, ପାଟିରୁ ହାତ ଦେଇ କୁହ ଖ, ଏ ଦିଟା ଯାକ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଉଚ୍ଚାରଣ କଲାବେଳେ ଗୋଟିଏ ଥିରେ କମ୍ ପବନ ବାହାରୁଛି, ଗୋଟିଏ ଥିରେ ଅଳ୍ପ ପବନ ବାହାରୁଛି। ତେଣୁ ଆମେ ୟାକୁ କହୁଛୁ ଅଳ୍ପ ପ୍ରାଣ ମହାପ୍ରାଣ। ସେଇ ଭାବରେ ସର୍ବତ ଯେତେବେଳେ ଆମେ କମ୍ପ ଦେଇକିରି ଆମର ଏଇ ଯୋଉ ସ୍ୱରତନ୍ତ୍ରୀ ଅଛି ପିଲେ ଦେଖ ପାଖରେ, ଏଇ ଯୋଉ ସ୍ୱରତନ୍ତ୍ରୀରେ ଯେତେବେଳେ ବାୟୁ, ଯେତେବେଳେ କୋଉ ବାୟୁ ନା ପ୍ରଶ୍ୱାସ ବାୟୁ ତା ଭିତରୁ ଯେତେବେଳେ ବାହାରୁଛି, ବାୟୁଟା ବାହାରିକିରି ଯେତେବେଳେ ଏ ସ୍ୱରତନ୍ତ୍ରୀ ଭିତରେ କିଛି ଘୋଷ, ଯଦି ଏ ଯୋଉ ସ୍ୱର ଝିଲିଟା ମୁଁ ତମକୁ ଦେଖେଇ ପାରୁନି ପିଲେ, ଏ ଯୋଉ ଭୋକାଲ କର୍ଡ ଗୋଟେ ଚିତ୍ର କରୁଛୁ ଦେଖେଇଦେବି, ଏ ଯୋଉ ଭୋକାଲ କର୍ଡ ଦେଖେଇଲି, ଏ ଯୋଉ ଭୋକାଲ କର୍ଡରେ ଏ ଯୋଉ ଝିଲି ଝିଲି ଭଳିଆ ସ୍ୱରତନ୍ତ୍ରୀ ଭିତରେ କିଛି ଥାଏ, ଯେତେବେଳେ ଯୋଉ ଧ୍ୱନିଟି ହୁଏ ଯଦି ସିଧାସଳଖ ପଳେଇ ଆସିଲା, ସେଠି ଯଦି ଘୋଷ କିଛି ସୃଷ୍ଟି ହେଲା ନାହିଁ ତାହେଲେ ଯୋଉଠି ଘୋଷ ସୃଷ୍ଟି ସଘୋଷ, ଯଦି ସେ କିଛି ଲାଗିଲାନି ବାଧାପ୍ରାପ୍ତ ହେଲାନି ତାହେଲେ ସେଟା ଅଘୋଷ। କିନ୍ତୁ ଏଇଟା ହଉଛି ଆମର ଉଚ୍ଚାରଣ ପ୍ରକ୍ରିୟା, ପ୍ରକ୍ରିୟାରେ ଯୋଉଠି ଘୋଷ ସୃଷ୍ଟି ହେଲା ସେଟା ହବ ସଘୋଷ, ଯୋଉଠି ଘୋଷ ସୃଷ୍ଟି ହେଲା ନାହିଁ ସେଟା ହବ ଅଘୋଷ। ଧନ୍ୟବାଦ ସାର, ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଜଣେ କିଏ ଲେଖିଛନ୍ତି, ଆଉ ଜଣେ ଲେଖିଛନ୍ତି, ହଁ ଆଉ ଜଣେ ବନ୍ଧୁ ଲେଖିଛନ୍ତି ଯେ ଏଥିପାଇଁ ମୁଁ ଉଦାହରଣ ପିଲେ ତମକୁ ଦଉଛି ଯେ କ ଆଉ ଖ ଏ ଦିଟା ଅଘୋଷ, କ ଆଉ ଖ ଏ କଣ୍ଠରେ କିଛି ତୁମର ବାଧାପ୍ରାପ୍ତ ହବନି, ଲାଗିବନି ତା ଯୋଉ ଝିଲିଟା, କିନ୍ତୁ ଗ ଆଉ ଘ ଉଚ୍ଚାରଣ କଲା ବେଳକୁ ତା ଭିତରେ ଟିକେ ନାକୁ ସେମାନେ ଲାଗିଯିବେ। ତେଣୁ କ ଆଉ ଘ ହେଲା ସଘୋଷ, ଆଉ କ ଆଉ ଖ ଏ ଦିଟା ଅଘୋଷ। ସେଇଭଳି ପ୍ରକାର କ ବର୍ଗ ପରେ ତମର ଯୋଉ ପାଞ୍ଚଟା ବର୍ଗ ଅଛି କଚଟ ତପ ଜ ଆଉ ଝ ଏମାନେ ହେଲେ ଅଘୋଷ, ଜ ଆଉ ଝ ଏମାନେ ଅଘୋଷ, ତାର ଆର ଦିଟା ସଘୋଷ, ଯେମିତି ଗ ଆଉ ଯେମିତି ଗ ଆଉ ଘ ସଘୋଷ ସେମିତି ଜ ଆଉ ଝ ସଘୋଷ। ଏଇଭଳି ଭାବରେ ତମେ ବିଶେଷ କରିକି ଏଥିପାଇଁ ଦୁଇଟି ବହି ପଢ଼ିଦବ ପିଲେମାନେ, ଗୋଟେ ହଉଛି ବିଜୟ ପ୍ରସାଦ ମହାପାତ୍ରଙ୍କର ପ୍ରଚଳିତ ଓଡ଼ିଆ ବ୍ୟାକରଣ, ପୁଲକ ବିହାରୀ ଦଳଙ୍କର ଭାଷାଶିଳ୍ପ ପରିଚୟ, ଏଇ ଦୁଇଟା ବହି ପଢ଼। ତାପରେ କହୁଥିଲେ କଥିତ ଆଉ ମାନକ ଭାଷା ଭିତରେ ପାର୍ଥକ୍ୟ, ବୋଲେ କଥିତ ମାନକ ଭାଷା ଏ ଯୋଉ ମାନକ ଓଡ଼ିଆ ମଧ୍ୟ ଗୋଟେ କଥିତ ଭାଷା,
ଯୋଉ ମାନକ ଓଡ଼ିଆ ମଧ୍ୟ ଗୋଟେ କଥିତ ଭାଷା, ଯେମିତି ଦକ୍ଷିଣାଞ୍ଚଳ ଓଡ଼ିଆ, ଉତ୍ତରାଞ୍ଚଳ ଓଡ଼ିଆ, ପଶ୍ଚିମାଞ୍ଚଳ ଓଡ଼ିଆ, ସେଇଭଳି ଭାବରେ ମାନକ ଓଡ଼ିଆଟା ମଧ୍ୟ ଗୋଟେ କଥିତ ଭାଷା, ସେ ଆଦୌ ଲିଖିତ ଭାଷା ନୁହେଁ। ତେଣୁ ଲିଖିତ ଭାଷା କିଏ? ଲିଖିତ ଭାଷାଟି ହେଉଛି କଥିତ ଭାଷା ଆଉ ଲିଖିତ ଭାଷା ଭିତରେ ଏହା ହେଉଛି ପାର୍ଥକ୍ୟ। କଥିତ ଭାଷାର ଗୋଟିଏ ତର୍କ ରୂପ ହେଉଛି ଲିଖିତ ଭାଷା ବା ସାହିତ୍ୟ। ତେଣୁ ଦେଶକେ ଯୋଉ ହଇକେ ପାଙ୍କ ଦେଶକେ ବାଙ୍କ, ସମାଜ ବା ସାମାଜିକ ଭାଷା ବିଜ୍ଞାନୀ ମାନଙ୍କ ମତରେ ପ୍ରତି 10 କିଲୋମିଟରରେ ଭାଷାର ପରିବର୍ତ୍ତନ ରୂପ ରହିଛି, ଆଉ ବ୍ୟକ୍ତି ବିଶେଷରେ ଭାଷାରେ ମଧ୍ୟ ପରିବର୍ତ୍ତନ ରହିଛି। ତେଣୁ ମାନକ ଭାଷା ଆଦୌ ଲିଖିତ ଭାଷା ନୁହେଁ, ଏଇଟା ଏକ କଥିତ ଭାଷା। ଧନ୍ୟବାଦ। ଧନ୍ୟବାଦ ସାର। ଆମର ଜଣେ ବିଦ୍ୟାର୍ଥୀ ଅଛନ୍ତି, ଜଣେ ବିଦ୍ୟାର୍ଥୀ ଅଛନ୍ତି ସ୍ୱାତି ସୁମନ, ସେ ଗୋଟେ ଦୀର୍ଘ ପ୍ରଶ୍ନ ପଚାରିଛନ୍ତି। ସ୍ୱାତି ସୁମନ ଅଛନ୍ତି କି? ଆପଣଙ୍କର ମାଇକ୍ କୁ ଅନମ୍ୟୁଟ୍ କରିକି ପଚାରନ୍ତୁ ଆପଣଙ୍କର ପ୍ରଶ୍ନ। ସ୍ୱାତି ସୁମନ, ତୁମେ ତୁମର ମାଇକ୍ କୁ ଅନମ୍ୟୁଟ୍ କରି ପଚାର। ସ୍ୱାତି ସୁମନ ସାର୍ ନମସ୍କାର। ସ୍ୱାତି ସୁମନ ମହାପାତ୍ର, ହ୍ୟାଲୋ, ପଚାର ପଚାର। ହ୍ୟାଲୋ, କୁହ କୁହ, ଶୁଣା ଯାଉଛି, କୁହ। ହଁ କୁହନ୍ତୁ। ହଁ ସାର୍ କୁହନ୍ତୁ ସାର୍, ଅର୍ଦ୍ଧମାଗଧୀ ଓ ସୌରସେନୀ ଭାଷାକୁ ଜୈନ ଧର୍ମାବଲମ୍ବୀ ପ୍ରାକୃତ ବୈକାରିଣୀଙ୍କ ମାନେ ଏହାକୁ ଆର୍ସି ପ୍ରାକୃତ ବା ଋଷିମାନଙ୍କର ଭାଷା ବୋଲି ଅଭିହିତ କରିଛନ୍ତି ସାର୍, ସେଇଟା କାହିଁକି ସେମାନେ କରିଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି। ଶୁଣ ଆଜ୍ଞା, ଯେତେବେଳେ ଭାରତୀୟ ଆର୍ଯ୍ୟ ଭାଷାର 3ଟା ସ୍ତର, ଗୋଟେ ହେଲା ବେଦ, ସେଠି ଲୌକିକ ସଂସ୍କୃତ ଆଉ ବୈଦିକ ସଂସ୍କୃତ ଗଲା ଗୋଟେ ସ୍ତର। ଦ୍ୱିତୀୟ ସ୍ତରରେ ଯେତେବେଳେ ପାଲି ଆସିଲା, ତାର ପ୍ରାକୃତ ଅପଭ୍ରଂଶ ହେଲା, ସେ ସମୟରେ ଗୌତମ ବୁଦ୍ଧ ତାଙ୍କର ନିଜର ରଚନା, ତାଙ୍କର ଅନୁଗାମୀ ମାନେ ସେ ପାଲି ଭାଷାରେ ଲେଖିବା ପାଇଁ ପ୍ରଚେଷ୍ଟା କଲେ ଆଉ ସେମାନେ ଲେଖିଲେ। ଯେତେବେଳେ ପାଲି ସ୍ୱୀକୃତ ହେଲା ବା ପାଲିକୁ ଗୋଟିଏ ରାଷ୍ଟ୍ରଭାଷାର ମର୍ଯ୍ୟାଦା ଦିଆଗଲା, ସାଧାରଣ ଲୋକ ଭାଷାରୁ ଯେତେବେଳେ ମର୍ଯ୍ୟାଦା ମିଳିଲା, ସେ ଋଷି ମାନେ ସେମାନେ ମଧ୍ୟ ସେଇ ଯୋଉ ଅପଭ୍ରଂଶ ଭାଷାରେ ସେମାନେ ଲେଖିବା ପାଇଁ ପ୍ରେରଣା ପାଇଲେ ଆଉ ସେମାନେ ମଧ୍ୟ ଲେଖିଲେ। କେବଳ ସେତିକି ନୁହେଁ, କେବଳ ତାପରେ ପରେ ତାପରେ ପରେ କର୍ପୂର ବନ୍ଧୁ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ, ଏହା ମଧ୍ୟ ପ୍ରାକୃତ ଭାଷାରେ ଲେଖାଗଲା। ଏଇଟା ଗୋଟେ ପରମ୍ପରା, ଏ ପରମ୍ପରା ଗୌତମ ବୁଦ୍ଧଙ୍କ ଠାରୁ ଆରମ୍ଭ ହୋଇ ତାଙ୍କର ପରବର୍ତ୍ତୀ କାଳରେ ବିକଶିତ ହେଉଛି, ଆଉ ଏହାର କାରଣ ହଉଛି ସାଧାରଣ ଲୋକମାନେ ସେ ଭାଷା ବୁଝିପାରିବେ। ଏହାର ବଡ କାରଣଟା ହଉଛି ସାଧାରଣ ଲୋକମାନେ ସେଟା ବୁଝିପାରିବେ। ସାର୍ ଆଉ ଜଣେ ପଚାରୁଛନ୍ତି ପାତୁଆ ବିଷୟରେ, ପାତୁଆ ପରିବାର କଣ? କଣ ପାତୁଆ ପରିବାର? ପାତୁଆ ପରିବାର କଣ? ମୋତେ କ୍ଲିୟର ହଉନି। ପାତୁଆ ପରିବାର କଣ ବୋଲି ଜଣେ ପଚାରୁଛନ୍ତି। ପାତୁଆ ପରିବାର କଣ? ସାର୍ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ମୋର, ପାପୁଆ ପରିବାର କଣ ସାର୍, ସେ ବିଷୟରେ ଟିକେ ଜାଣିବାର ଇଚ୍ଛା ଥିଲା। ସେଇଟା ଗୋଟେ ଭାଷା, ତାରି ନାଁରେ ଯେମିତି ଆମର ଆର୍ଯ୍ୟ ଗୋଷ୍ଠୀକୁ ନେଇକିରି ଗୋଟେ ଭାଷା ନାମକରଣ କରାଗଲା, ଦ୍ରାବିଡ଼ ଅଧିବାସୀ ମାନଙ୍କୁ ନେଇକିରି ଦ୍ରାବିଡ଼ ଭାଷା ପରିବାର କରାଗଲା, ତିବିତ ବର୍ମାନ ତିବତର ଲୋକମାନଙ୍କୁ ନେଇକିରି ତିବିଟ ବର୍ମାନ, ସେମିତି ସେ ଅଧିବାସୀ ମାନଙ୍କୁ ନେଇକିରି ତାଙ୍କର ଭାଷା ପରିବାର ନାମକରଣ କରାଗଲା। ଯେମିତି ଜର୍ମାନ ଦେଶର ଲୋକଙ୍କୁ ନେଇକି ଜର୍ମାନିକ, ଯେମିତି କେଲ୍ଟିକ, ଯେମିତି ଗୋଥିକ, ଯେମିତି ଲାଟିନ, ଏଇ ଯୋଉ ଭାଷାର ନାଁ ଗୁଡାକ ଯୋଉ ସବୁ ରହିଛି, ତାପରେ ଯେତେବେଳେ ତାଙ୍କ ପରିବାର ଭିତରେ ଅନ୍ତର୍ଭୁକ୍ତ କରାଯାଉଛି,
ତାହେଲେ ଆମେ କ'ଣ କଲେ ଆମ ରାଜ୍ୟ ଅଧିବାସୀ ମାନଙ୍କୁ ନେଇକିରି ପ୍ରଜାତି ମାନଙ୍କୁ ନେଇକି ଭାଷାର ନାମକରଣ କଲେ ଭାରତୀୟ ଆର୍ଯ୍ୟ ଭାଷା ପରିବାର, ସେମିତି ଦ୍ରାବିଡ ଅଧିବାସୀ ମାନଙ୍କୁ ନେଇକିରି ତାର ନାଁ କଲେ ଦ୍ରାବିଡ ଭାଷା ପରିବାର, ସେମିତି ଅଷ୍ଟ୍ର ଏସିଆଟିକ ବା ମୁଣ୍ଡା ବା ଅଧିବାସୀ ମାନଙ୍କୁ ନେଇକିରି ଭାଷାର ନାମକରଣ କଲେ ଭାଷା ପରିବାର, ସେଇଭଳି ଭାବରେ ସେ ପାପୁଆ ତାଙ୍କର ଭାଷା ତାଙ୍କର ଅଧିବାସୀ ମାନଙ୍କୁ ନେଇକିରି ତାର ନାମକରଣ ହେଲା ଭାଷା ପରିବାର। ତାପରେ ତମର ସେଟା ଧନ୍ୟବାଦ ସାର। ପାପୁଆ ପରିବାରଟା ହଉଛି ଗୋଟେ ନିୟୁଗିନିର ନିୟୁ କଥାବାର୍ତ୍ତା କରାଗଲା, ଯୋଉ ଅଧିବାସୀ ମାନେ କଲେ ତାକୁ ସେମାନେ କହିଲେ ପାପୁଆ ପରିବାର। ଏଇଟାକୁ ଯୋଡ଼ି ଦିଅ ନିୟୁଗିନିର ଯୋଉ ଛୋଟ ଦ୍ୱୀପପୁଞ୍ଜ ସେଠି ଯୋଉ ଅଧିବାସୀ ମାନେ ରହିଲେ ସେମାନେ ଯୋଉ ଭାଷା କହିଲେ ସେଟା ହଉଛି ପାପୁଆ ଭାଷା ପରିବାର। ପାପୁଆଟା ହଉଛି ମାନେ ତମର ନିୟୁଗିନି ଦ୍ୱୀପରେ ଯୋଉ ଅଧିବାସୀ ମାନେ ରହିଲେ, ଯେମିତି ଆମର ଆଣ୍ଡାମାନ ନିକୋବରରେ ଯୋଉ ଅଧିବାସୀ ମାନେ ଅଛନ୍ତି ଆଣ୍ଡାମାନ ଇଜ୍ ନିକୋବର ଇଜ୍ ସେଇଭଳି ଭାବରେ। ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଅଛି ସାର୍। ତାପରେ କଥିତ ଭାଷା ଓ ମାନକ ଭାଷା ସମର୍ଥ ବୋଧ ପାଇଁ କଥିତ ଭାଷା ଓ ମାନକ ଭାଷା ମାନେ କଥିତ, ଆରେ ଭାଇ ମୁଁ ଗୋଟେ କହିଲି ମାନକ ଭାଷା ହଉଛି ଗୋଟେ କଥିତ ଭାଷା, ତାକୁ ମାନକ ଭାଷାଟା ସେଇଟା ହଉଛି ଗୋଟେ କଥିତ ଭାଷା, କାହିଁକି ନା କଟକ ପୁରୀ ପର୍ଯ୍ୟନ୍ତ ଯୋଉ ଜଗତସିଂହପୁର ଏଇ ଅଞ୍ଚଳର ଲୋକମାନେ ଯୋଉ ଭାଷା କହନ୍ତି ସେଇ ଭାଷାକୁ ଯଦି ମାନକ ଭାବରେ ଧରୁଛେ ତାହେଲେ ସେଇଟା ହଉଛି ଗୋଟେ କଥିତ ଭାଷା, ଆଦୌ ଲିଖିତ ଭାଷା ନୁହେଁ। ତାକୁ ଲିଖିତ କଲାବେଳକୁ ଆମକୁ ବହୁତ କୃତ୍ରିମତାର ଆମେ ସବୁ ଅଂଶ ସେଥିରେ ଗ୍ରହଣ କରୁଛେ ବା ଆମେ ସବୁ ନାନା ପ୍ରକାର ଉପାୟ ଅବଲମ୍ବନ କରୁଛେ, ତେଣୁ ସେଇଟା କଥିତ ଭାଷା, କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ରଶ୍ନ ଅଛି ସାର୍, ଯେ ଭାଷାରେ ତୁଳନାତ୍ମକ ପଦ୍ଧତି କ'ଣ? ତୁଳନାତ୍ମକ ପଦ୍ଧତି ହଉଛି ଆଗରୁ ଯୋଉ ମତେ ପଚାରିଥିଲେ ଯେ ଭାରତୀୟ ଆର୍ଯ୍ୟ ଭାଷାର ଯୋଉ ପାଲି ପ୍ରାକୃତ କଥାକୁ ଯଦି ଆମେ ଉଦାହରଣ ନବା, କିନ୍ତୁ ପାଲି ପ୍ରାକୃତ ପରେ ଯେତେ ଅପଭ୍ରଂଶ ହେଲା, ଅପଭ୍ରଂଶରେ ମାଗଧୀ ସୌରସେନୀ ପୈଶାଚୀ ଏଇ ଯୋଉ ସବୁ ଅପଭ୍ରଂଶ ହେଲା, ଏ ଅପଭ୍ରଂଶରୁ ବିଭିନ୍ନ ଅଞ୍ଚଳର ଯୋଉ ଭାଷାକୁ ନେଇକିରି ଆମେ ଗୋଟିଏ ଗୋଟିଏ ଭାଷାରେ ନାମିତ କଲେ, ଓଡ଼ିଆ ଅହମିଆ ବଙ୍ଗଳା ଆଉ ମୈଥିଳୀ ଏ ଚାରିଟା ଯାକ ହଉଛନ୍ତି ଏହାର ଉତ୍ସ ଯଦି ହୁଏ ମାଗଧୀ, ତାହେଲେ ଏ ଚାରିଟା ଯାକ ଯଦି ହେଲେ ଭଉଣୀ, ଏ ଭଉଣୀଙ୍କ ଭିତରେ ପରସ୍ପର ଭିତରେ ଯୋଉ ସାମଞ୍ଜସ୍ୟ ଅଛି ତାକୁ ଯଦି ଅଧ୍ୟୟନ କରିବା, ଯୋଉ ତୁଳନାତ୍ମକ ଅଧ୍ୟୟନ କରିବା, ତାକୁ ଆମେ କହୁଛେ ତୁଳନାତ୍ମକ ଏହାରି ଭିତରେ, କାହିଁକି ନା ଏମାନେ ସବୁ ଭଗ୍ନୀ ଭାଷା, ଏ ଯୋଉ ଭଗ୍ନୀ ଭାଷା ଭିତରେ ଯୋଉ ସମ୍ପର୍କ ତାକୁ ଆମେ ଯୋଉ ଉପାୟରେ ଆମେ ଯୋଉ ଭାଷା ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରୁ ତାକୁ ତୁଳନାତ୍ମକ ଭାଷା ବିଜ୍ଞାନ କୁହାଯାଏ। ଏ କଥା ମଧ୍ୟ ଗୋଟିଏ ଭାଷା ପରିବାର ସହିତ ଆଉ ଗୋଟିଏ ଭାଷା ପରିବାର ସେଥିରେ ମଧ୍ୟ ଏଇ ପଦ୍ଧତି ଅନୁସାରେ ତୁଳନା ଆମେ କରିପାରିବା। ଧରାଯାଉ ମୁଁ କହିଲି ଆମେ ଯିବୁ ଆମେ ଯିବା, ଏଇ ଯୋଉ ସର୍ବନାମ ପଦ ଆମେ ଆଉ ଯିବୁ ଯୋଉ କ୍ରିୟା ପଦ ଯୋଉ ତା ଭିତରେ ଯୋଉ ଶ୍ରୋତାର ମାନେ ମୁଁ କହୁଛି ଆପଣ ଶୁଣୁଛନ୍ତି, ମୁଁ ବକ୍ତା ଆପଣ ଶ୍ରୋତା, ଆମେ ଯିବା କହିଲେ ଆପଣ ମୋ ସାଥିରେ ଅଛନ୍ତି, କିନ୍ତୁ ଆମେ ଯିବୁ କହିଲେ ଆପଣ ମୋ ସାଥିରେ ଆସିବେନି, ତେଣୁ ଆମେ ଖାଇବା କହିଲେ ଆପଣ ଖାଇବେ, ଆମେ ଖାଇବୁ କହିଲେ ଆପଣ ସେଥିରେ ଖାଇନାହାନ୍ତି, ତେଣୁ ଏଇ ଯୋଉ କଥାଟି ରହିଛି ଏକୁ ଯଦି ଆମେ ତୁଳନା କରିବା କାହା ସାଥିରେ, ଅହମିଆ ବଙ୍ଗଳା ମୈଥିଳୀ ଆଉ ଅହମିଆ ବଙ୍ଗଳା ଆଉ ମୈଥିଳୀ ସାଥିରେ, ତାହେଲେ ଏହା ଭିତରେ ସାମଞ୍ଜସ୍ୟ ଆସିବନି, ତାହେଲେ ଆମକୁ ଏଠି ପ୍ରଶ୍ନ ହବ ତାହେଲେ ଏଇଟା କୋଉଠୁ ଆସିଲା, ତାହେଲେ ଆମେ ଏହାକୁ ତୁଳନା କରିବା କାହା ସାଥିରେ ନା ଦ୍ରାବିଡ଼ ଭାଷା ସାଥିରେ, ତେଲୁଗୁ ତାମିଲ ମାଲାୟାଲାମ କନ୍ନଡ଼ ଯଦି ସେଇ ଭାଷାରେ ଏଇ ରୂପଟାକୁ ଦେଖିଲେ ତାହେଲେ ଆମେ କହିବା ଯେ ସେଇ ଭାଷାରେ ଯେହେତୁ ତାଙ୍କ ଭଗ୍ନୀ ଭାଷାରେ ଏଗୁଡ଼ାକ ସବୁ ଅଛି ତାହେଲେ ହୁଏତ ତାଙ୍କ ଭାଷାରୁ ଆମ ଭାଷାକୁ ଆସିଛି, ଏଇଟା ହେଉଛି ତୁଳନାତ୍ମକ ଅଧ୍ୟୟନ। ଧନ୍ୟବାଦ ସାର୍, ଧନ୍ୟବାଦ। ବୋଧେ ଆମ ପିଲାମାନେ ବିଦ୍ୟାର୍ଥୀମାନେ ଆପଣ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇଥିବେ।
ବର୍ତ୍ତମାନ ମୁଁ ଆମ ଗହଣରେ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦାସ ମ୍ୟାଡ଼ାମ, ତାଙ୍କୁ ଅନୁରୋଧ କରୁଛି ଆଜିର କ୍ଲାସ୍ ଉପରେ କିଛି କହିବେ ମ୍ୟାଡ଼ାମ। ଡକ୍ଟର ଜ୍ୟୋତ୍ସ୍ନା ଦାସ ଘନଶ୍ୟାମ ଶୁଭୁଛି? ହଁ ଶୁଣୁଛି ଘନଶ୍ୟାମ ମ୍ୟାଡ଼ାମ, ହଁ ଶୁଭୁଛି? ଶୁଣାଯାଉଛି ମ୍ୟାଡ଼ାମ, ଶୁଣାଯାଉଛି ଶୁଣାଯାଉଛି। ସାର୍ଙ୍କର ଆଜିର କ୍ଲାସ୍କୁ ରମେଶ ସାର୍ ମୁଁ ସ୍ୱାଗତ କରୁଛି। ସାର୍ ମୋଠୁ ବୟସରେ ସାନ, ତେଣୁ ମୁଁ ସାର୍ଙ୍କ ବିଷୟରେ ଶୁଣିଛି, କାରଣ ମୋର ଷ୍ଟୁଡେଣ୍ଟ ମାନେ ସୁମତି ମୁଁ ସବୁ ସାର୍ଙ୍କର ମୋର ଷ୍ଟୁଡେଣ୍ଟ। ମୁଁ ସାର୍ଙ୍କର ଆଜି ଭାଷା ସବୁତକ ବସି ଶୁଣିଛି, ଯଦିଓ ମୁଁ ଭାଷା ଷ୍ଟୁଡେଣ୍ଟ ନୁହେଁ କିନ୍ତୁ ଭାଷା ଉପରେ ମୋର ଆଗ୍ରହ ବହୁତ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଭାଷାର ଯୋଉ ପରିବର୍ତ୍ତନ ହେଉଛି ବର୍ତ୍ତମାନ ଜଗତରେ, ଏବଂ ଆମେ କହିପାରିବାନି ଭାଷା କେତେବେଳେ ବଦଳିଯିବ, ମାନେ ସେଇ ବଦଳିଯିବାଟାର ଧର୍ମ ନେଇକି ଆମେ ତାକୁ ବିଚାର କରିବା, ଏବଂ ତାହା ହେଉଛି ଆମର ଉତ୍ତରଦାୟିତ୍ୱ ଆମ ପିଲାମାନଙ୍କର। ଯୋଉମାନେ ବିଦ୍ୟାର୍ଥୀମାନେ ଆପଣଙ୍କୁ ଶୁଣୁଛନ୍ତି, ଆପଣ ସୁନ୍ଦର ଆଉ ପ୍ରାଞ୍ଜଳ ଭାଷାରେ ବୁଝେଇଛନ୍ତି, ଏବଂ ଯୋଉଟା ଆପଣ ପୁରା ତର୍କ ଦୃଷ୍ଟିରୁ ତତ୍ତ୍ୱ ଦୃଷ୍ଟିରୁ ଏବଂ ମାନେ ଗୋଟେ ସିଷ୍ଟମେଟିକ ୱେରେ ଯେମିତି ପିଲାମାନେ ଭାଷା ବୁଝନ୍ତି, ଆକୁ ଖାଲି ବ୍ଲାକବୋର୍ଡ ଟିକେ ଦରକାର, କାହିଁକିନା ଭାଷା ତ ବ୍ଲାକବୋର୍ଡ ନିହାତି ଦରକାର। ତେଣୁ ସବୁ ଏ ସତ୍ତ୍ୱେ ବି ପିଲାମାନଙ୍କୁ ଆପଣ ବୁଝେଇଛନ୍ତି ଏବଂ ସୁନ୍ଦର, ମୁଁ ଶେଷ ପର୍ଯ୍ୟନ୍ତ ଶୁଣିଛି ଆପଣଙ୍କର, ଆରମ୍ଭରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ମୁଁ ଶୁଣୁଛି, ତେଣୁ ମତେ ଭାଷା ଶୁଣିବାକୁ ଆଗ୍ରହ ଲାଗେ। ଏଇ କିଛି ଦିନ ହେଲା ମୁଁ ପୁରା ଡିଟେଲ ଶୁଣୁଛି, ଯାହା ହଉ ମତେ ଖୁସି ଲାଗୁଛି ଆପଣଙ୍କ କଥା ଗୁଡିକ ବହୁତ ପିଲାଙ୍କୁ ଭଲ ଲାଗିଥିବ ଏବଂ ପିଲାମାନେ ଆଧାରେ ଉପକୃତ ବି ହେଇଥିବେ, ଏବଂ ମୋ ତରଫରୁ ଆମର ସଂସ୍ଥା ତରଫରୁ ୟୁନିଭର୍ସିଟି ତରଫରୁ ପିଲାମାନଙ୍କ ତରଫରୁ ଆପଣଙ୍କୁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ହଉ ଘନଶ୍ୟାମ ସାର୍ଙ୍କୁ ଦିଅ ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ, ଧନ୍ୟବାଦ ଧନ୍ୟବାଦ। ହଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଆମର ଶିକ୍ଷିକା ପରାମର୍ଶଦାତା ଡକ୍ଟର ସୁନୀତି ମ୍ୟାଡମ, ସେ କିଛି କହିବେ। ପ୍ରକୃତରେ ବହୁତ ପ୍ରାଞ୍ଜଳ। ନମସ୍କାର, ନିହକୁ ମଜବୁତ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତି ସେମାନେ ମୂଳରୁ ଭାଷା ସମ୍ପର୍କରେ ତାଙ୍କର ସମସ୍ତ ଯୋଉ ତାଙ୍କ ସନ୍ଦେହ ଥିବ ବା ଭାଷା ସମ୍ପର୍କରେ ତାଙ୍କର ଯାହା ବି ଥିବ ଆପଣ ତାକୁ ମୋଚନ କରିବା ପାଇଁ ପ୍ରଥମରୁ ମାନେ ଅଳ୍ପ ସମୟ ଭିତରେ, କାହିଁକି ନା ଆମର ସମୟ ବହୁତ କମ ଥିଲା, ସେ କମ ସମୟ ଭିତରେ ବି ଆପଣ ଖୁବ ପ୍ରାଞ୍ଜଳ ଭାବରେ ଓ ଟିକିନିକି, ଯୋଉ ମୁଁ ପ୍ରାୟତଃ ମୁଁ ଦେଖିଛି ମାନେ ଅଧିକା ହିସାବରେ ମୁଁ ଦେଖିଛି ଭାଷା ପେପରକୁ ଛୁଆମାନେ ବହୁତ ଡରନ୍ତି, ବିଦ୍ୟାର୍ଥୀ ମାନେ ଭାଷା ପେପରକୁ ବହୁତ ଭୟ କରନ୍ତି, କିନ୍ତୁ ମୁଁ ଆଜି ମୁଁ ଏଇ ଶ୍ରେଣୀଗୃହରେ ମୁଁ ଅନୁଭବ କଲି ଯେ ବିଦ୍ୟାର୍ଥୀ ମାନେ ଏଇ ଭାଷା ଯୋଉ ପାଠ୍ୟକ୍ରମ ଆପଣଙ୍କ ମୁହଁରୁ ଆଉ ଆପଣଙ୍କର ଜ୍ଞାନକୁ ସେମାନେ ଖୁବ ଆଦରର ସହିତ ଗ୍ରହଣ କରିଛନ୍ତି, ଓ ମୁଁ ଭାବୁଛି ସେମାନେ ଏତଦ୍ୱାରା ବହୁତ ଲାଭ ମଧ୍ୟ ପାଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇକି ଆମ ବିଦ୍ୟାର୍ଥୀ ମାନଙ୍କୁ ଆପଣ ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ, ଆଉ କିଛି ସମୟ କହିବି ଟିକେ? ହଁ ସାର୍ କୁହନ୍ତୁ କୁହନ୍ତୁ ସାର୍ କୁହନ୍ତୁ। ଏଠି ମୁଁ ଆଉ ଗୋଟିଏ ଯୋଡ଼ିଏ କଥା କହିକିରି ପିଲାମାନଙ୍କୁ ମୁଁ ଭାବୁଛି ଆଉ 10 ମିନିଟ 15 ମିନିଟ ଅଛି, କିନ୍ତୁ ମୁଁ 5-7 ମିନିଟ କହିବି। ପିଲାମାନେ ଏଇ ଯୋଉ ଭାଷାର ପରିବାର କାହିଁକି, ଏଇଟା ହଉଛି ମୁଁ ଯୋଉ ତର୍କରୁ ଆରମ୍ଭ କରିଥିଲି ଏ ତର୍କର ପରିସମାପ୍ତି ମୁଁ କରିବି, ଆଉ 2-3 ମିନିଟ ବା 5 ମିନିଟ ନେବି, ଯେ କାହିଁକି ଆମେ ଏ ଭାଷାର ପରିକଳ୍ପନା କଲେ, ଆକୁ ପରିବାର କଲେ। ଏହାର ପରିବାର କରିବାର ବଡ଼ ବିଶେଷତ୍ଵ ହେଲା ଭାରତ ଭଳି, ଏଇଟା ଏଇଟା ଆରମ୍ଭ ହେଇଛି ଏ କଥା ଭାରତରୁ। ଆପଣମାନେ ଜାଣି ରଖନ୍ତୁ ଏ ଯୋଉ ଭାଷାକୁ ନେଇକିରି ପରିବାର କରିବା, ଏଇଟା ସିଦ୍ଧାନ୍ତଟା ହଉଛି ଭାରତବର୍ଷର। କାହିଁକି ଏହାର ଭାରତବର୍ଷର ଯୋଉଟା ଅନ୍ୟ ପୃଥିବୀର ଅନ୍ୟ କୌଣସି ଦେଶରେ ଏକଥା ହୁଏତ ନଥାଇ ପାରେ, ଏହାର ବଡ଼ କାରଣ ହଉଛି ଆମର ବେଦକୁ ଆଧାର କରି ଯୋଉ 3ଟା ଶକ୍ତିଶାଳୀ ପରମ୍ପରା ଆମର ତିଆରି ହେଲା। ଏଇଟା ବହୁତ କମ୍ ଲୋକ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି ବା କରୁଛନ୍ତି। ସେ 3ଟି ପରମ୍ପରା ହଉଛି, ଗୋଟିଏ ସାହିତ୍ୟ ତତ୍ତ୍ୱର ପରମ୍ପରା, ଗୋଟେ ହଉଛି ବ୍ୟାକରଣର ପରମ୍ପରା, ଆଉ ଗୋଟେ ହଉଛି ଟୀକା ରଚନାର ପରମ୍ପରା।
जो माने वेद को बुझी पारिले नाही वेदटा साधारण भाबरा में उच्चारण करथले सबुठारो गुरुत्वपूर्ण थिला उच्चारण स्फोट जोटा पाणिनि कहिछन् पाणिनि मध्ये निजे कहिछन्ति तांको पूर्व आउरी 64 जन व्याकरणकार थिले ओतो जणको दिजणकर नाम आमे पाउछु केवल यास्कंक नाम मिलुछे आउ मिलु नाही किंतु देखंतु से जो तीनोटी परंपरा गढ़ी उठिला गोटे हूँ व्याकरणिक परंपरा जोटा पाणिनि आरंभ पूर्व जी आरंभ कले अनुगामी मैंने आग को ने पाणिनि पतंजलि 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 महाभाष्य लिखिले आसिले पिंगल कातायनी ये जो परंपराटा को आने एपर्तंत्र चली परंपरार अच्छी सूत्र आउ गोटे परंपरा जोटा भरत नाट्यशास्त्र को भित्ति करी साहित्य तत्व परंपराटा है से साहित्य तत्व परंपरा भितर रहा छंद एपटे से जो व्याकरणिक परंपरा रे रहा छंद से लय से ताल से जहाँ आम इंग्रेजी कौन प्रज्वलि जोटे रहा ध्वनि वितरण आनि जो गुरुत्वपूर्ण सब निर्जा सब गुडा से सब रही आउ गोटे परंपराटा हूँ वेद को केमती अध्ययन करेंगे तार सब सरलीकरण वेद वेद पर रहा संहिता तापर ब्राह्मण तापर पुराण तापर काव्य ये गोटे परंपरा वेद उपनिषद ब्राह्मण संहिता तापर आसला तार भितर व्याकरण रहा तार काव्य नाटक आसिक पहुंची ये तीनोटी सिद्धांत पृथ्वीर अन्य कौन सी जगह एक धारा रे मिलिबो नहीं यार कारण कौन थिला ना आमर जो आच्य आउ अनाच्य जो आच्य अनाच्य जो शबर ये जो तीनोटी प्रजाति थिला से प्रजातिर जो विभागीकरण होता ये विभागीकरण से परस्पर भितरे सुसंपर्क थिला शुक्राचार्य पाखे संजीवनी थी बृहस्पति वशिष्ठ पाखे ज्ञान प्रचुर से पाखे ज्ञान भंडार था कि परस्पर भितर विद्या को लेकर से गोटे परंपरा तैयारी आई ज्ञान आ कौशल परंपरा से किभली भाव सिस्टमेटिक भाव अध्ययन हब आमर जो आगामी लोक आगामी पीढ़ी आम परंपरा को भल भाव अध्ययन करंपरा टी जिते कॉलोनियल पीरियड रे विशेषकर जिते ब्रिटिश ईस्ट इंडिया कंपनी ब्रिटिश ब्रिटिश आ अमेरिकन ये दिज भितर जो कल्चर को लेकर जो क्लास या परवर्त पर्यायर प्राच्य विद्या आज इंडोलोजी आश्चात्य विद्या याकु नहीं कि भारत रे ओरिएंटलिस्ट का एंग्लिसिस्ट जो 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 विवाद घटी तार भितर सूत्रपात हो कंपैरेटिव फिलोलॉजी जो तुलनात्मक यदि अनुवाद हो न था शकुंतला तुलना जना पड़ी न था जदि हालिबेरी स्कूल रे से माने संस्कृत आउ भारत पढ़ी न आसी था ब्रिटिशर्स मैंने विशेषकर जॉन बीम्स तो ओडिया शिखी हालिबेरी स्कूल रे लंडन रो जो प्रशासक मान से जो भाषा शिक्षा करने जदि शिखि न था गोटे देश को जय कर शासन करेणु ये भाषार गुरुत्व को से भाविकी से भाषार परिवार निर्माण कले भाषार परिवार निर्माण कले कौन हम ना जो विभिन्न ज्ञान कौशल रही ज्ञान कौशल को भल भाव आणिकी जो समिश्रण कर पृथ्वीटा को गोटे नुआ भाव में गढ़ जो परिकल्पना से भाषा परिवार आरंभ होती आम भाषा परिवार भाषा न पढ़ले आम साहित्य को अध्ययन करोसी प्रकार अध्ययन कर संस्कृति को अध्ययन कर विशेषत्व जानले आम जो व्यवहारगत आम जो सांस्कृतिक व्यवहार सेमको अति सहज सुगम हो गए रेल गला बेल तेलुगु लोक साथ जो भाव
তার ভাষার বৈশিষ্ট্যটা জাগলে পারিবারিক বৈশিষ্ট্যটা বা সংস্কৃতিটা জাগলে তাহলে আপনার উপরে সে খারাপ ভাবি না আপনার জানো কিন্তু আপনার তাকে সেমতি কহিপারে না আপনার সতর্ক হয়ে যে মু এইটা কহিলে তার সংস্কৃতির এইটা না এগুলো হব না তেমন এইসব কথা বহু গুরুত্বপূর্ণ কাম করে যে জ্যোৎস্না ম্যাডাম কহিলেন সাম্প্রতিক পরিপ্রেক্ষী ভাষার যে পরিবর্তন ভাষার যে মৃত্যু সংকটর আশঙ্কা নিশ্চিত ভাবে আমি এতে সতর্ক হওয়া পড়ব এই বিষয়ে আমি হি পড়লে আমার নিজ ভাষাকে সংরক্ষণ করে পার আমার ভাষাকে অধ্যয়ন করে পার আমার ভাষা ওড়িয়া ভাষা যে ত্রিবেণী সঙ্গমর সৃষ্টি হয়ে বিকশিত হচ্ছে সে আহুরি গোটে বোধিদ্রুম হয়ে পার ধন্যবাদ ধন্যবাদ স্যার খুব সুন্দর ভাবে আজির বিষয়টিকে আপনার উপস্থাপন কলে পিলামানকর সংশয় মধ্যে মোর মু যা অনুমান করছি তাঙ্কর কিছু সংশয় নথিব ভাষা উপরে এবং আপন যে সব কহিলে অতি নিখুণ ভাবে কহিলে অতি প্রাঞ্জল ভাবে কহিলে অতি সরল ভাবে কহিলে বিদ্যার্থী মানে অনেক গুড়ে ফিডব্যাক মধ্যে দেইছন্তি যে বহুত পছন্দ লাগুছি বহুত বড়িয়া লাগিলা ক্লাসটি বলি তাঙ্কর ফিডব্যাক আসুছি মু ওড়িশা রাজ্য মুক্ত বিশ্ববিদ্যালয় তরফরু আপনার কৃতজ্ঞতা জনাওছি এবং অনেক অনেক অভিনন্দন সহ স্বাগত করছি স্যার মু আশা করছি আপন আগামী দিন মানুষ মধ্য আমমানকু আমার বিদ্যার্থী মানুষ আপনার পরামর্শ রাখবে এবং আজির এই কার্যক্রমে আজির এই পাঠ্যক্রমে আপনার আউথরে ধন্যবাদ দিচ্ছি কৃতজ্ঞতা জনাওছি এবং আমার সঙ্গে লে আমার গণরে লে ডক্টর জ্যোৎস্না দাস ম্যাডাম তাঙ্কু মধ্যে ধন্যবাদ দেবি ডক্টর সুনীতি ম্যাডাম তাঙ্কু মধ্যে ধন্যবাদ দেবি এবং আমার ওএসইর সমস্ত বিদ্যার্থী মানুষ ধন্যবাদ দেওয়া সহ আমার যে টেকনিক্যাল টিম অনন্ত বাবু অমিত বাবু ধন্যবাদ দেবি এবং আজির পাঠ্যক্রমকে আজ আমি এটি সাঙ্গ করা সমস্ত ধন্যবাদ নমস্কার বিশেষ করে ক্ষীরজ বাবু দিলীপ বাবু মধ্যে ধন্যবাদ ধন্যবাদ স্যার ধন্যবাদ নমস্কার স্যার নমস্কার স্যার নমস্কার নমস্কার